ହାଏ ସମସ୍ତଙ୍କୁ ପିଲାମାନେ ଭେରି ଭେରି ଗୁଡ଼୍ ଇଭିନିଂରେ ଭେରି ଗୁଡ଼୍ ଇଭିନିଂ ଆଉ ପ୍ରଣାମ ମୋତେ ପ୍ରଣାମ। ମୋର ଅଡ଼ିଓ ତା ସହିତ ଭିଡ଼ିଓ ଆପଣଙ୍କୁ ପୁରା କ୍ଲିଅରଲି ଆସୁଛି ନା ଆସୁନି ଖାଲି ଥରେ ଖାଲି କହିଦିଅ ସମସ୍ତଙ୍କୁ। ମୋର ଅଡ଼ିଓ ତା ସହିତ ପିଲାମାନେ ଭିଡ଼ିଓ ଆପଣଙ୍କୁ ପୁରା କ୍ଲିଅରଲି ଆସୁଛି ନା ଆସୁଛି ନାହିଁ ଆସୁଛି ତ। ବହୁତ ହି ବଢ଼ିଆ ବହୁତ ହି ବଢ଼ିଆ। ସମସ୍ତଙ୍କୁ ହିଁ ଭେରି ଭେରି ଗୁଡ଼୍ ଇଭିନିଂ ଭେରି ଗୁଡ଼୍ ଇଭିନିଂ ଆଉ ପ୍ରଣାମ ପ୍ରଣାମ। ଆଶା କରିବି ସମସ୍ତେ ବହୁତ ହି ଭଲରେ ଥିବ ଏବଂ ଆପଣଙ୍କର ପରିବାରରେ ବି ପ୍ରାୟତଃ ସମସ୍ତେ ବହୁତ ହି ଭଲରେ ଥିବେ। ସମସ୍ତେ ଭଲ ଅଛ ପିଲାମାନେ, ତାହେଲେ ଗୋଟେ ଗୋଟେ ଲାଇକ୍ ଆଉ ଗୋଟେ ଗୋଟେ ସେୟାର ବି ହେଇଯାଉ, ଯେଉଁଦ୍ୱାରା କି ଆପଣଙ୍କର ଓଡ଼ିଶା ସାରା ସବୁ ସାଙ୍ଗମାନେ ଆପଣଙ୍କର ଜଏନ୍ ହେଇପାରିବେ। ସାଙ୍ଗେ ସାଙ୍ଗ କରିଦିଅ ସମସ୍ତଙ୍କୁ। ଆଇ ହୋପ୍ ଆଜି ପିଲାମାନେ ଆମେ ମର୍ଣ୍ଣିଂରେ 5 ଘଣ୍ଟାର ଆମେ କ୍ଲାସ୍ କରିଛେ, ଯେଉଁଥିରେ ଆମେ NCERT ପିଲାମାନେ ଆପଣଙ୍କର ଜିଓଗ୍ରାଫି ପୁରାପୁରି ଆମେ ଫୁଲି ରିଭାଇଜ୍ ଆଉ ଥରେ ଆଜି ଆପଣଙ୍କର ସରିଗଲା ଆପଣଙ୍କର ମନେଥିବ ରାଇଟ୍। ଏବଂ ତା ସହିତ ଆମେ NCERT ସାଇନ୍ସ ଆପଣଙ୍କର କ୍ଲାସ୍ 7କୁ ମଧ୍ୟ ପୁରାପୁରି ସାରିଦେଲେ, କାଲି ଆମେ କ୍ଲାସ୍ 7 NCERT ସାଇନ୍ସକୁ ଆମେ ଷ୍ଟାର୍ଟ କରିବା। ଠିକ୍ ଅଛି ରେ, ଠିକ୍ ଅଛି, ବହୁତ ହି ବଢ଼ିଆ। ଯଦି ଆପଣ କୌଣସି ବି କ୍ଲାସ୍କୁ ମିସ୍ କରିଛନ୍ତି ନା, ସିମ୍ପଲି ପ୍ଲେ ଷ୍ଟୋର୍କୁ ଯିବେ ଆଉ ଲକ୍ଷ୍ମୀଧର ସାର୍ ଅଫିସିଆଲ୍ ଏଇ ଆପ୍ଲିକେସନ୍କୁ ଆପଣ ଇନଷ୍ଟଲ୍ କରିବେ, ଯେଉଁଦ୍ୱାରା କି ପ୍ରତ୍ୟେକଟି କ୍ଲାସ୍ ଆପଣ କରିପାରିବେ। କେଉଁଠି? ପ୍ଲେ ଷ୍ଟୋର୍କୁ ଯାଇକି ଆପଣ ଲକ୍ଷ୍ମୀଧର ସାର୍ ଅଫିସିଆଲ୍ ଆପ୍ଲିକେସନ୍କୁ ଆପଣ ଇନଷ୍ଟଲ୍ କରିବେ ଏକ୍ଜାକ୍ଟଲି 9:00 ବେଳେ, ଯଦି କାଲି ଟିକେ ସକାଳୁ ଜଲ୍ଦି କରିବା ଟ୍ରାଏ କରୁଛି। ଠିକ୍ ଅଛି, ଆଉ ଯଦି ଆପଣ ଏଇ ଭିତରୁ କୌଣସି ବି ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି ନା, OTET CTET ଓ SSTET ପାଇଁ ଅଲରେଡ଼ି ଆମର କ୍ଲାସ୍ ନା ସିଲାବସ୍ ୱାଇଜ୍ ଆପଣଙ୍କର ପ୍ରାୟ 3 ଥର ପୁରା ଫୁଲ୍ କଭରେଜ୍ ଆପଣଙ୍କର ହେଇଗଲାଣି। ସେମିତି ହାଇସ୍କୁଲ ଟିଚର୍ ଆର୍ଟ୍ସ ଆଉ ଜୁନିୟର୍ ଟିଚର୍ ପାଇଁ ମଧ୍ୟ ଆପଣଙ୍କର, ଏବଂ BED 2023 ଆର୍ଟ୍ସ ଆଉ ସାଇନ୍ସ ପିଲାଙ୍କର ସିଲାବସ୍, ତା ସହିତ OSSC ଓ SSSC ପାଇଁ ମଧ୍ୟ ପୁରା ଗୋଟିଏ ବର୍ଷ ପାଇଁ କେବଳ ଆପଣଙ୍କୁ ପଡ଼ିବ 399 ଆପଣଙ୍କୁ ପଡ଼ିବ। ପୁରା ଗୋଟିଏ ବର୍ଷ ପାଇଁ ପ୍ରତ୍ୟେକ ଦିନ 6ରୁ 7 ଘଣ୍ଟା ଆପଣ କ୍ଲାସ୍ କରିପାରିବେ। ଠିକ୍ ଅଛି, ତା ସହିତ ମକ୍ ଟେଷ୍ଟ ସବୁ ନୋଟ୍ ସବୁ କିଛି। ଠିକ୍ ଅଛି ରେ, ସମସ୍ତେ ଆସିଗଲ, ସମସ୍ତେ ଭଲ ଅଛ ପିଲାମାନେ? ତୁମେ ଲାଇକ୍ ଆଉ ସେୟାର୍ କରୁନ, ଯେଉଁଟା ପିଲାମାନେ ଭଲ ଲାଗୁନି ଲାଇକ୍ ଆଉ ସେୟାର୍ କରି ଚାଲିବ ନା। ଚାଲ ତାହେଲେ କାଳ ବିଳମ୍ବ ନ କରିକି ତାହେଲେ ଆଜିର ଏହି ଶୁଭ ସନ୍ଧ୍ୟାକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଏବଂ ଆଜିର ଏହି କ୍ଲାସ୍କୁ ପୁରା ବବାଲ୍ କରିବା। ଠିକ୍ ଅଛି, ଠିକ୍ ଅଛି। ଆଇ ଥିଙ୍କ ଆପଣଙ୍କୁ ପୁରା ଭିଜିବୁଲ୍ ହେଉଛି ରେ, କ୍ୱେଶ୍ଚିନ୍ ଆପଣଙ୍କୁ ପୁରା ସୁନ୍ଦର ଭାବରେ ଭିଜିବୁଲ୍ ହେଉଥିବ। ମୋବାଇଲ୍ରୁ ଆପଣଙ୍କର ପିଲାମାନେ ଷ୍ଟ୍ରିମିଂ ହେଉଛି, ତ ମୋବାଇଲ୍ରୁ ମାନେ ପୁରା ଖାଲି କୁଣ୍ଡୁ କୁଣ୍ଡୁ ଭିଜିବୁଲ୍ ହେଉଥିବ। ହେଉଛି, ଆସ, ରିପିଟେସନ୍ ଷ୍ଟ୍ରେଙ୍ଗଦେନ୍ ଦ କନେକ୍ସନ୍ ବିଟୱିନ୍ ଷ୍ଟିମୁଲସ୍ ଆଣ୍ଡ ରେସ୍ପନ୍, ହ୍ୱାଟ୍ ଲ ଅଫ୍ ଲର୍ଣ୍ଣିଂ ଇଜ୍ ଇଟ୍ ବେଷ୍ଟ ଅପନ୍। ଗୋଟେ ଜିନିଷକୁ ପିଲାମାନେ ଆପଣ ଯେତେ ଅଧିକ ଥର ରିପିଟ୍ କରିବେ ନା, ବାରମ୍ବାର ବାରମ୍ବାର କରିବେ, ସେଇଟା ପିଲାମାନେ ଆପଣଙ୍କର ଅଧିକ ଶକ୍ତିଶାଳୀ ହେବ। ତ ଗୋଟେ ଜିନିଷଟାକୁ ଆପଣ ବାରମ୍ବାର ବାରମ୍ବାର କରୁଛନ୍ତି, ଯଦି ପିଲାମାନେ ଗୋଟେ ଜିନିଷଟାକୁ ବାରମ୍ବାର ବାରମ୍ବାର କରୁଛନ୍ତି, ତାମାନେ ଆପଣଙ୍କର କ'ଣ କରୁଛନ୍ତି, ଆପଣ ପ୍ରାକ୍ଟିସ୍ କରୁଛନ୍ତି। ତାକୁ ଆପଣଙ୍କର କ'ଣ ବୋଲି କୁହାଯିବ ରେ, ଲ ଅଫ୍ ପ୍ରାକ୍ଟିସ୍ ବୋଲି କୁହାଯିବ। ଆଚ୍ଛା ପିଲାମାନେ କହିଲ, ଲ ଅଫ୍ ରେଡ଼ିନେସ୍, ଲ ଅଫ୍ ପ୍ରାକ୍ଟିସ୍ ଆଉ ଲ ଅଫ୍ ଇଫେକ୍ଟିଭନେସ୍, ଏଇ 3ଟା ଜିନିଷ ଆପଣଙ୍କର କିଏ କହିଥିଲେ କହିଲ? ଏଇ 3ଟା ଜିନିଷ ଆପଣଙ୍କର କିଏ କହିଥିଲେ? ଥର୍ନ ଡାଇକ୍ ଆପଣଙ୍କର କହିଥିଲେ। କିଏ ରେ? ଥର୍ନ ଡାଇକ୍ ଆପଣଙ୍କର କହିଥିଲେ। ଭାଇଗଟ୍ସ କି କିଏ କହୁଛି ପିଲାମାନେ ଶୁଣ୍ରୁ ଶୁଣ୍ରୁ? ଆଉ ମନେ ଅଛି ଆପଣଙ୍କର ଏଇ ଲ ଅଫ୍ ପ୍ରାକ୍ଟିସ୍ ଅଣ୍ଡରରେ 2ଟା ଜିନିଷ ଆପଣଙ୍କର ରହିଛି, ଗୋଟେ ହେଉଛି ଲ ଅଫ୍ ୟୁଜ୍ ଆଉ ଗୋଟେ ଆପଣଙ୍କର ଲ ଅଫ୍ ଡିସ୍ୟୁଜ୍, ମନେ ଅଛି ନା? ଆସ ଆକୁ ଆପଣଙ୍କ ପାଇଁ ଯିବା, ଦେଖିବା କ'ଣ ପଚାରିଛି। ଲାଇକ୍ ଆଉ ସେୟାର୍ ପିଲାମାନେ ହେଇଯାଉ, ଯେଉଁଦ୍ୱାରା କି ଆପଣଙ୍କର ଓଡ଼ିଶା ସାରା ସବୁ ପିଲାମାନେ ଆପଣଙ୍କର ଜଏନ୍ ହେଇପାରିବେ। ଲାଇକ୍ ଆଉ ସେୟାର୍ ହେଇଯାଉ। ହୁ ଇଜ୍ ମୋର୍ ଆକ୍ଟିଭ୍ ଇନ୍ କ୍ରିଟିକାଲ୍ ପେଡ଼ାଗୋଜି? ଆଚ୍ଛା ପିଲାମାନେ କହିଲରେ, ପାଠ ପଢ଼େଇବା ଯେତେବେଳେ ପିଲାଙ୍କୁ ଆମେ, ସବୁଠାରୁ ଅଧିକ ଆପଣଙ୍କର ଗୁରୁତ୍ୱ କାହାଙ୍କୁ ଆପଣଙ୍କର ଦେବା? କହିଲ ଦେଖି, ଅଭିୟସ୍ଲି ଆମେ କାହାଙ୍କ ପାଇଁ ପାଠ ପଢ଼ାଉଛେ? କହିଲ, ପିଲାମାନଙ୍କ ପାଇଁ। ତେଣୁ କରିକି ଆମେ ଲର୍ଣ୍ଣର୍ ମାନଙ୍କୁ ସବୁଠାରୁ ଆମେ ଅଧିକ ଗୁରୁତ୍ୱ ଦେବା। କାହାଙ୍କୁ ରେ? ଲର୍ଣ୍ଣର୍ ମାନଙ୍କୁ। ଓ ପୁରା ବ୍ୟୁଟିଫୁଲ୍ ପିଲାମାନେ, ପୁରା ପୁରା ବ୍ୟୁଟିଫୁଲ୍। ହୁ ଇଜ୍ ଏ କ୍ରିଟିକାଲ୍ ପେଡ଼ାଗୋଜିକ୍ ଏଜୁକେଟର୍? ଏ ଭିତରୁ ପିଲାମାନେ କିଏ ଜଣେ କ୍ରିଟିକାଲ୍ ପେଡ଼ାଗୋଜିକ୍ ଏଜୁକେଟର୍ ବୋଲି ଆପଣଙ୍କୁ ପଚାରିଛି? ଏଇ ଭିତରୁ କିଏ ଜଣେ କ୍ରିଟିକାଲ୍ ପେଡ଼ାଗୋଜିକ୍ ଏଜୁକେଟର୍? ଆରାମସେ ପିଲାମାନେ କୁହ, ଏଇ ଭିତରୁ କିଏ ରେ ଆପଣଙ୍କର?
ଇରା ପିଲାମାନେ, ଇରା ମହାନ୍ତି ନାହିଁ, ଇରା ସର, ଏଇ ଇରା ସର ହେଉଛନ୍ତି ପିଲାମାନେ କ୍ରିଟିକାଲ ପେଡାଗୋଜିକ୍ ଏଜୁକେଟର। ଆପଣ ଏହାକୁ ଟିକେ ଲେଖି ଦିଅନ୍ତୁ, ଲେଖିଦେଲେ ପୁଣି ଆପଣଙ୍କର ମନେ ରହିଯିବ। ଠିକ୍ ଅଛି, କହିଛି ୟୁଜ୍ ଅଫ୍ TLM। ଆଚ୍ଛା ପିଲାମାନେ, TLM କହିଲେ କ'ଣ କିରେ? ଟିଚିଂ ଲର୍ଣ୍ଣିଂ ମେଟେରିଆଲ। ଠିକ୍ ଅଛି, ଟିଚିଂ ଲର୍ଣ୍ଣିଂ ମେଟେରିଆଲ, ରାଇଟ୍। ଟିଚିଂ ଲର୍ଣ୍ଣିଂ ମେଟେରିଆଲ କହିଲେ କ'ଣ? ଆମେ ପାଠ ପଢ଼ିଲା ସମୟରେ ଯେଉଁ ସବୁ ଜିନିଷ ଗୁଡ଼ାକୁ ବ୍ୟବହାର କରିକି ପିଲାମାନେ ପଢ଼େଇଥାଉ ନା, ତାକୁ ଆମର TLM ବୋଲି କୁହାଯାଏ। ତ ପଚାରିଛି ଏଇଠି ଯେ TLM ସମ୍ପର୍କରେ ଆପଣଙ୍କର କେଉଁଟା ସମ୍ପୃକ୍ତ ନୁହେଁ, ମାନେ ନେଗେଟିଭ ଥିବ ନା? ଦେଖ, ଟୁ ମେକ୍ ଟିଚିଂ ଲର୍ଣ୍ଣିଂ ପ୍ଲେଜରେବୁଲ, TLM ବ୍ୟବହାର କଲେ ପାଠପଢ଼ା ଟିକେ ଏନ୍ଜୟେବୁଲ ହୁଏ। ଠିକ୍ ଅଛି, ଏଥିରେ ପିଲାମାନେ ଆପଣଙ୍କର କୋର୍ସ ବି ଟାଇମ୍ରେ ଆପଣଙ୍କର କଭରେଜ୍ ହୁଏ, କିନ୍ତୁ ଏଇଟା ଏତେ ମୂଳ ଉଦ୍ଦେଶ୍ୟ ନୁହେଁ, ମାନେ କୋର୍ସକୁ ପିଲାମାନେ କଭରେଜ୍ କରିବା ପାଇଁ ନୁହେଁ। ଠିକ୍ ଅଛି, ଏହାଦ୍ୱାରା ପିଲାଙ୍କର ପାଠପଢ଼ାରେ ମୋଟିଭେସନ୍ ହୁଏ, ଏଥିରେ ଜିନିଷ ଗୁଡ଼ାକୁ ସେମାନେ କଂକ୍ରିଟ୍ ମାନେ ଛୁଇଁକି ଆପଣଙ୍କର ଅନୁଭବ କରିପାରନ୍ତି। ଠିକ୍ ଅଛି ରେ, ତାହେଲେ ଆପଣଙ୍କର ଅପ୍ସନ୍ ନମ୍ବର ବିଟା ପିଲାମାନେ ଏତେ ଆପଣଙ୍କର ହେଲ୍ପଫୁଲ୍ ଆପଣଙ୍କର ନୁହେଁ। ଠିକ୍ ଅଛି, ଭେରି ଗୁଡ୍, ଆକୁ ଆପଣଙ୍କ ପାଇଁ ଯିବା। ଦେଖିବା କ'ଣ ପଚାରିଛି। ଓ ପୁରା ପିଲାମାନେ ବ୍ୟୁଟିଫୁଲ, ଭେରି ଗୁଡ୍। ଆମର TLM ପିଲାମାନେ କେତେ ପ୍ରକାରେ? ଚାରି ପ୍ରକାର ମନେ ଅଛି ଆପଣଙ୍କର, ଅଡ଼ିଓ ଏଡ୍, ଭିଡ଼ିଓ ଏଡ୍, ଅଡ଼ିଓ ଭିଡ଼ିଓ ଏଡ୍, ଆଉ ତା ସହିତ ପିଲାମାନେ ସାଇକୋମୋଟିଭ୍ ଏଡ୍ ମଧ୍ୟ। କ୍ୱେଶ୍ଚେନ୍ ଦେଖୁ ଦେଖୁ ପିଲାମାନେ କରିହେଉଛି, ତାହେଲେ ଖାଲି ଟିକେ ସମସ୍ତଙ୍କୁ ଏଇ ବଟନ୍ଟାକୁ ବି ପିଲାମାନେ ସେୟାର ବି କରିଦିଅନ୍ତୁ, ଯେଉଁଦ୍ୱାରା କି ଓଡ଼ିଶା ସାରା ସବୁ ପିଲାମାନେ ଆପଣଙ୍କର ଜଏନ୍ ହେବେ। ଆଉ କ୍ୱେଶ୍ଚେନ୍ ଦେଖୁ ଦେଖୁ ପିଲାମାନେ ଖାଲି ସାଇଁ ସାଇଁ ଉତ୍ତର କରିବେ। ଆକୁ ଆପଣଙ୍କ ପାଇଁ ଯିବା। ପେଡାଗୋଜି ଇଜ୍ ଦ ସାଇନ୍ସ ଅଫ୍ ଡେସ୍। ପେଡାଗୋଜି କହିଲେ ପିଲାମାନେ କ'ଣ କରେ କହିଲ ଦେଖି। ୟେସ୍ ପିଲାମାନେ, ପେଡାଗୋଜି ଇଜ୍ ଦ ସାଇନ୍ସ ଅଫ୍ ଡେସ୍, ପେଡାଗୋଜି ଇଜ୍ ଦ ସାଇନ୍ସ ଅଫ୍ ଟିଚିଂ। ଟିଚିଂ ମନେ ପଡ଼ୁଛି, ହାଉ ଟୁ ଟିଚ୍। ଆପଣ ପେଡାଗୋଜି କାହିଁକି ପଢ଼ୁଛନ୍ତି? ହାଉ ଟୁ ଟିଚ୍, ଆପଣଙ୍କ ପାଖରେ ପିଲାମାନେ କଣ୍ଟେଣ୍ଟ ନଲେଜ୍ ରହିଛି, ବଟ୍ ସେଇଟା ଆପଣ ପିଲାଙ୍କୁ କେମିତି ପଢ଼େଇବେ ତାକୁ ହିଁ ଆପଣଙ୍କର କୁହାଯାଏ ପେଡାଗୋଜି। ଓ ପିଲାମାନେ, ଇନ୍ଷ୍ଟ୍ରୁମେଣ୍ଟାଲ କଣ୍ଡିସନିଂ କହିଲେ କ'ଣ କିରେ? ଅପାରେଣ୍ଟ କଣ୍ଡିସନିଂକୁ ଆମେ ଆଉ କ'ଣ ବୋଲି କହିଥାଉ ନା, ଇନ୍ଷ୍ଟ୍ରୁମେଣ୍ଟାଲ କଣ୍ଡିସନିଂ ବୋଲି କହିଥାଉ। ତ ପଚାରିଛି ଇନ୍ଷ୍ଟ୍ରୁମେଣ୍ଟାଲ କଣ୍ଡିସନିଂର ଜନକ କିଏ ବୋଲି ପଚାରିଛି, କରିପାରିବ? ୟେସ୍ ପିଲାମାନେ, ବିଏଫ୍ ସ୍କିନର। କିଏ ପିଲାମାନେ? ବିଏଫ୍ ସ୍କିନର। ଯଦି ଆପଣଙ୍କୁ ପିଲାମାନେ ପଚାରିଦେଲା ଯେ ଅପାରେଣ୍ଟ କଣ୍ଡିସନିଂର କିଏ, ସେଇ ବିଏଫ୍ ସ୍କିନର ତୁମର। ଏବଂ କ୍ଲାସିକାଲ କଣ୍ଡିସନିଂ ପିଲାମାନେ କିଏ ରେ ଆପଣଙ୍କର? ପାବ୍ଲୋଭ। ମରାଲ ଡେଭଲପମେଣ୍ଟରେ ପିଲାମାନେ କଲବର। ଆଉ ସାଇକୋ ସୋସିଆଲ ପିଲାମାନେ ବା ସାଇକୋ ଆନାଲିଟିକାଲ ଆପଣ କରିଥାନ୍ତେ, ଏରିକ୍ସନ ଆପଣ କରିଥାନ୍ତେ, ନାଇକିରେ? ଓ ପୁରା ପିଲାମାନେ ପୁରା ବ୍ୟୁଟିଫୁଲ। ଆସ ଆକୁ ଆପଣଙ୍କ ପାଇଁ ଯିବା। ଠିକ୍ ଅଛି, 6 ଘଣ୍ଟାର ସାଇନ୍ସ। ବାବୁ ସାଇନ୍ସ ହେଇଛି ମାନେ ସାଇନ୍ସ NCERT ଫୋଲ୍ଡରରେ ତୁମେ ଦେଖିବ, ସାଇନ୍ସ NCERT ଫୋଲ୍ଡରରେ ସବୁକିଛି ପୁରା ସିଷ୍ଟମେଟିକାଲି ଅର୍ଡ଼ରରେ ଆପଣଙ୍କର ଅପଲୋଡ଼ ହେଇଛି, କିଛି ବି ଆପଣଙ୍କୁ ମାନେ ପରିଶ୍ରମ କରିବାର ହିଁ ନାହିଁ। ଠିକ୍ ଅଛି, ଆଚ୍ଛା ପିଲାମାନେ କହିଲରେ, ଆମର ହାଇରାର୍କି ଅଫ୍ ନିଡ୍ସ ରହିଛି ନା, ମଣିଷର ଆବଶ୍ୟକତା ରହିଛି, ସବୁଠୁ ଉପରେ ପିଲାମାନେ କେଉଁଟା ଥାଏ? ଏଇଟା ବାରମ୍ବାର ପଚାରିବ ନା, ସବୁଠୁ ଉପରେ ଆପଣଙ୍କର କେଉଁଟା ଥାଏ, ସବୁଠୁ ଉପରେ କହିଲ ଦେଖି। ୟେସ୍ ପିଲାମାନେ କହିଲ ଦେଖିରେ, ସେଲ୍ଫ ଏକ୍ଚୁଆଲାଇଜେସନ୍। କେଉଁଟା କିରେ ଆପଣଙ୍କର? ସେଲ୍ଫ ଏକ୍ଚୁଆଲାଇଜେସନ୍। ଆଚ୍ଛା ପିଲାମାନେ କହିଲରେ, ହାଇରାର୍କି ଅଫ୍ ନିଡ୍ସ ଆପଣଙ୍କର କିଏ ଦେଇଥିଲେ କହିଲ? ହାଇରାର୍କି ଅଫ୍ ନିଡ୍ସ, ମଣିଷର ଆପଣଙ୍କର ଆବଶ୍ୟକତା ପିଲାମାନେ ଯିଏ ରହି ଦେଇଥିଲେ, ମାସ୍ଲୋ। ମନେ ଅଛି ନା ପିଲାମାନେ? ଭୁଲି ଯାଉଛୁ ତୁମେ, ତୁମେ ଟିକେ ଟିକେ ଭୁଲି ଯାଉ ରେ। ଠିକ୍ ଅଛି, ଭେରି ଗୁଡ୍, ବହୁତ ବଢ଼ିଆ। ଆଉ ସବୁଠାରୁ ତଳପଟେ ପିଲାମାନେ କ'ଣ ଅଛି କହିଲ? ସବୁଠୁ ତଳପଟେ ଆପଣଙ୍କର ଖାଦ୍ୟ, ବସ୍ତ୍ର ଆଉ ବାସଗୃହ, ବା ପିଲାମାନେ ଆପଣ କହିପାରନ୍ତି ଫିଜିଓଲୋଜିକାଲ ନିଡ୍ସ। ତାପରେ ମଣିଷକୁ କ'ଣ ଦରକାର କହିଲ? ମଣିଷକୁ ପିଲାମାନେ ସେଫ୍ଟି ଦରକାର। ତାପରେ ମଣିଷକୁ କ'ଣ ଦରକାର? ଲଭ୍ ଆଉ ବିଲଙ୍ଗିଂ ଆପଣଙ୍କର ଦରକାର। ତାପରେ ଟିକେ ସେ ବୁଝାବୁଝି ହେଇଯାଏ ସେଲ୍ଫ ଏଷ୍ଟିମ୍। ଆଉ ସବୁଠାରୁ ଉପରେ ଆପଣଙ୍କର ପିଲାମାନେ ସେଲ୍ଫ ଏକ୍ଚୁଆଲାଇଜେସନ୍। କ'ଣ ପିଲାମାନେ? ସେଲ୍ଫ ଏକ୍ଚୁଆଲାଇଜେସନ୍। ଭଲ ଲାଗୁଛି ପିଲାମାନେ? ସାଙ୍ଗେ ସାଙ୍ଗେ ସାଇଁ ସାଇଁ ପିଲାମାନେ କରିଦେବ ନା? ଆଚ୍ଛା କହିଲରେ, କାର୍ଲ ରୋଜର୍ସ, ଯେଉଁଠି ବି ପିଲାମାନେ ହ୍ୟୁମାନିଷ୍ଟିକ୍ ଏପ୍ରୋଚ୍ ୱାର୍ଡ଼ଟା ଥିବ, ଆମେ ଆଖି ବୁଝିକି କ'ଣ କରିବା କହିଲ? କାର୍ଲ ରୋଜର୍ କରିବା। ତ ସେ କହୁଥିଲେ ଯେତେବେଳେ ବି ପିଲାଙ୍କୁ ଆପଣଙ୍କର ପଢ଼େଇବ, କେମିତିକା ୱେରେ ପଢ଼େଇବ କୁହ? ଆଇଦର ପଢ଼େଇବ ପିଲାମାନେ ଶିକ୍ଷାର୍ଥୀ କୈନ୍ଦ୍ରିକ, ନହେଲେ ପିଲାମାନେ ଶିକ୍ଷଣ କୈନ୍ଦ୍ରିକ। ତାହେଲେ ଏଇଠି ଆପଣଙ୍କର କ'ଣ ଅଛି କୁହ? ଏଇଠି ଆପଣଙ୍କର ଶିକ୍ଷଣ କୈନ୍ଦ୍ରିକ ଅଛି। ଓ ପୁରା ବ୍ୟୁଟିଫୁଲ ପିଲାମାନେ। ଗ୍ରୁପ୍ ଲର୍ଣ୍ଣିଂର ଜନକ କିଏ କହିଲରେ? ଗ୍ରୁପ୍ ଲର୍ଣ୍ଣିଂର ଜନକ କିଏ? ସେଇ ପିଲାମାନେ ଆପଣଙ୍କର କାର୍ଲ ରୋଜର୍। ଯେଉଁ ଜାଗାରେ ବି ପିଲାମାନେ ଆପଣଙ୍କର ରହିଥିବ,
କ'ଣ ରହିଥିବ କେରେ କହିଲ, ହ୍ୟୁମାନିଷ୍ଟିକ୍ ଆପ୍ରୋଚ୍ କଥା କହିଥିବ, ଆଖି ବୁଜିକି ତୁମେ କ'ଣ କରିବ, କାର୍ଲ ରଜର୍ ହିଁ ତୁମେ କରିବ, ଠିକ୍ ଅଛି। ଆକୁ ଆପଣଙ୍କ ପାଇଁ ଯିବା, ଦେଖିବା କ'ଣ ପଚାରିଛି। ହ୍ୱେନ୍ ଏନି କଣ୍ଡକ୍ସନ୍ ୟୁନିଟ୍ ଇଜ୍ ରେଡ଼ି ଟୁ କଣ୍ଡକ୍ଟ ଫର୍ ଇଟ୍ ଟୁ ଡୁ ସୋ ଇଜ୍ ସାଟିସ୍ଫାଇଙ୍ଗ। ଯେତେବେଳେ ଆପଣ ରେଡ଼ି ହେଇଥିବେ ନା, ସେହି ସମୟରେ ପିଲାମାନେ କଲେ ସେଇଟା ସାଟିସ୍ଫାଏ ହୁଏ। ଯେମିତି ଟୁପ୍କା ଦେବା ପାଇଁ ପିଲାମାନେ ଆପଣଙ୍କର, ଠିକ୍ ଅଛି ରେ, କାଲି କ'ଣ ହେବ, ଅଲରେଡ଼ି ଆପଣଙ୍କର ସେଡ୍ୟୁଲ୍ ସେୟାର୍ କରାହେଇଛି। କାଲି ଆପଣଙ୍କର ପଲିଟି ବା ସିଭିକ୍ସ ଆପଣଙ୍କର ପୁରା ଫୁଲ୍ ଆପଣଙ୍କର ୱିଥ୍ ଏନ୍ସିଆର୍ଟି, ତାପରେ କ୍ଲାସ୍ 8 ସାଇନ୍ସ ଆପଣଙ୍କର ପୁରା ଫୁଲ୍ ଏନ୍ସିଆର୍ଟି, ଠିକ୍ ଅଛି ରେ। ଆପଣ ରେଡ଼ି ହେଇଥିବେ ତେବେ ଦେଲେ ପିଲାମାନେ ଭଲ ଲାଗେ। ତାହେଲେ ଲ ଅଫ୍ ରେଡ଼ିନେସ୍, ଲ ଅଫ୍ ରେଡ଼ିନେସ୍। ଆଚ୍ଛା ପିଲାମାନେ କହିଲରେ, ଲ ଅଫ୍ ୟୁଜ୍ ଆଉ ଲ ଅଫ୍ ଡିସ୍ୟୁଜ୍, ଏଇ ଦୁଇଟା ଜିନିଷ ଆପଣଙ୍କର କାହା ଅଣ୍ଡରରେ ଆସେ? ଏଇ ଦୁଇଟା ଜିନିଷ ପିଲାମାନେ ଲ ଅଫ୍ ପ୍ରାକ୍ଟିସ୍ ଅଣ୍ଡରରେ ଆସେ। କାହା ଅଣ୍ଡରରେ? ଲ ଅଫ୍ ପ୍ରାକ୍ଟିସ୍ ଅଣ୍ଡରରେ, ଠିକ୍ ଅଛି, ଭେରି ଗୁଡ଼। ଆକୁ ଆପଣଙ୍କ ପାଇଁ ଯିବା, ଦେଖ କ'ଣ ପଚାରିଛି, ହୁଇଚ୍ ଷ୍ଟେଟମେଣ୍ଟ ଇଜ୍ ନଟ୍ କରେକ୍ଟ, ଏଇ ଭିତରୁ କେଉଁଟା ଆପଣଙ୍କର ଠିକ୍ ନୁହେଁ। ଯଦି ପିଲାମାନେ ଠିକ୍ ନୁହେଁ ତାମାନେ ଭୁଲ ଥିବ ଆଉ। ଦେଖରେ ଦେଖ ପିଲାମାନେ ଦେଖ, ଡେଭଲପମେଣ୍ଟ ଇଜ୍ ବୋଥ୍ କ୍ୱାଣ୍ଟିଟେଟିଭ୍ ଆଣ୍ଡ କ୍ୱାଲିଟେଟିଭ୍। ଡେଭଲପମେଣ୍ଟକୁ ପିଲାମାନେ ବୋଥ୍ କ୍ୱାଣ୍ଟିଟେଟିଭ୍ ଆଉ କ୍ୱାଲିଟେଟିଭ୍ କହିପାରିବା। ଡେଭଲପମେଣ୍ଟ ଟେକ୍ ପ୍ଲେସ୍ ଏଟ୍ ୟୁନିଫର୍ମ ରେଟ୍, ନା ମ ସମସ୍ତଙ୍କର ବିକାଶର ବେଗ ଆପଣଙ୍କର ଅଲଗା ଅଲଗା ଅଟେ, କାହିଁକି ନା ସମସ୍ତଙ୍କର ହେରିଡ଼ିଟି ଆଉ ଏନ୍ଭାରମେଣ୍ଟ ଆପଣଙ୍କର ଅଲଗା ଅଲଗା। ଯଦି ସମସ୍ତଙ୍କର ହେରିଡ଼ିଟି ଆଉ ଏନ୍ଭାରମେଣ୍ଟ ଅଲଗା ଅଲଗା, ଦେନ୍ ସମସ୍ତଙ୍କର ବିକାଶର ବେଗ ବି ଆପଣଙ୍କର ଅଲଗା ଅଲଗା ହେବ ନା। ଆମେ ଜାଣିଛେ, ମନେ ରଖିବ ପିଲାମାନେ, ଏଇ ଗୋଟେ ଲାଇନ୍ରୁ ପଚାରିଦିଏ, ଡେଭଲପମେଣ୍ଟ ସର୍ବଦା କେମିତି ହୁଏ କହିଲ, ଜେନେରାଲରୁ ସ୍ପେସିଫିକ୍ ହୁଏ। କେମିତି ହୁଏ ରେ? ଜେନେରାଲରୁ ସ୍ପେସିଫିକ୍, ନହେଲେ ଆପଣଙ୍କୁ ପଚାରିଦେବ ସେଇଟା ଆଉ କେଉଁଟା କହିଲ ରେ। ଆଇଦର ପଚାରିବ ହେଡ଼୍ ଟୁ ଟଏ ପଚାରିଦେଲେ ସେଫାଲୋକୋଡାଲ, କିମ୍ବା ଆପଣଙ୍କୁ ପିଲାମାନେ ପଚାରିଦେବ ସେଣ୍ଟର ଟୁ, ପିଲାମାନେ ପେରିଫେରି ପଚାରିଲେ କ'ଣ କରିଦେବ ରେ, ପ୍ରକ୍ସିମୋ ଡିଷ୍ଟାଲ, ଠିକ୍ ଅଛି। ସେଣ୍ଟର ଟୁ ପେରିଫେରି ହେଲେ ପ୍ରକ୍ସିମୋ ଡିଷ୍ଟାଲ। ଓ ପୁରା ବ୍ୟୁଟିଫୁଲ ପିଲାମାନେ, ଆକୁ ଆପଣଙ୍କ ପାଇଁ ଯିବା। ହ୍ୱିଚ୍ ଅଫ୍ ଦ ଫଲୋଇଙ୍ଗ ଇଜ୍ ଦ ବେଷ୍ଟ ଫର୍ ଗ୍ରୋଥ୍ ଅଫ୍ ଇନଫାଣ୍ଟ। ଛୋଟ ଛୁଆଗୁଡ଼ା କେମିତି ବଡ଼ ହେବେ କହିଲରେ? ଛୋଟ ଛୁଆଗୁଡ଼ା କ'ଣ କଲେ ଆପଣଙ୍କର ବଡ଼ ହେଇଯାଆନ୍ତି ଖାଲି କୁଣ୍ଡୁ କୁଣ୍ଡୁ ହେଇକି? ଆସ୍ତେ, ଗୋଟେ ଛୋଟ ଛୁଆଟା କେମିତି ପିଲାମାନେ ବଡ଼ ହୁଏ କହିଲ ଦେଖି, ତୁମେ କାହାକୁ ଦେଖି କର, ଆରାମସେ ମା କ୍ଷୀର। ଛୋଟ ଛୁଆଟା ଅଧିକରୁ ଅଧିକ ପିଲାମାନେ ମା କ୍ଷୀର ଆପଣଙ୍କର ନ୍ୟୁଟ୍ରିଟେଟିଭ ଆପଣଙ୍କର ଡାଏଟ୍ ଆପଣଙ୍କର ଫଲୋ କଲେ ସେ ବହୁତ ଜଲ୍ଦି ଆପଣଙ୍କର ବଡ଼ ହେଇଯାଏ, ଠିକ୍ ଅଛି। ଆକୁ ଯିବା, ଡେଭଲପମେଣ୍ଟ ଷ୍ଟାର୍ଟସ୍ ଫ୍ରମ୍ ଦ ଷ୍ଟେଜ୍ ଅଫ୍, ଗୋଟେ ପିଲାର ଡେଭଲପମେଣ୍ଟ କେଉଁ ବୟସରୁ ଆପଣଙ୍କର ଆରମ୍ଭ ହୁଏ ବୋଲି ପଚାରିଛି। ଗୋଟେ ପିଲାର ଡେଭଲପମେଣ୍ଟଟା କେଉଁ ବୟସରୁ ପିଲାମାନେ ଆରମ୍ଭ ହୁଏ? ଆଜି ପିଲାମାନେ ପୁରା ରିସୋର୍ସ ଆଣ୍ଡ ଡେଭଲପମେଣ୍ଟ, ଫରେଷ୍ଟ ଆଣ୍ଡ ୱାଇଲ୍ଡ ଲାଇଫ୍ ରିସୋର୍ସେସ୍, ୱାଟର ରିସୋର୍ସେସ୍, ଏଗ୍ରିକଲଚର, ମିନେରାଲ ଆପଣ କରିଛନ୍ତି ରେ, ନ୍ୟୁଟ୍ରିସନ, ଫାଇବର ଟୁ ଫେବ୍ରିକ୍, ହିଟ୍, ଏସିଡ୍ ବେସ୍, ଦେନ୍ ପିଲାମାନେ ଫିଜିକାଲ କେମିକାଲ ଚେଞ୍ଜେସ୍, ରେସ୍ପିରେସନ, ଟ୍ରାନ୍ସପୋର୍ଟେସନ, ରିପ୍ରଡକ୍ସନ, ପିଲାମାନେ ହିଟିଂ ଇଫେକ୍ଟ ଅଫ୍ ଇଲେକ୍ଟ୍ରିସିଟି, ଏବଂ କରିଛ ରେ, ସମସ୍ତେ କରିଦେଇଛ, ଭେରି ଗୁଡ଼, ବହୁତ ହି ବଢ଼ିଆ। ଯଦି କୌଣସି ବି କ୍ଲାସ୍କୁ ମିସ୍ କରିଛନ୍ତି, କାଇଣ୍ଡଲି ଆପଣ ଆପ୍ଲିକେସନ୍ରେ ଦେଖିବେ, ମିସ୍ କରିବେନି। ମା ପେଟରୁ ପିଲାମାନେ, ମା ପେଟରୁ ତାମାନେ କ'ଣ ହେଇଯିବ କିରେ, ପ୍ରି ନାଟାଲ, ପ୍ରି ନାଟାଲ, ଠିକ୍ ଅଛି। ଓ ଆକୁ ଆପଣଙ୍କ ପାଇଁ ଯିବା, ମନେ ରଖିବ ପରୀକ୍ଷାରେ ପିଲାମାନେ ଆଇଦର ପଚାରିବ ପ୍ରାଇମେରୀ ସୋସିଆଲାଇଜିଂ ଏଜେନ୍ସି, ନହେଲେ ପଚାରିବ ସିଏ ଆପଣଙ୍କର ସେକେଣ୍ଡାରୀ ସୋସିଆଲାଇଜିଂ ଏଜେନ୍ସି। କହିଛି ହ୍ୱାଟ୍ ଇଜ୍ ଦ ଫାଷ୍ଟ ସୋସିଆଲୋଜିକାଲ, ଦେଖ ଫାଷ୍ଟ ମାନେ କ'ଣ କରେ, ପ୍ରାଇମେରୀ, ଗୋଟେ ପିଲାର ପ୍ରାଇମେରୀ କେଉଁଟା କହିଲ, ଅଭିୟସ୍ଲି ଆପଣଙ୍କର ଫ୍ୟାମିଲି, ଠିକ୍ ଅଛି ରେ, ଫ୍ୟାମିଲି। ଆକୁ ଆପଣଙ୍କ ପାଇଁ ଯିବା, ହ୍ୱିଚ୍ ୱାନ୍ ଇଜ୍ ନଟ୍ ଏ ସୋସିଆଲ ନିଡ଼୍ ଅଫ୍ ଦ ଆଡୋଲେସେନ୍ସ, ମାନେ ଟିନ୍ ଏଜ୍ରେ ଏଇ ଭିତରୁ କେଉଁଟା ଆପଣଙ୍କର ଦରକାର ନାହିଁ? ଟିନ୍ ଏଜ୍ରେ ପିଲାଟିକୁ ଷ୍ଟାଟସ୍ ଦରକାର, ମୁଁ ମୋର ବାପା, ସେ ପିଲାମାନେ ଏକା ଏକା ରୁହେ। ପୁଅମାନେ ଝିଅ ଆଡ଼କୁ ଆକର୍ଷିତ ହୁଅନ୍ତି, ଝିଅମାନେ ପୁଅ ଆଡ଼କୁ ଆକର୍ଷିତ ହୁଅନ୍ତି, କିନ୍ତୁ ଏଚିଭମେଣ୍ଟ, ମନେ ରଖିବ ଏଇ ଏଚିଭମେଣ୍ଟଟା ନା ଟିନ୍ ଏଜ୍ ପରେ ହୁଏ, ମାନେ 18 ବର୍ଷ ପରେ, କାହିଁକି ନା 18 ବର୍ଷ ପୂର୍ବରୁ ନା ସିଏ ପିଲାମାନେ କିଛି କ'ଣ ଏଚିଭ୍ କରିବ କୁହନା, ସେ କ'ଣ ଏଚିଭ୍ କରିବ, କିଛି ତ ଆପ୍ଲାଏ ହିଁ କରିପାରିବନି, ଠିକ୍ ଅଛି। ଆକୁ ଆପଣଙ୍କ ପାଇଁ ଯିବା, ଏଟ୍ ହ୍ୱାଟ୍ ଏଜ୍, ଆଚ୍ଛା ପିଲାମାନେ ଆପଣ ଯେଉଁ HSC ମାନେ କ'ଣ ଟେନ୍ଥ ବୋର୍ଡ଼, ଯେଉଁ ଟେନ୍ଥ ବୋର୍ଡ଼ ପରୀକ୍ଷା ଦିଅନ୍ତି, କେଉଁ ବୟସରେ ଆପଣ ଦିଅନ୍ତି ବୋଲି କହିଛି। ପିଲାମାନେ 1400 ପିଲା ଲାଇଭ୍ ଅଛରେ, ଗୋଟେ ଗୋଟେ ଲାଇକ୍ ଆଉ ଗୋଟେ ଗୋଟେ ସେୟାର୍ କରିଦେଲେ ନା 2800 ପିଲା ଆପଣଙ୍କର ଉପକୃତ ହେଇପାରିବେ। କ'ଣ କରୁଛ କୁହନା, ଟିନ୍ ଏଜ୍ରେ ନା ଟିନ୍ ଏଜ୍,
ଆରେ ଛଅ ବର୍ଷରେ ସେ ପିଲାମାନେ ସ୍କୁଲକୁ ଯାଉଛି, ତ ଦଶ ଦଶ କ୍ଲାସ ମାନେ ଆପଣଙ୍କର ଷୋହଳ, ସିକ୍ସଟିନ୍, ସିକ୍ସଟିନ୍ ମାନେ ଟିନ୍ ଏଜ୍, ମାନେ ଏଡଲୋସନ୍ସ, ଏଡଲୋସନ୍ସ, ଭେରି ଗୁଡ଼। ବେଳେବେଳେ ପିଲାମାନେ ଆପଣଙ୍କୁ ପଚାରିବ, କ'ଣ ପଚାରିବ କିରେ କହିଲ, ଯେ ଷ୍ଟ୍ରେସ୍ ଆଉ ଷ୍ଟ୍ରମ୍ର ପିଲାମାନେ ବୟସ, ଷ୍ଟ୍ରେସ୍ ଆଉ ଷ୍ଟ୍ରମ୍ ଆପଣଙ୍କର କାହାକୁ କୁହାଯାଏ କହିଲ, ସେଇ ଟିନ୍ ଏଜ୍କୁ ପିଲାମାନେ ଷ୍ଟ୍ରେସ୍ ଆଉ ଷ୍ଟ୍ରମ୍ ବୋଲି ଆପଣଙ୍କର କୁହାଯାଏ। ଠିକ୍ ଅଛି, ଆକୁ ଆପଣଙ୍କ ପାଇଁ ଯିବା, ଦେଖିବା କ'ଣ କହିଛି। ଫର୍ ପିଲାମାନେ ଇଣ୍ଟେଲେକ୍ଚୁଆଲ୍ ଡେଭଲପମେଣ୍ଟ, ମନେ ରଖିବ ରେ, ଇଣ୍ଟେଲେକ୍ଚୁଆଲ୍ ଯାହା ପିଲାମାନେ ଆପଣଙ୍କର, କଗ୍ନିଟିଭ୍ ଡେଭଲପମେଣ୍ଟ ବି ଆପଣଙ୍କର ତାହା। ତ କଗ୍ନିଟିଭ୍ ଡେଭଲପମେଣ୍ଟକୁ ଚାରି ଭାଗରେ ଆପଣଙ୍କର କିଏ କରିଥିଲେ କୁହ, ଜିନ୍ ପିଆଜି ଆପଣଙ୍କର କରିଥିଲେ, ଅପାରେଣ୍ଟ କଣ୍ଡିସନିଂ ତ ପିଲାମାନେ ତୁମେ ଜାଣିଛ ଅଲରେଡ଼ି, ବି ଏଫ୍ ସ୍କିନର ପିଲାମାନେ, ମରାଲ୍ ଡେଭଲପମେଣ୍ଟ ବି ତ ପିଲାମାନେ ତୁମେ ଅଲରେଡ଼ି ଜାଣିଛ, ରାଇଟ୍ ରେ, ଲରେନ୍ସ କୋଲବର୍ଗ ପିଲାମାନେ ମନେ ଅଛି ନା ରେ, ଭୁଲି ଯାଉଛ, ଭୁଲି ବୋଲି ତ, ଭେରି ଗୁଡ଼ ପିଲାମାନେ, ବହୁତ ହି ବଢ଼ିଆ। ସେମିତି ଆଉ ଗଲଫୋର୍ଡ ତ ପିଲାମାନେ ଆପଣଙ୍କର, ସେ ବି ଗୋଟେ ଇଣ୍ଟେଲିଜେନ୍ସ ଆପଣଙ୍କର ଥିଓରି ଆପଣଙ୍କର ଦେଇଥିଲେ, ଠିକ୍ ଅଛି, ବା ଲର୍ଣ୍ଣିଂ ମଡ଼େଲ ଆପଣ କହିପାରନ୍ତି। ଆଗକୁ ଯିବା, ହ୍ୱିଚ୍ ଅଫ୍ ଦ ଫଲୋଇଙ୍ଗ ଇଣ୍ଡିକେଟ୍ ଦ ଡେଭଲପମେଣ୍ଟ ଅଫ୍ ଏ ଚାଇଲ୍ଡ। ଗ୍ରୋଥ କହିଲେ କ'ଣ କିରେ, ପିଲାର ଯେଉଁ ହାଇଟ୍ ୱେଟ୍ ବଢ଼ୁନି କିରେ, ତାକୁ ଆପଣଙ୍କର କୁହାଯାଏ, ତାକୁ କୁହାଯାଏ ପିଲାମାନେ ଗ୍ରୋଥ, ଯେଉଁଟାକୁ ତୁମେ ମାପି ପାରିବ, ମାପି ପାରିବ। ଆଉ ଯେଉଁଟା ପିଲାମାନେ ଗୋଟେ ପିଲାର ବ୍ୟବହାରରେ ବା ଗୁଣରେ ପରିବର୍ତ୍ତନ ହେଉଛି, ତାକୁ କ'ଣ ବୋଲି କୁହାଯିବ, ଡେଭଲପମେଣ୍ଟ ବୋଲି କୁହାଯିବ। ତାହେଲେ ଦେଖ ଏଇ ଭିତରୁ କେଉଁଟା ଆପଣଙ୍କର ଡେଭଲପମେଣ୍ଟ, ଦେଖ ହାଇଟ୍ ବଢ଼ୁଛି, ୱେଟ୍ ବଢ଼ୁଛି, ସାଇଜ୍ ବଢ଼ୁଛି, ଏଗୁଡ଼ା ହେଉଛି ପିଲାମାନେ ଗ୍ରୋଥ। ତାହେଲେ ବାକିଟା ଯେଉଁଟା ରହିଲା ଆଉ କାର୍ଯ୍ୟ କରିବାର ପିଲାମାନେ କ୍ଷମତାଟା, ଦେଖ ଗୋଟେ ପିଲାର ଇଗୋସେଣ୍ଟ୍ରିକ୍ ଥିଙ୍କିଂ ଆପଣଙ୍କର କେତେବେଳେ ହୁଏ, ଇଗୋସେଣ୍ଟ୍ରିକ୍ ଥିଙ୍କିଂ କହିଲେ କ'ଣ, ପିଲାଟା ଭାବେ ଯେ ମୁଁ ଯେମିତିକା ଭାବୁଛି ନା ସମସ୍ତେ ସେମିତିକା ଭାବୁଥିବେ, କ'ଣ ଭାବେ, ମୁଁ ଯେମିତି ଭାବୁଛି ସମସ୍ତେ ସେମିତି ଭାବୁଥିବେ, କେଉଁ ସମୟରେ କହିଲ, ପ୍ରି ଅପରେସନାଲରେ, କେଉଁ ସମୟରେ, ପ୍ରି ଅପରେସନାଲରେ। ଆଉ ଯଦି ମୁଁ ଆପଣଙ୍କୁ ପିଲାମାନେ ଏଠି ପ୍ରଶ୍ନଟା ପଚାରିଦିଏ ଯେ କେଉଁ ସମୟରେ ପିଲାର ଅବଜେକ୍ଟ ପରମାନେନ୍ସ ହୁଏ, କେଉଁ ସମୟରେ ପିଲାର ଅବଜେକ୍ଟ ପରମାନେନ୍ସ ହୁଏ, ମାନେ ଧରାଯାଉ ଗୋଟେ ଜିନିଷଟାକୁ ତୁମେ ଲୁଚେଇ ଦେବ, ସେ ଖୋଜି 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 ତା ପାଖକୁ ପିଲାମାନେ ପହଞ୍ଚିଯିବ, କେଉଁ ସମୟରେ, ସେନ୍ସରୀ ମୋଟରରେ ଆପଣଙ୍କର ହେଇଥାଏ। ଯଦି ପିଲାମାନେ ପରୀକ୍ଷାରେ ଆପଣଙ୍କୁ ପଚାରିଦେଲା ଯେ କ୍ରିଟିକାଲ୍ ପିରିୟଡ୍ ଫର୍ ଲାଙ୍ଗୁଏଜ୍ ଡେଭଲପମେଣ୍ଟ, ଗୋଟେ ପିଲାର କ୍ରିଟିକାଲ୍ ପିରିୟଡ୍ ଫର୍ ଲାଙ୍ଗୁଏଜ୍ ଡେଭଲପମେଣ୍ଟ କ'ଣ କରିବେ, ପ୍ରି ଅପରେସନାଲ ଆପଣ କରିବେ। ସେମିତି ପିଲାମାନେ ଆପଣଙ୍କର ଯଦି ପଚାରେ ହାଇପୋଥେଟିକାଲ୍ ଡିଡକ୍ଟିଭ୍ ରିଜନିଂ, ହାଇପୋଥେଟିକାଲ୍ ଡିଡକ୍ଟିଭ୍ ରିଜନିଂ ଫର୍ମାଲ୍ କରିଦେବେ, ଆଉ ସେ ପିଲାମାନେ ଆପଣଙ୍କର ଲଜିକାଲି ଚିନ୍ତା କରିବାକୁ ଆରମ୍ଭ କରେ, କଂକ୍ରିଟରେ ଆପଣଙ୍କର ଆରମ୍ଭ କରେ। ହ୍ୱିଚ୍ ଅଫ୍ ଦ ଫଲୋଇଙ୍ଗ ଇଜ୍ ଏ ନେଗେଟିଭ ଇମୋସନ୍, ଏଇ ଭିତରୁ କେଉଁଟା ପିଲାମାନେ ନେଗେଟିଭ କହିଲ, ଦେଖ ତିନିଟା ପଜିଟିଭ ଥିବ ନା ଗୋଟେ ନେଗେଟିଭ ଥିବ, ଓ ପୁରା ବ୍ୟୁଟିଫୁଲ ପିଲାମାନେ, ଦେଖ କେଉଁଟା ଆପଣଙ୍କର ନେଗେଟିଭ, ଦେଖ ଭେରି ଗୁଡ଼ ବିନୟ, ଜେଲସ୍, କିଲୋ ଜେଲସ୍ ହେଉଛି ଟିକେ ଜେଲସ୍, କ୍ୟୁରିଓସିଟି, ପ୍ଲେଜର, ଏଫେକ୍ସନ୍, ଏସବୁ ଗୁଡ଼ା ପିଲାମାନେ ପଜିଟିଭ, କିନ୍ତୁ ଜେଲସ୍ ହେଉଛି। ହ୍ୱିଚ୍ ଅଫ୍ ଦ ଫଲୋଇଙ୍ଗ ଇଜ୍ ନଟ୍ ଏ ଟିଚର୍ ସେଣ୍ଟର୍ଡ ଲର୍ଣ୍ଣିଂ, ପିଲାମାନେ କହିଛି ଶିକ୍ଷକ କୈନ୍ଦ୍ରିକ ନୁହେଁ। ଯଦି ଆପଣଙ୍କର ଶିକ୍ଷକ କୈନ୍ଦ୍ରିକ ନୁହେଁ, ତାମାନେ ଆପଣଙ୍କର ଶିକ୍ଷାର୍ଥୀ କୈନ୍ଦ୍ରିକ ହେଇଥିବ, ନହେଲେ ଶିକ୍ଷଣ କୈନ୍ଦ୍ରିକ ହେଇଥିବ। ଦେଖ ଲର୍ଣ୍ଣିଂ ବାଇ ଡୁଇଂ ତ ପିଲାମାନେ ଆପଣଙ୍କର କେବେ ବି ଆପଣଙ୍କର ଟିଚର୍ ସେଣ୍ଟର୍ଡ଼ ତ ପିଲାମାନେ ହେବନି, ଏଇଟା ଆପଣଙ୍କର ପିଲାମାନେ ନିଜେ ନିଜେ କରନ୍ତି। ତ ଆମେ କହିପାରିବା ଷ୍ଟୁଡେଣ୍ଟ ସେଣ୍ଟର୍ଡ଼ କହିପାରିବା, ବା ପିଲାମାନେ ଲର୍ଣ୍ଣର୍ ସେଣ୍ଟର୍ଡ଼ ବି ଆମେ କହିପାରିବା, ନା ନା ବର୍ଷା, ଡେମନଷ୍ଟ୍ରେସନ୍, ଡିସ୍କସନ୍, ଏକ୍ସପ୍ଲେନିଂ, ଏସବୁ ଗୁଡ଼ା ପିଲାମାନେ ଟିଚର୍ ସେଣ୍ଟର୍ଡ଼ ଲାଇକ୍ ଆଉ ସେୟାର୍ ପିଲାମାନେ ହେଇ ଯାଉରେ, କ'ଣ କରୁଛ କୁହନା। ହ୍ୱାଟ୍ ଇଜ୍ ଦ ଫଙ୍କସନ୍ ଅଫ୍ ମୋଟିଭେସନ୍ ଇନ୍ ଟିଚିଂ ଲର୍ଣ୍ଣିଂ ପ୍ରୋସେସ୍, ଆଜି ପିଲାମାନେ ଆପଣ ଯେଉଁ ପିଲାଙ୍କୁ ମୋଟିଭେଟ୍ କରନ୍ତି, ମୋଟିଭେଟ୍ କଲେ ପିଲାଙ୍କର କ'ଣ ବେନିଫିଟ୍ ହୁଏ କୁହନ୍ତୁ। ଆପଣ ଯେତେବେଳେ ପିଲାଙ୍କୁ ମୋଟିଭେଟ୍ କରନ୍ତି ନା, ଏହାଦ୍ୱାରା କ'ଣ ବେନିଫିଟ୍ ହେବ କହିଲ ଦେଖି, ମୋଟିଭେସନ୍କୁ ଆଉ କ'ଣ ବୋଲି କୁହାଯାଏ, ମୋଟିଭେସନ୍ କଲେ ପିଲାର ୱିକ୍ନେସ୍କୁ ତୁମେ ଜାଣିବ ନା, ପିଲାକୁ ରିଏନ୍ଫୋର୍ସମେଣ୍ଟ ମିଳିବ, ମାନେ ସେ ପିଲାମାନେ ଆପଣଙ୍କର ଆଗକୁ ଯିବା ପାଇଁ ଚେଷ୍ଟା କରିବ, ଆଗକୁ ଆପଣଙ୍କର ଯିବା ପାଇଁ ଚେଷ୍ଟା କରିବ। ସେମିତି ରିଏନ୍ଫୋର୍ସମେଣ୍ଟ ପିଲାମାନେ କେତେ ପ୍ରକାରରେ କହିଲ, ଦୁଇ ପ୍ରକାର ନା, ଗୋଟେ ପିଲାମାନେ ପଜିଟିଭ ଆଉ ଗୋଟେ ଆପଣଙ୍କର ନେଗେଟିଭ, ଯେଉଁ ଦ୍ୱାରା ଯେଉଁ ଆପଣ କାହାରିକୁ ଭେରି ଗୁଡ଼, ୱେଲ୍ ଡନ୍, ଗୁଡ୍ ଜବ୍, କିପ୍ ଇଟ୍ ଅପ୍, ଏମିତି କହୁଛନ୍ତି, ଏଗୁଡ଼ା ପିଲାମାନେ ପଜିଟିଭ। ବଟ୍ ଯଦି ଆପଣ ଗାଳି କରୁଛନ୍ତି, ପିଟୁଛନ୍ତି, କୁଣ୍ଡୁ କୁଣ୍ଡୁ କରୁଛନ୍ତି, ଏସବୁ ଗୁଡ଼ା ହେଉଛି ପିଲାମାନେ ନେଗେଟିଭ। ଠିକ୍ ଅଛି, ଆଚ୍ଛା କହିଛି ପିଲାମାନେ କେଉଁଟା ପରେ ଆପଣଙ୍କର କେଉଁଟା ହୁଏ, ବ୍ରଣରଙ୍କ ଅନୁସାରେ ଏଇ ଭିତରୁ କେଉଁଟା ପରେ ଆପଣଙ୍କର କେଉଁଟା ହୁଏ, ଦେଖ ତୁମେ ଜାଣିପାରିବ, ବହୁତ
ବହୁତ ସିମ୍ପୁଲ ପିଲାମାନେ, ବହୁତ ହି ସିମ୍ପୁଲ। ଦେଖ ମନେ ରଖିବ, ଯେତେବେଳେ ବି ପିଲାଙ୍କୁ ତୁମେ ପଢ଼େଇବ ନା, କ'ଣ କରିବ କହିଲ, ଆଗ ତ ତାଙ୍କୁ ପିଲାମାନେ ଏକ୍ଜାମ୍ପଲ ଦେଇକି ପଢ଼େଇବ, ଏଥିରେ କିଛି ଅସୁବିଧା ନାହିଁ। ଆଗ ପିଲାଙ୍କୁ କ'ଣ କଲ, ଏକ୍ଜାମ୍ପଲ ଦେଲ, ତାପରେ ପିଲାମାନେ ଆପଣଙ୍କର ନିଜେ ନିଜେ କରିବେ ନା, ତାପରେ ଆପଣଙ୍କର ପିଲାମାନେ ନିଜେ ନିଜେ କରିବେ, ତାପରେ ସବୁଠୁ ଲାଷ୍ଟରେ କ'ଣ ଆସିବ ରେ, ସିଦ୍ଧାନ୍ତୀକରଣ, ଏବଂ ସବୁଠୁ ତାପରେ ଆପଣଙ୍କର ପିଲାମାନେ ଟେଷ୍ଟ ବି ଆପଣଙ୍କର କରିବେ। କ'ଣ କରିବେ ରେ, ଟେଷ୍ଟ ବି ଆପଣଙ୍କର କରିବେ। ତ ଆଗ ତୁମେ କ'ଣ କଲ କୁହ, ଆଗ ପିଲାଙ୍କୁ ଏକ୍ଜାମ୍ପଲ ଦେଇକି ପିଲାମାନେ ପଢ଼େଇଲ, ତାପରେ ପିଲାମାନେ ତାକୁ ଟିକେ ଭଲସେ ଦେଖିଲେ, ଆନାଲିସିସ୍ କଲେ, ତାପରେ ସିଦ୍ଧାନ୍ତରେ ଉପନୀତ ହେଲ, ତାପରେ ଆପଣଙ୍କର ଟେଷ୍ଟିଂ ହେଲା, ଠିକ୍ ଅଛି ରେ। କନଷ୍ଟ୍ରକ୍ଟିଭିଜିମ୍ ଏଜ୍ ଏ ଥିଓରି ଅଫ୍ ଲର୍ଣ୍ଣିଂ ଫୋକସେସ୍ ଅନ୍, ଆଜି ପିଲାମାନେ ଜ୍ଞାନ ସଂଗଠନ ପନ୍ଥାରେ ଆମେ କାହା ଉପରେ ଗୁରୁତ୍ୱ ଦେଉ କହିଲରେ, ଜ୍ଞାନ ସଂଗଠନ କହିଲେ ପୁଣି କ'ଣ ବୁଝ, ପିଲାର ପୂର୍ବ ଜ୍ଞାନ ସହିତ ନୂତନ ଜ୍ଞାନ ଏଡ୍ କରିବାକୁ ଆମେ କ'ଣ କହୁନା, ଜ୍ଞାନ ସଂଗଠନ ବୋଲି କହିଥାଉ। ଆସ୍ତେ ଏତେ ଏତେ କାଳି ସିଏ କ'ଣ ପାଇଁ ଖର୍ଚ୍ଚ କରୁଛି କହିଲ, ଯେତେବେଳେ ବି ପିଲାଙ୍କୁ ଆମେ ପଢ଼େଇବା ନା, କେମିତି ପଢ଼େଇବାରେ, ତାଙ୍କର ଅଭିଜ୍ଞତାକୁ ନେଇକି ପଢ଼େଇବା, ବା ତାଙ୍କର ପିଲାମାନେ ଏକ୍ସପେରିଏନ୍ସକୁ ନେଇକି ଆମେ ପଢ଼େଇବା, ସେମିତି ପିଲାମାନେ ନଲେଜ୍ କନଷ୍ଟ୍ରକ୍ସନ୍ ଆପଣଙ୍କର କେତେ ପ୍ରକାର କିରେ କହିଲ, ଦୁଇ ପ୍ରକାର ନା, ଗୋଟେ ହେଉଛି ରେଡ଼ିଆଲ୍ କନଷ୍ଟ୍ରକ୍ଟିଭିଜିମ୍, ଆଉ ଗୋଟେ ହେଉଛି ପିଲାମାନେ ସୋସିଆଲ୍ କନଷ୍ଟ୍ରକ୍ଟିଭିଜିମ୍। ମନେ ପଡ଼ୁଛି ଆପଣଙ୍କର ରେଡ଼ିଆଲ୍ କନଷ୍ଟ୍ରକ୍ଟିଭିଜିମ୍ର ଜନକ କିଏ ରେ, ମନେ ପକାଉ ପିଲାମାନେ, ରେଡ଼ିଆଲ୍ କନଷ୍ଟ୍ରକ୍ଟିଭିଜିମ୍ ଭନ୍ ଗ୍ଲାସରଫେଲ୍ଡ, ଆଉ ସୋସିଆଲ୍ କନଷ୍ଟ୍ରକ୍ଟିଭିଜିମ୍ ପିଲାମାନେ ଆପଣଙ୍କର କିଏ, ଭାଇଗଟ୍ସ୍କି। ମନେ ପଡ଼ୁଛି ନା, ରେଡ଼ିଆଲ୍ କନଷ୍ଟ୍ରକ୍ଟିଭିଜିମ୍ରେ ଭନ୍ ଗ୍ଲାସରଫେଲ୍ଡ କ'ଣ କହିଥିଲେ, ଗୋଟେ ପିଲାର ନା ନଲେଜ୍ କନଷ୍ଟ୍ରକ୍ସନ୍ ସେତେବେଳେ ହେବ ଯେତେବେଳେ ପିଲାଟି ଆପଣଙ୍କର ଆକ୍ଟିଭଲି ପାର୍ଟିସିପେସନ୍ କରିବ, ନମ୍ବର ୱାନ୍, ନମ୍ବର ଟୁ ତା'ର ଶିଖିବାର ଇଚ୍ଛା ଥିବ, ରାଇଟ୍ରେ। ଆଉ ପିଲାମାନେ ସୋସିଆଲ୍ କନଷ୍ଟ୍ରକ୍ଟିଭିଜିମ୍ରେ ତ ଆପଣଙ୍କର ମନେ ଅଛି, ରିଏଲିଟି, ନଲେଜ୍ ଆଉ ଲର୍ଣ୍ଣିଂ, ଓ ପୁରା ପିଲାମାନେ ବ୍ୟୁଟିଫୁଲ୍। ଦେଖ ସୋସିଆଲ୍ କନଷ୍ଟ୍ରକ୍ଟିଭିଜିମ୍ ଏକର୍ଡିଂ ଟୁ ଭାଇଗଟ୍ସ୍କି, ଦେଖରେ ଏଇ ଭିତରୁ ଆପଣଙ୍କର ଭାଇଗଟ୍ସ୍କି କାହା ସମ୍ପର୍କରେ କହିଥିଲେ କୁହ, ଏଇ ଭିତରୁ ଭାଇଗଟ୍ସ୍କି ଆପଣଙ୍କର କାହା ସମ୍ପର୍କରେ କହିଥିଲେ, ସେ କହିଥିଲେ ନା, ଯେତେ ଅଧିକ ଆପଣ ସମାଜରେ ଲୋକମାନଙ୍କ ସହିତ ମିଳାମିଶା କରିବେ ନା, ସେତେ ଅଧିକ ଆପଣଙ୍କର ଜ୍ଞାନ ବଢ଼ି ବଢ଼ି ଯିବ, କୋଅପରେସନ୍, କୋଲାବୋରେସନ୍, ଜୋନ୍ ଅଫ୍ ଆକ୍ଚୁଆଲ୍ ଡେଭଲପମେଣ୍ଟ, ଜୋନ୍ ଅଫ୍ ପ୍ରକ୍ସିମାଲ୍ ଡେଭଲପମେଣ୍ଟ, ସୋସିଆଲ୍, କଲ୍ଚୁରାଲ୍, ଏଇସବୁ ଆଡ଼ ଥିଲେ କ'ଣ କରିବ ରେ, ଆସ୍ତେ। ଭେରି ଗୁଡ଼, ଆକୁ ଆପଣଙ୍କ ପାଇଁ ଯିବା, ଦେଖିବା କ'ଣ ପଚାରିଛି, ହ୍ୱିଚ୍ ଅଫ୍ ଦ ଫଲୋଇଙ୍ଗ୍ ଇଜ୍ ନଟ୍ ଏ କମ୍ପୋନେଣ୍ଟ ଅଫ୍ ଏଜୁକେସନାଲ୍ ମ୍ୟାନେଜମେଣ୍ଟ, ଏଇ ଭିତରୁ ପିଲାମାନେ କେଉଁଟା ଆପଣଙ୍କର ମ୍ୟାନେଜମେଣ୍ଟର ଗୋଟିଏ ପାର୍ଟ ନୁହେଁ। ଦେଖନ୍ତୁ ଆପଣ ତ ପିଲାମାନେ କ'ଣ କ'ଣ କରନ୍ତି କୁହନ୍ତୁ, ଆପଣ ପ୍ଲାନ୍, ମ୍ୟାନେଜମେଣ୍ଟ କଥା କହିଛି, ମ୍ୟାନେଜମେଣ୍ଟ, ଠିକ୍ ଅଛି, ମ୍ୟାନେଜମେଣ୍ଟ ମାନେ ବୁଝିପାରୁଛ ନା, ଧରାଯାଉ ତୁମ କଲେଜରେ ପିଲାମାନେ ଗୋଟେ ମ୍ୟାନେଜମେଣ୍ଟ ଅଛି, ମାନେ ଯିଏ ମ୍ୟାନେଜ୍ କରନ୍ତି, ତ ମ୍ୟାନେଜ୍ ଯିଏ କରନ୍ତି ନା, ସେ ପ୍ଲାନ୍ କରନ୍ତି, ସୁପରଭାଇଜ୍ ବି କରନ୍ତି, ଆଡ଼ମିନିଷ୍ଟ୍ରେସନ୍ ବି କରନ୍ତି, କିନ୍ତୁ ସେ ପିଲାମାନେ ଗାଇଡ଼୍ କରନ୍ତିନି। ଦେଖିବ ନା ରେ, ତୁମ ସ୍କୁଲମାନଙ୍କରେ, କଲେଜମାନଙ୍କରେ ମ୍ୟାନେଜମେଣ୍ଟ ଥିବ ନା, ଯିଏ ମ୍ୟାନେଜର ବଗେରା, ସେ ଆପଣଙ୍କୁ ଗାଇଡ଼୍ କରିବେନି, ସେ ପ୍ଲାନ୍ କରିବେ, ଆପଣଙ୍କୁ ସୁପରଭାଇଜ୍ କରିବେ, ଆଉ ଆଡ଼ମିନିଷ୍ଟ୍ରେସନ୍ ବା ପିଲାମାନେ ଆପଣଙ୍କର ଭଲସେ ତଦାରଖ ବି କରିବେ। ଦେଖରେ ଯେତେବେଳେ ବି ତୁମେ ପିଲାଙ୍କୁ ପଢ଼େଇବ ନା, ଏଇ ଭିତରୁ କେମିତିକା ୱେରେ ପିଲାମାନେ ପଢ଼େଇବ କହିଲ, ମୁଣ୍ଡିଆ ମେଥଡ଼ରେ ପଢ଼େଇବ ନା ପିଲାମାନେ କେମିତିକା କହିଲ ଦେଖି, ୟେସ୍ ପିଲାମାନେ କହିଲେ ଦେଖି, କେମିତିକା ୱେରେ ପଢ଼େଇବ, ଡେମୋକ୍ରେଟିକ, ଡେମୋକ୍ରେଟିକ୍ କହିଲେ କ'ଣ କିରେ, ଜାତି ଧର୍ମ ଲିଙ୍ଗ ନିର୍ବିଶେଷରେ ଆପଣ ସମସ୍ତଙ୍କୁ ପିଲାମାନେ ସମାନ ଭାବରେ ଦେଖିବେ, କାହିଁକି ନା ଆପଣଙ୍କ ପାଇଁ ସମସ୍ତେ ସମାନ, ଆମେ କେବେ ବି ଅଟୋକ୍ରେଟିକ୍ ହେବାନି। ଅଟୋକ୍ରେଟିକ୍ ମାନେ କ'ଣ, ମୁଣ୍ଡିଆ। ଆକୁ ଯିବା, ଦେଖ କ'ଣ କହିଛି, ଦେଖ, ହ୍ୱିଚ୍ ଇଜ୍ ନଟ୍ ଏ ଫ୍ୟାକ୍ଟର୍ ଅଫ୍ ଡେମୋକ୍ରେଟିକ୍ ମ୍ୟାନେଜମେଣ୍ଟ, ଆପଣ ଯେଉଁ ପିଲାମାନଙ୍କୁ ଡେମୋକ୍ରେଟିକ୍ ୱେରେ ପଢ଼େଇବେ ନା, ତା ସମ୍ପର୍କରେ କେଉଁଟା ଠିକ୍ ନୁହେଁ। ଡେମୋକ୍ରେଟିକ୍ ମାନେ ବୁଝିପାରୁଛନ୍ତି, ଜାତି ଧର୍ମ ଲିଙ୍ଗ ନିର୍ବିଶେଷରେ ସମସ୍ତଙ୍କୁ ପିଲାମାନେ ସମାନ ଭାବରେ ଆପଣ ଦେଖିବେ, ବୟାକ ବୁହିନ୍କ କଳାକ କୁଳିକ ଅକାବିନ ମେନା ମାସେମା ହିଜୁବିନ ନିତ କ୍ଲାସ୍ ଚାଲୁଆକନା। ଦେଖ ଆପଣ ପିଲା ପିଲାଙ୍କ ମଧ୍ୟରେ କୋଅପରେସନ୍ ରହିବ, କୋଅର୍ଡ଼ିନେସନ୍ ବି ରହିବ, ସମସ୍ତେ ଆପଣଙ୍କର ମିଳିମିଶିକି ପିଲାମାନେ ଇଣ୍ଟିଗ୍ରେଟେଡ୍ ୱେରେ ବି କରିବେ। ଇମ୍ପୋଜିସନ୍ ମାନେ ତ ଅଲଗା କରିବା, ଇମ୍ପୋଜିସନ୍ ଆପଣ କରିବେ କରିବେନି ନା, ଆକୁ ଆପଣଙ୍କ ପାଇଁ ଯିବା, ଦେଖ କ'ଣ କହିଛି, ହ୍ୱିଚ୍ ୱାନ୍ ଇଜ୍ ନଟ୍ ଆସୋସିଏଟେଡ୍ ୱିଥ୍ ଦ ରୋଲ୍ ଅଫ୍ ଏ ଟିଚର୍, ଜଣେ ଶିକ୍ଷକଙ୍କର ପିଲାମାନେ ଏଇ ଭିତରୁ କେଉଁଟା ଗୋଟିଏ ରୋଲ୍ ନୁହେଁ, ମାନେ ନେଗେଟିଭ୍ ଥିବ ନା, ଆମେ ଜାଣିଛେ
ଫ୍ରେଣ୍ଡ, ଫିଲୋସଫର ଆଉ ଗାଇଡ଼ ବୋଲି କହୁ, ବା ବର୍ତ୍ତମାନ ପିଲାମାନେ ଆମେ କ'ଣ କହୁଛେ ରେ, ଫେସିଲିଟେଟର୍ ବୋଲି କହୁଛେ। ତ ଆଡମିନିଷ୍ଟ୍ରେସନ୍ ପିଲାମାନେ ଆପଣଙ୍କର କେଉଁଠୁ ଆସିଗଲା କହିଲ ଦେଖି, କୁଆଡ଼ୁ ଖାଲି କୁଚୁରୁ କୁଚୁରୁ ହେଇକି ଆସିଯାଇଛି। ଆକୁ ଆପଣଙ୍କ ପାଇଁ ଯିବା, ହୁଇଚ୍ ୱାନ୍ ଇଜ୍ କନ୍ସିଡର୍ଡ ଏଜ୍ ଦ କୋର୍ ଅଫ୍ ସ୍କୁଲିଂ ଫର୍ ହୋଲିଷ୍ଟିକ୍ ଡେଭଲପମେଣ୍ଟ। ଆଚ୍ଛା ପିଲାମାନେ କହିଲ ରେ, ହୃଦୟ ଆଉ ଆତ୍ମା, ଠିକ୍ ଅଛି ରେ। ପିଲାମାନେ 1500 ପିଲା ଅଛରେ, କ'ଣ କରୁଛ, 3000 5000 କରିଚାଲ। ଦେଖ ସବୁଠାରୁ ପିଲାମାନେ ଗୁରୁତ୍ୱପୂର୍ଣ୍ଣ କେଉଁଟା କହିଲ, ଆପଣ ଯେଉଁ ଗୋଟେ ବର୍ଷ ପୂର୍ବରୁ ପିଲାମାନେ ପ୍ଲାନ୍ କରନ୍ତି କ'ଣ କ'ଣ ପଢ଼େଇବେ, କାହାକୁ କ'ଣ କ'ଣ କରିବେ, ତାକୁ କ'ଣ ବୋଲି କୁହାଯାଏ ରେ, କରିକୁଲମ୍ ବୋଲି କୁହାଯାଏ। କ'ଣ ବୋଲି କୁହାଯାଏ ପିଲାମାନେ, କରିକୁଲମ୍। ଆଉ କରିକୁଲମ୍ର ଗୋଟେ ପାର୍ଟ ଆପଣଙ୍କର ସିଲାବସ୍ ଆପଣଙ୍କର ଅଟେ। ଡିଫିକଲ୍ଟି ଭ୍ୟାଲୁ ଡିସ୍କ୍ରିମିନେଟିଂ ପାୱାର ଅଫ୍ ଦ ଟେଷ୍ଟ ଆଇଟମ୍ ଆର୍ ଡିଟରମାଇଣ୍ଡ ଏଟ୍ ଦ ଷ୍ଟେଜ୍ ଅଫ୍ ଡେସ୍। ଆଚ୍ଛା ଆପଣଙ୍କର ପିଲାମାନେ ଧରାଯାଉ ଗୋଟେ କ୍ୱେଶ୍ଚିନ୍ ଆପଣ ତିଆରି କଲେ, କେଉଁଠି ପ୍ରୋବ୍ଲେମ୍ ଅଛି, କ'ଣ କ'ଣ ଭୁଲ ହେଇଛି, ଏଗୁଡ଼ାକୁ ଆପଣ କେତେବେଳେ ପିଲାମାନେ ଚିହ୍ନନ୍ତି, କେତେବେଳେ, ପ୍ଲାନିଂ ସମୟରେ, ପ୍ରିପାରେସନ୍ ସମୟରେ, ନା ପିଲାମାନେ ଟ୍ରାଏ ଆଉଟ୍ ସମୟରେ, ନା ଆଡମିନିଷ୍ଟ୍ରେସନ୍। ଧରାଯାଉ ଆପଣ ପିଲାମାନେ ଗୋଟେ ସାର୍ଟ କିଣିବା ପାଇଁ ଯାଇଛନ୍ତି, ସେ ସାର୍ଟଟା ଆପଣଙ୍କର ହେଉଛି କି ନାହିଁ କେତେବେଳେ ଜାଣିବେ, ଯେତେବେଳେ ତାକୁ ପିଲାମାନେ ଟ୍ରାଏ କରିବେ, ଟ୍ରାଏଲ୍ ରୁମ୍କୁ ଯାଆନ୍ତି ନା, ନା ଘରେ ଆସିକି ଚେକ୍ କରିବେ ନାହିଁ, ନା ଟ୍ରାଏ ଆଉଟ୍। ସେମିତି ଆପଣ ପିଲାମାନେ ଗୋଟେ ଟେଷ୍ଟ ତିଆରି କଲେ, ତାକୁ ଯେତେବେଳେ ଟ୍ରାଏ କରିବେ, ସେହି ସମୟରେ ଆପଣ ଜାଣିବେ ନା ଯେ କେଉଁଠି ଆପଣଙ୍କର କ'ଣ କ'ଣ ଅସୁବିଧା ରହିଛି, ମନେ ପଡ଼ୁଛି ରେ। ଭେରି ଗୁଡ଼, ଭେରି ଗୁଡ଼। ଆକୁ ଆପଣଙ୍କ ପାଇଁ ଯିବା, ଦେଖିବା କ'ଣ ପଚାରିଛି। ଆଚ୍ଛା ପିଲାମାନେ ବର୍ତ୍ତମାନ ଆମେ କଣ୍ଟିନ୍ୟୁଅସ୍ ଆଣ୍ଡ କମ୍ପ୍ରିହେନ୍ସିଭ୍ ଇଭାଲୁଏସନ୍ ଉପରେ ଗୁରୁତ୍ୱ ଦେଉଛେ। ତ କାହିଁକି ଆମେ ଗୁରୁତ୍ୱ ଦେଉଛେ କହିଲ, କଣ୍ଟିନ୍ୟୁଅସ୍ ଆଉ କମ୍ପ୍ରିହେନ୍ସିଭ୍ ଇଭାଲୁଏସନ୍ ଦ୍ୱାରା କ'ଣ ବେନିଫିଟ୍ ହେଉଛି କହିଲ ଦେଖି, ୟାଦ୍ୱାରା ପିଲାର ହୋଲିଷ୍ଟିକ୍ ଡେଭଲପମେଣ୍ଟ ହେଇପାରୁଛି। କ'ଣ ହେଇପାରୁଛି ରେ, ହୋଲିଷ୍ଟିକ୍ ଡେଭଲପମେଣ୍ଟ, ବା ଆପଣ କହିପାରନ୍ତି 360 ଡିଗ୍ରୀ ଡେଭଲପମେଣ୍ଟ ହେଇପାରୁଛି। ପୂର୍ବରୁ ପିଲାମାନେ ଖାଲି କହୁଥିଲେ କ'ଣ, ନା ପଢ଼ରେ ପଢ଼, ଖାଲି ପାଠ ଉପରେ ଗୁରୁତ୍ୱ ଦିଆଯାଉଥିଲା, କିନ୍ତୁ ପିଲାମାନେ ଖାଲି ପାଠ ଉପରେ ନାହିଁ, ବର୍ତ୍ତମାନ ସ୍କଲାଷ୍ଟିକ୍ ଏଜ୍ ୱେଲ୍ ଏଜ୍ କୋ ସ୍କଲାଷ୍ଟିକ୍ ଉପରେ ମଧ୍ୟ ଆପଣଙ୍କର ଗୁରୁତ୍ୱ ଦିଆଯାଉଛି। ହ୍ୱାଟ ଟାଇପ୍ ଅଫ୍ ଗ୍ରେଡ଼ିଙ୍ଗ ସିଷ୍ଟମ୍ ହେଜ୍ ବିନ୍ ଇଣ୍ଟ୍ରୋଡ୍ୟୁସ୍ଡ ବାଇ ଦ ବିଏସ୍ସି ଓଡ଼ିଶା। ପିଲାମାନେ ଆପଣଙ୍କର ଯେଉଁ ପରୀକ୍ଷା ଗୁଡ଼ା ବର୍ତ୍ତମାନ ହେଉଛି, କେମିତିକା ଗ୍ରେଡ଼ିଙ୍ଗ କହିଲ, ଏକ୍ଜାକ୍ଟଲି ପିଲାମାନେ ସବୁ PDF ଆପଣଙ୍କର ଟେଲିଗ୍ରାମ୍ ଗ୍ରୁପ୍ରେ ଅପଲୋଡ଼ ଅଛି, ଆପ୍ଲିକେସନ୍ରେ ଆପଣଙ୍କର ଅପଲୋଡ଼ ଅଛି, ଠିକ୍ ଅଛି ରେ। କହିଲେ ଦେଖି କେମିତି ପିଲାମାନେ କହିଲ, ଆରାମସେ ଆରାମସେ ଆବସୋଲ୍ୟୁଟ୍ ଗ୍ରେଡ଼ିଙ୍ଗ, ଠିକ୍ ଅଛି ରେ। ଆପଣଙ୍କର ଯେଉଁ ପିଲାମାନେ ପରୀକ୍ଷା ଗୁଡ଼ା ଆପଣଙ୍କର ହେଉଛି ନା, ସବୁଗୁଡ଼ା ପୁରା ଏକ୍ଜାକ୍ଟଲି ବା ଆବସୋଲ୍ୟୁଟ୍ ଗ୍ରେଡ଼ିଙ୍ଗ ଉପରେ, ଠିକ୍ ଅଛି। ଆବସୋଲ୍ୟୁଟ୍ ଗ୍ରେଡ଼ିଙ୍ଗ ପିଲାମାନେ କହିଲେ ଆପଣଙ୍କର କ'ଣ କିରେ, ମାର୍କ ପୁରା ଫିକ୍ସ ଅଛି, ଏତିକିରୁ ଏତିକି ରଖିଲେ ଏ ଗ୍ରେଡ଼, ଏତିକିରୁ ଏତିକି ରଖିଲେ ବି ଗ୍ରେଡ଼, ଏତିକିରୁ ଏତିକି ରଖିଲେ ସି ଗ୍ରେଡ଼, ଆଉ ଏତିକିରୁ ଏତିକି ରଖିଲେ ଫେଲ୍, ତେଣୁକରି ଆବସୋଲ୍ୟୁଟ୍ ଗ୍ରେଡ଼ିଙ୍ଗ। ଆକୁ ଯିବାରେ ଆଚ୍ଛା ପିଲାମାନେ କହିଲରେ, ବ୍ଲୁ ପ୍ରିଣ୍ଟ କହିଲେ କ'ଣ ବୁଝ କହିଲ, ସରି ବ୍ଲୁ ପ୍ରିଣ୍ଟ କହିଲେ କ'ଣ ବୁଝ, ଗୋଟେ ପିଲାମାନେ ଗୋଟେ ଧରାଯାଉ ଆପଣ ପରୀକ୍ଷା କରିବେ, ଠିକ୍ ଅଛି ରେ, ପରୀକ୍ଷା କରିବେ, ଏଇ ପରୀକ୍ଷା ପୂର୍ବରୁ ଆପଣ ଯେଉଁ ପ୍ଲାନ୍ କରନ୍ତି, ସର୍ଟ କ୍ୱେଶ୍ଚିନ୍ କେତେ ରହିବ, ଲଙ୍ଗ କ୍ୱେଶ୍ଚିନ୍ ଆପଣଙ୍କର କେତେ ରହିବ, ଠିକ୍ ଅଛି ରେ, କେଉଁଠୁ ଆପଣଙ୍କର କ୍ୱେଶ୍ଚିନ୍ ଆସିବ, ରାଇଟ୍। ତ ପଚାରିଛି ଆପଣଙ୍କର ବ୍ଲୁ ପ୍ରିଣ୍ଟରେ କେଉଁଟା ନଥାଏ, ଡିଫିକଲ୍ଟି ଲେବୁଲ, ସରି ଟାଇପ୍ସ ଅଫ୍ କ୍ୱେଶ୍ଚିନ୍ ତ ନିହାତି ରହିବ ପିଲାମାନେ, ରହିବନି, ନିହାତି ରହିବ। ଏଥିରେ ପିଲାମାନେ ଆପଣଙ୍କର ୱେଟେଜ୍, ସରି ଇନଷ୍ଟ୍ରକ୍ସନାଲ୍ ଅବଜେକ୍ଟିଭ, ମାନେ କେଉଁଥିପାଇଁ ପରୀକ୍ଷା କରୁଛନ୍ତି, ଉଦ୍ଦେଶ୍ୟ ତ ନିହାତି ରହିବ, ଏବଂ ତା ସହିତ କଣ୍ଟେଣ୍ଟ, କେଉଁଠୁ ପରୀକ୍ଷା କରୁଛନ୍ତି ତାହା ବି ରହିବ, କିନ୍ତୁ ଡିଫିକଲ୍ଟି ଲେବୁଲ ରହିବନି। ଆପଣ ଯେତିକି ବି ପିଲାମାନେ ଜୀବନରେ ପରୀକ୍ଷା ଦେଇଛନ୍ତି, ଲେଖା ହେଇଥାଏ କି ତୁମ କ୍ୱେଶ୍ଚିନ୍ରେ ଯେ ଏଇଟା ଟିକେ ଇଜି, ଏଇଟା ମଡରେଟ୍, ଏଇଟା ପିଲାମାନେ ପୁରା ହାର୍ଡ଼, ଏଇଟା ଲେଖା ହୁଏ ନା, ଏମିତି ଲେଖା ହେବନି। ଯଦି ଏମିତି ଲେଖା ହେବ ବୋଲେ ତ ପିଲାଗୁଡ଼ା ଖାଲି ଖୋଜି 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 ଆପଣଙ୍କର ଖାଲି ଇଜି ଗୁଡ଼ାକୁ କରିବେ, ଆଉ ହେଇଯିବେ ପୁରା ବିଜି, ଠିକ୍ ଅଛି ନା। ଡିଫିକଲ୍ଟି ଲେବୁଲ କେବେ ଲେଖା ହେବନି। ଆପଣ ପିଲାମାନେ ଆସିକି ଆପଣ କହି ବୁଲନ୍ତି ଯେ ଡିଫିକଲ୍ଟି ଡିଫିକଲ୍ଟି ଲାଗିଲା, ବଟ୍ ପରୀକ୍ଷା କ୍ୱେଶ୍ଚିନ୍ରେ ଆପଣଙ୍କର କେବେ ବି ଲେଖା ହେବ ନାହିଁ, ଠିକ୍ ଅଛି ରେ। ଆଚ୍ଛା କହିଲରେ, ଆମର ଯେଉଁ ପିଲାମାନେ ଏଣ୍ଟ୍ରାନ୍ସ ଗୁଡ଼ା ହେଉଛି, OTET, CET, BED ସବୁଗୁଡ଼ା ଆପଣଙ୍କର କେମିତି କହିଲ, ଏସବୁ ଏଣ୍ଟ୍ରାନ୍ସ ଗୁଡ଼ା ହେଉଛି ଆପଣଙ୍କର ପ୍ଲେସମେଣ୍ଟ। କାହିଁକି ପିଲାମାନେ ପ୍ଲେସମେଣ୍ଟ ବୋଲି କୁହାଗଲା, କାହିଁକିନା ପିଲାର ପୂର୍ବ ଜ୍ଞାନକୁ ଜାଣିବା ପାଇଁ ପରୀକ୍ଷାଟା ହେଉଛି, ମାନେ ପିଲାଟା ପରୀକ୍ଷା ଦେଲା ପରେ ଗୋଟେ ପ୍ଲେସ୍ ପାଉଛି, ପ୍ଲେସମେଣ୍ଟ। ଆଚ୍ଛା କହିଲରେ, ଗୋଟେ କ୍ଲାସ୍ର ଏଣ୍ଡରେ ପିଲାମାନେ ବା କ୍ଲାସ୍ ସମୟରେ ଆମେ ଯେଉଁ ପରୀକ୍ଷାଟା କରୁଛେ, ତାକୁ ଆପଣଙ୍କର କ'ଣ ବୋଲି କୁହାଯାଏ, କ୍ଲାସ୍ ସମୟରେ ବା କ୍ଲାସ୍ର ଏଣ୍ଡରେ ତାକୁ ଆପଣଙ୍କର କ'ଣ ବୋଲି କୁହାଯିବ,
ତାକୁ ପିଲାମାନେ କ'ଣ ବୋଲି କୁହାଯିବ, ଫର୍ମେଟିଭ୍ ବୋଲି କୁହାଯିବ। ଯେତେବେଳେ ଆପଣ କ୍ଲାସ୍ରେ ପରୀକ୍ଷା କରିବେ, ଦୁଇଟା ପିଲାମାନେ ସିଚୁଏସନ୍ ଆସିପାରେ, ଆଇଦର ପିଲାଟା ବୁଝିଥିବ ନହେଲେ ପିଲାଟା ବୁଝିନଥିବ। ଯଦି ପିଲାଟା ବୁଝିଥାଏ ତାକୁ ଆପଣ କ'ଣ କରନ୍ତି, ଏନ୍ରିଚମେଣ୍ଟ ପ୍ରୋଗ୍ରାମ୍ ଦିଅନ୍ତି। କ'ଣ ଦିଅନ୍ତି, ଏନ୍ରିଚମେଣ୍ଟ। ଆଉ ଯଦି ଆପଣଙ୍କର ପିଲାଟା ବୁଝିନଥିବ ତାକୁ ଆପଣ କ'ଣ ଦେବେରେ, ରିମେଡ଼ିଆଲ୍ ଟିଚିଂ ଆପଣ ଦେବେ। ସେମିତି ଗୋଟେ ପର୍ଟିକୁଲାର ପ୍ରୋବ୍ଲେମ୍କୁ ଜାଣିବା ପାଇଁ ଆପଣ ଯେଉଁ ପରୀକ୍ଷାଟା କରନ୍ତି ତାକୁ କ'ଣ ବୋଲି କୁହାଯାଏ, ଡାଇଗ୍ନୋସିସ୍ ବୋଲି କୁହାଯାଏ ପିଲାମାନେ। ଆଉ ବର୍ଷ ଶେଷରେ ବା ପିଲାମାନେ ଇନଷ୍ଟ୍ରକ୍ସନାଲ୍ ଏଣ୍ଡରେ ଯେଉଁ ପରୀକ୍ଷାଟା ହୁଏ ଆପଣଙ୍କର, ସାମେଟିଭ୍ ଆପଣଙ୍କର ହୋଇଥାଏ। ଓହରେ ଆସ୍ତେ ଦେଖ, ଲର୍ଣ୍ଣିଂରୁ ପିଲାମାନେ କେଉଁଟା ଗୋଟେ କ୍ୟାରେକ୍ଟରିଷ୍ଟିକ୍ସ ନୁହେଁ ବୋଲି କହିଛି, ଲର୍ଣ୍ଣିଂ ସମ୍ପର୍କରେ କେଉଁଟା ଆପଣଙ୍କର ଠିକ୍ ନୁହେଁ। ଯଦି ପିଲାମାନେ ଠିକ୍ ନୁହେଁ ତାମାନେ ଭୁଲ ହେଇଥିବ ନା। ଦେଖ ଆସ୍ତେ, ତୁମେ ଜାଣିଛୁ ଯେଉଁ ଜାଗାରେ ପିଲାମାନେ ଖାଲି ଓନ୍ଲି ୱାର୍ଡ଼, ଓନ୍ଲି ୱାର୍ଡ଼ଟା ଅଛି ମାନେ ତ ନେଗେଟିଭ, ଓନ୍ଲି ମାନେ ତ ନେଗେଟିଭ, ଠିକ୍ ଅଛି। ତୁମେ ଜାଣିଛ ନା ଲର୍ଣ୍ଣିଂ ପିଲାମାନେ କେତେ ପ୍ରକାର କହିଲ, ଆମର ତିନି ପ୍ରକାର ନା ପିଲାମାନେ, ଇନଫର୍ମାଲ, ଦେନ୍ ପିଲାମାନେ ଆପଣଙ୍କର ଫର୍ମାଲ, ଦେନ୍ ଆପଣଙ୍କର ନନ୍ ଫର୍ମାଲ। ଯାହାର ପିଲାମାନେ ଟାଇମ୍ ଟେବୁଲ୍ ନାହିଁ କିମ୍ବା ଉଦ୍ଦେଶ୍ୟ ବି ନାହିଁ ତାକୁ ଆମେ କ'ଣ ବୋଲି କହୁରେ, ଇନଫର୍ମାଲ। ଯେମିତି ଆପଣ ପରିବାରରୁ ଶିଖୁଛନ୍ତି, ସମାଜରୁ ଶିଖୁଛନ୍ତି, ସେଗୁଡ଼ା ହେଉଛି ଆପଣଙ୍କର ଇନଫର୍ମାଲ। ଆଉ ଯାହାର ପିଲାମାନେ ଟାଇମ୍ ଟେବୁଲ୍ ଅଛି ଆପଣଙ୍କର, ଉଦ୍ଦେଶ୍ୟ ବି ଅଛି, ସେଗୁଡ଼ା ହେଉଛି ଆପଣଙ୍କର ଫର୍ମାଲ। ଯେମିତି ଆପଣ ସ୍କୁଲକୁ ଯାଉଛନ୍ତି, କଲେଜକୁ ଯାଉଛନ୍ତି, ପାର୍କକୁ ଯାଉଛନ୍ତି, ଏସବୁ ଫର୍ମାଲ। ଆଉ ଯାହାର ପିଲାମାନେ ଟାଇମ୍ ଟେବୁଲ୍ ସିନା ନାହିଁ କିନ୍ତୁ ଉଦ୍ଦେଶ୍ୟ ଅଛି, ସେଗୁଡ଼ା ହେଉଛି ଆପଣଙ୍କର ନନ୍ ଫର୍ମାଲ। ଯେମିତି ଆପଣଙ୍କର NIOS, ଇଗ୍ନୁ, OSOU, ଡିଷ୍ଟାନ୍ସ ଲର୍ଣ୍ଣିଂ ସବୁ ଆପଣଙ୍କର ନନ୍ ଫର୍ମାଲ। ଆଗକୁ ଯିବାରେ ଦେଖ, ଏ କ୍ୟାଣ୍ଡିଡେଟ୍ ଇଜ୍ ୱାର୍କିଂ ହାର୍ଡ଼ ଟୁ କ୍ୱାଲିଫାଇ ଦ OSSTET। ମୁଁ ପୁରା ଜୋର ସୋରରେ ପଢ଼ିବି ଯେମିତି OSSTET ପରୀକ୍ଷା କ୍ୱାଲିଫାଇ କରିବି। ଏଇ ଯେଉଁ ପିଲାମାନେ ଆପଣଙ୍କର ଭିତରପଟୁ ଜିନିଷଟା ଆସୁଛି ତାକୁ କ'ଣ ବୋଲି କୁହାଯିବ କୁହ, ତୁମର ଭିତରପଟୁ ପିଲାମାନେ ଆସୁ, କରିବି ମାନେ କରିବି, ଲୁଙ୍ଗି ଚିରିଗଲେ ଚିରିଯାଅ କିନ୍ତୁ ପଢ଼ିବି ମାନେ ପଢ଼ିବି, ତାକୁ ଆପଣଙ୍କର କୁହାଯାଏ ଇଣ୍ଟ୍ରିନ୍ସିକ୍ ମୋଟିଭେସନ୍ ବୋଲି କୁହାଯାଏ। ଭିତରପଟୁ ପିଲାମାନେ ଆସୁଛି ନା, କିନ୍ତୁ ଯଦି ଆପଣଙ୍କର କିଏ କହିବ, କ'ଣ କହିବ ରେ, ତୁମେ ଯଦି ପରୀକ୍ଷାରେ ପାସ୍ ହେବ ନା ତୁମକୁ ସ୍କୁଟି କିଣିଦେବି, ସେଇଥିପାଇଁ ଯଦି ଆପଣ ପଢ଼ୁଛନ୍ତି ଦେନ୍ ପିଲାମାନେ ଏକ୍ସଟ୍ରିନ୍ସିକ୍ ହେଇଯିବ। ହ୍ୱେନ୍ ପ୍ରିଭିୟସ୍ ଲର୍ଣ୍ଣିଂ ମେକ୍ସ ନୋ ଡିଫରେନ୍ସ ଏଟ୍ ଅଲ୍ ଟୁ ଦ ପ୍ରାୟ ପରଫର୍ମାନ୍ସ ଅଫ୍ ଦ ଲର୍ଣ୍ଣର, ମାନେ ପୂର୍ବ ଜ୍ଞାନ ପିଲାମାନେ ଆପଣଙ୍କୁ ଟିକେ ବି ହେଲ୍ପ କରୁନି, ମାନେ ପୂର୍ବ ଜ୍ଞାନ ଯାହା ନୂତନ ଜ୍ଞାନ ବି ତାହା, ତାକୁ ପିଲାମାନେ କ'ଣ ବୋଲି କୁହାଯିବ କୁହ, ଜିରୋ ଟ୍ରାନ୍ସଫର୍ ଅଫ୍ ଲର୍ଣ୍ଣିଂ। ଆଉ ଯଦି ପିଲାମାନେ ପୂର୍ବ ଜ୍ଞାନ ଆପଣଙ୍କୁ ହେଲ୍ପ କରିଥାନ୍ତା ନୂତନ ଜ୍ଞାନ ପିଲାମାନେ ଶିଖିବାରେ, ତାକୁ ଆପଣଙ୍କର କ'ଣ ବୋଲି କୁହାଯାଆନ୍ତା କୁହ, ତାକୁ ଆମେ କହିଥାନ୍ତେ ପଜିଟିଭ୍ ଟ୍ରାନ୍ସଫର୍ ଅଫ୍ ଲର୍ଣ୍ଣିଂ ବୋଲି କହିଥାନ୍ତେ। ରାଇଟ୍ ପିଲାମାନେ, ରାଇଟ୍ରେ ଇଜି ଅଛି, ଆସ ଆଗକୁ ଯିବା। କହିଛି ପିଲାମାନେ ଏଇ ଭିତରୁ କେଉଁଟାକୁ କେଉଁଟା ପିଲାମାନେ ଗୁରୁ ଗୁରୁ କରିବା ଓ କେଉଁଟା ନଟ୍ କରେକ୍ଟ ବୋଲି କହିଛି, ଆମେ ତ ପ୍ରଥମଟାକୁ ଦେଖି ଦେଖିନି କହିଦେବା। ଦେଖ, ଅପାରେଣ୍ଟ କଣ୍ଡିସନିଂର ପିଲାମାନେ ଆପଣଙ୍କର ଜନକ କିଏ କହିଲ, ଅପାରେଣ୍ଟ କଣ୍ଡିସନିଂ ପରା BF ସ୍କିନର, ଏଟା ଦେଇଛି ୱାଟସନ୍, ଦେଇଛି ଭୁଲ ଦେଇଛି ନା ରେ। କହଲର ପିଲାମାନେ ଆମର ଇନସାଇଟ୍ଫୁଲ୍ ଲର୍ଣ୍ଣିଂର ଜନକ, ଥର୍ନଡାଇକ୍ ପିଲାମାନେ ଟ୍ରାଏଲ୍ ଆଣ୍ଡ ଏରର୍ ମେଥଡ଼ର ଜନକ, ପାବ୍ଲୋଭ୍ ପିଲାମାନେ ଆମର କ୍ଲାସିକାଲ୍ କଣ୍ଡିସନିଂର ଜନକ। ତାହେଲେ ତିନିଟା ଠିକ୍ ଅଛି, ବଟ୍ ଏଇଟା ପୁରାପୁରି ଭୁଲ ଦେଇଦେଇଛି ନା ରେ। ଇନଷ୍ଟ୍ରୁମେଣ୍ଟାଲ୍ କଣ୍ଡିସନିଂ, ଅପାରେଣ୍ଟ କଣ୍ଡିସନିଂ, ସେସବୁର ଜନକ ତ ଆମର BF ସ୍କିନର, ତୁମର BF। ଆଗକୁ ଯିବା, ଦ କ୍ରିଟିକାଲ୍ ପେଡ଼ାଗୋଜି ଏମ୍ସ ଏଟ୍, କ୍ରିଟିକାଲ୍ ପେଡ଼ାଗୋଜି ପିଲାମାନେ କାହା ଉପରେ ଆପଣଙ୍କର ଗୁରୁତ୍ୱ ଦିଏ କୁହେ, ବା ଆପଣ ଯେଉଁ ପେଡ଼ାଗୋଜି ଆପଣ ଶିଖୁଛନ୍ତି ଏଇଟା ଆପଣଙ୍କର କେଉଁଥିରେ ହେଲ୍ପ କରେ କୁହନ୍ତୁ। ସାଙ୍ଗେ ସାଙ୍ଗେ ପିଲାମାନେ ଆସ୍ତେ, ଟୁ ରେସନାଲାଇଜ୍ ଦ ବ୍ୟାଙ୍କିଂ ସିଷ୍ଟମ୍ ଅଫ୍ ଏଜୁକେସନ୍, ନା ଟୁ ଡୁ ଏୱେ ୱିଥ୍ ଦ ବ୍ୟାଙ୍କିଂ ସିଷ୍ଟମ୍ ଅଫ୍ ଏଜୁକେସନ୍। ଦେଖରେ କ୍ରିଟିକାଲ୍ ପେଡ଼ାଗୋଜି ମାନେ ଆପଣ ଏମିତି ବି କହିପାରନ୍ତି, ଗୋଟେ ନେଗେଟିଭ୍ ଆପଣଙ୍କର ଥିବ। ଦେଖ, ରେସନାଲାଇଜ୍, ଷ୍ଟ୍ରେଙ୍ଗଦେନ୍, ମୋନିଟର୍, ଏସବୁ ପିଲାମାନେ ଆପଣଙ୍କର ପଜିଟିଭ୍ ନା ରେ, ଏସବୁ ଗୁଡ଼ା ଆପଣଙ୍କର ପଜିଟିଭ୍ ନା। ବଟ୍ ଦେଖ, ଡୁ ଏୱେ, ଡୁ ଏୱେ ଦେଖିପାରୁଛ ନା ରେ, ଏଇଟା ଆପଣଙ୍କର ନେଗେଟିଭ୍ ଅଛି ନା ନେଗେଟିଭ୍। ତେଣୁକରି ଆପଣ ଖାଲି ଦେଖିବେ ଚାରିଟା ଅପସନ୍କୁ ଦେଖିବେ ଯେ ଆପଣଙ୍କର କେଉଁଟା ଅଲଗା ରହିଛି। ଆଗକୁ ଯିବା, ଆଚ୍ଛା ପିଲାମାନେ କହିଲ ରେ, ଯେଉଁ ଜାଗାରେ ବି କ୍ରିଏଟିଭିଟି ଆପଣଙ୍କର ୱାର୍ଡ଼ଟା ଥିବ ଆପଣ କ'ଣ କରିବେ, ଯେଉଁ ଜାଗାରେ ବି କ୍ରିଏଟିଭିଟି ୱାର୍ଡ଼ଟା ଥିବ କ'ଣ କରିବେ, ଡାଇଭର୍ଜେଣ୍ଟ ଥିଙ୍କିଂ କରିବେ। ତ କହିଛି ଏ କ୍ରିଏଟିଭ୍ ଲର୍ଣ୍ଣର୍ ୱାନ୍
ହୁ ଇଜ୍ ଗୁଡ୍ ଏଟ୍ କହିଲ ଦେଖି ତାର କେମିତିକା କ୍ରିଟିକାଲ ଥିଙ୍କିଂ ପିଲାମାନେ ଆପଣଙ୍କର ଥିବ ବା ଲେଟେରାଲ ଥିଙ୍କିଂ ପିଲାମାନେ ଲେଖିଦିଅରେ କ୍ରିଟିକାଲ ଥିଙ୍କିଂ ଥିବ ଓରିଜିନାଲିଟି ଆପଣଙ୍କର ଥିବ ବା ଲେଟେରାଲ ଥିଙ୍କିଂ ଥିବ ଏସବୁଗୁଡ଼ା ପିଲାମାନେ ଡାଇଭରଜେଣ୍ଟ ଥିଙ୍କିଂକୁ ବୁଝାଏ ଆଚ୍ଛା ପିଲାମାନେ କହିଲରେ କନଭରଜେଣ୍ଟ ଆଉ ଡାଇଭରଜେଣ୍ଟ ମଧ୍ୟରେ ଡିଫରେନ୍ସ କ'ଣ କନଭରଜେଣ୍ଟ କହିଲେ କ'ଣ ନା ଏକାଭିମୁଖୀ ଧରାଯାଉ ମୁଁ ଯେମିତିକା ଆପଣଙ୍କୁ କହିଲି ଖାଲି ଆପଣ ସେମିତିକା ହିଁ ଚିନ୍ତା କରୁଛନ୍ତି ତ ସେଇଟା ହେଇଯିବ କନଭରଜେଣ୍ଟ ବଟ୍ ଡାଇଭରଜେଣ୍ଟ କହିଲେ କ'ଣ ଯଦି ଗୋଟେ ପ୍ରୋବ୍ଲେମଟାକୁ ଆପଣ ବହୁତ ୱେରେ ସଲ୍ଭ କରୁଛନ୍ତି ନା ତାକୁ ଆପଣଙ୍କର କୁହାଯିବ ଡାଇଭରଜେଣ୍ଟ ତେଣୁ କରିକି ଡାଇଭରଜେଣ୍ଟ ଥିଙ୍କିଂ ନଥିଲେ ବି ଆପଣଙ୍କର ଲେଟରାଲ ଥିଙ୍କିଂ ଆପଣଙ୍କର ଥିବ ହ୍ୱିଚ୍ ଅଫ୍ ଦ ଫଲୋଇଂ ଏଫେକ୍ଟ ଦ ଡେଭଲପମେଣ୍ଟ ଅଫ୍ ସେଲ୍ଫ କନସେପ୍ଟ ଅଫ୍ ଦ ଏଡୋଲେସେନ୍ସ ଦେଖ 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 ଠିକ୍ ଅଛି ରେ ମାନେ ଏଇ ଭିତରୁ ପିଲାମାନେ କେଉଁଟା ପିଲାଙ୍କୁ ପ୍ରଭାବିତ କରେ ଏଇ ଭିତରୁ ପିଲାମାନେ ପିଲାଙ୍କୁ କେଉଁଟା ଆପଣଙ୍କର ପ୍ରଭାବିତ କରେ କୃପାଞ୍ଜଳି ମିଶ୍ର ମ୍ୟାଡ଼ମ୍ ଫିଜିକ୍ସ କ୍ଲାସ୍ କ'ଣ ଦରକାର ମ୍ୟାଡ଼ମ୍ କୃପାଞ୍ଜଳି ମ୍ୟାଡ଼ମ୍ ଆପଣଙ୍କ ପାଖରେ ସମୟ ଅଛି ମ୍ୟାଡ଼ମ୍ ଏବେ ବି OSSTET ପ୍ଲାନିଂ ଭିଡ଼ିଓ ବାଇ ଲକ୍ଷ୍ମୀଧର ସାର୍କୁ ମ୍ୟାଡ଼ମ୍ ଦେଖିଦିଅନ୍ତୁ ଆପଣ ଯଦି ଡିସ୍କ୍ୱାଲିଫାଏ ହେଲେ ମୋତେ କହିବେ ଠିକ୍ ଅଛି ମ୍ୟାଡ଼ମ୍ ଠିକ୍ ଅଛି ନା ଏବେ ବି ସମୟ ଅଛି ଦେଖିଦିଅନ୍ତୁ OSSTET ପ୍ଲାନିଂ ଭିଡ଼ିଓ ବାଇ ଲକ୍ଷ୍ମୀଧର ସାର୍ ଠିକ୍ ଅଛି ଆଉ ଯଦି ଏବେ ସମୟ ନାହିଁ ମ୍ୟାଡ଼ମ୍ ଦେନ୍ ପରୀକ୍ଷା ପରେ ଆପଣ ଦେବେ ଠିକ୍ ଅଛି ଦେଖ ତ କ'ଣ କହିଛି କିରେ ଏଇ ଭିତରୁ କେଉଁଟା ପ୍ରଭାବିତ କରେ ମାନେ ଗୋଟେ ନେଗେଟିଭ୍ ଥିବ ନା ତିନିଟା ପିଲାମାନେ ପଜିଟିଭ୍ ଆପଣଙ୍କର ଥିବ ଦେଖ ଏଇଟା ସକ୍ସେସ୍ ଏସେପ୍ଟାନ୍ସ ଏଚିଭମେଣ୍ଟ ଏଗୁଡ଼ା ପିଲାମାନେ ପଜିଟିଭ୍ ନା କିନ୍ତୁ ଦେଖ ଫେଲିୟର ଫେଲିୟର ରାଇଟ୍ରେ ଆକୁ ଆପଣଙ୍କ ପାଇଁ ଯିବା ଦେଖିବା କ'ଣ ପଚାରିଛି ଆପଣଙ୍କର ଏକୋର୍ଡିଂ ଟୁ ପିଲାମାନେ ଆପଣଙ୍କର ଗଲଫର୍ଡ ଏନି ଇଣ୍ଟେଲେକ୍ଚୁଆଲ ଆକ୍ଟିଭିଟି ଅଫ୍ ଦ ହ୍ୟୁମାନ୍ ବିଙ୍ଗ କ୍ୟାନ୍ ବି ଡେସ୍କ୍ରାଇବ୍ଡ ଇନ୍ ଟର୍ମସ୍ ଅଫ୍ ଥ୍ରୀ କମ୍ପୋନେଣ୍ଟ ଦେଖରେ ଗଲଫର୍ଡ ପିଲାମାନେ ଆପଣଙ୍କର ଏଇ ଭିତରୁ ତିନିଟା ଜିନିଷ କହିଥିଲେ ଆପଣ ଜାଣିପାରିବେ ଏମିତି ବି ଜାଣିପାରିବେ ସବୁଠୁ ଏଣ୍ଡରେ ପିଲାମାନେ କେଉଁଟା ଆପଣଙ୍କର ଥାଏ କହିଲେ ଦେଖି ସବୁଠୁ ଲାଷ୍ଟରେ ଆପଣଙ୍କର କେଉଁଟା ବାହାରିବ ଲାଷ୍ଟରେ ପିଲାମାନେ ପ୍ରଡ଼କ୍ଟରେ ପ୍ରଡ଼କ୍ଟ ରାଇଟ୍ ନା ଠିକ୍ ଅଛି ଅପରେସନ୍ ଦେନ୍ ପିଲାମାନେ କଣ୍ଟେଣ୍ଟ ଦେନ୍ ଆପଣଙ୍କର ପ୍ରଡ଼କ୍ଟ ଅପରେସନ୍ ଦେନ୍ ପିଲାମାନେ କଣ୍ଟେଣ୍ଟ ଦେନ୍ ଆପଣଙ୍କର ପ୍ରଡ଼କ୍ଟ ଠିକ୍ ଅଛି ତାହେଲେ ଅପସନ୍ ନମ୍ବର ପିଲାମାନେ ଏ ଠିକ୍ ଅଛି ରେଡ଼ି ହେଇଥିବ ପିଲାମାନେ କାଲି ପୁଣି କେତେ କାଲି ପୁଣି ମନେ ଅଛି ନା 6 ଘଣ୍ଟା ସକାଳ 9ଟା ବେଳେ କିମ୍ବା ତା ପୂର୍ବରୁ ଯଦି ହେବ ରେଡ଼ି ହେଇକି ରହିଥିବ ଠିକ୍ ଅଛି କହିଛି ପିଲାମାନେ ଟୁ ଫ୍ୟାକ୍ଟର ଥିଓରି ଓ ଭାଇ ଟୁ ଫ୍ୟାକ୍ଟର ଥିଓରିର ଜନକ ପିଲାମାନେ ଆପଣଙ୍କର କିଏ ବୋଲି କହିଛି ଟୁ ଫ୍ୟାକ୍ଟର ଥିଓରି ପିଲାମାନେ ଆପଣଙ୍କର କିଏ ରେ ସ୍ପେୟାରମ୍ୟାନ୍ ସ୍ପେୟାରମ୍ୟାନ୍ ମନେ ପଡ଼ୁଛି ନା ସେ ପିଲାମାନେ ଦୁଇଟା ଜିନିଷ କହିଥିଲେ ଗୋଟେ ହେଉଛି ପିଲାମାନେ ଜେନେରାଲ ଆଉ ଗୋଟେ ଆପଣଙ୍କର ସ୍ପେସିଫିକ୍ ମାନେ ପିଲାମାନଙ୍କ ପାଖରେ ଦୁଇ ପ୍ରକାର ଜ୍ଞାନ ଥାଏ ଗୋଟେ ଜ୍ଞାନଟା ସମସ୍ତଙ୍କ ପାଖରେ ଥାଏ ତାକୁ କ'ଣ ବୋଲି କୁହାଯାଏ ରେ ଜେନେରାଲ ଆଉ ଯେଉଁଟା ଖାଲି ଆପଣଙ୍କ ପାଖରେ ଅଛି ସେଇଟା ହେଉଛି ଆପଣଙ୍କର ସ୍ପେସିଫିକ୍ ରାଇଟ୍ ଆଉ ଟ୍ରାୟର୍ଚିକ୍ ଥିଓରି ହେଲେ କ'ଣ କରିଥାନ୍ତ ପିଲାମାନେ କହିଲ ଟ୍ରାୟର୍ଚିକ୍ ଥିଓରି ହେଲେ ପିଲାମାନେ ଷ୍ଟେନବର୍ଗ ଆପଣ କରିଥାନ୍ତେ ଆକୁ ଯିବା ଦ ସେଲ୍ଫ କନସେପ୍ଟ ମିନ୍ସ ଦେଖରେ ସେଲ୍ଫ କନସେପ୍ଟ ବା ମେଟା କଗ୍ନିସନ୍ କହିଲେ ତୁମେ କ'ଣ ବୁଝ ସେଲ୍ଫ କନସେପ୍ଟ ବା ପିଲାମାନେ ମେଟା କଗ୍ନିସନ୍ କହିଲେ ତୁମେ କ'ଣ ବୁଝ କହିଲ ଦେଖି ତୁମେ ନିଜ ବିଷୟରେ କ'ଣ ଚିନ୍ତା କରୁଛ ତୁମେ ନିଜ ବିଷୟରେ କ'ଣ ଚିନ୍ତା କରୁଛ ତାକୁ ପିଲାମାନେ କ'ଣ ବୋଲି କୁହାଯାଏ ରେ ସେଲ୍ଫ କନସେପ୍ଟ ବୋଲି ଆପଣଙ୍କର କୁହାଯାଏ ବା ମେଟା କଗ୍ନିସନ୍ ବି ଆମେ କହିପାରିବା ନା ତାହେଲେ ହ୍ୱାଟ୍ ୱାନ୍ ଥିଙ୍କ୍ ଏବାଉଟ୍ ହିମ୍ସେଲ୍ଫ ଆପଣ ନିଜ ବିଷୟରେ କ'ଣ ଚିନ୍ତା କରୁଛନ୍ତି ତାକୁ ହିଁ ତ ପିଲାମାନେ ମେଟା କଗ୍ନିସନ୍ ବୋଲି କୁହାଯାଏ ବା ସେଲ୍ଫ କନସେପ୍ଟ ବୋଲି ଆପଣଙ୍କର କୁହାଯାଏ ଇନ୍ ହ୍ୱିଚ୍ ଅଫ୍ ଦ ଫଲୋଇଂ ଦ ମେଣ୍ଟାଲ ଅପରେସନ୍ ଇଜ୍ ଦ ଲିଷ୍ଟ ଲିଷ୍ଟ ମାନେ ପିଲାମାନେ କମ୍ ସବୁଠାରୁ ଆପଣଙ୍କର କମ୍ ମାଇଣ୍ଡ ଏଇ ଭିତରୁ କେଉଁଠି ପିଲାମାନେ ୟୁଜ୍ ହୁଏ ଦେଖ ଇମାଜିନେସନ୍ ଆପଣ ଇମାଜିନ୍ କରନ୍ତୁ ଧରାଯାଉ ମୁଁ ତୁମର ଇନକ୍ୱାରି କାହାରିକୁ ପିଲାମାନେ ପଚାରିବେ ଇଣ୍ଟୁଇସନ୍ ମାନେ ଗେସ୍ କରିବେ ଏଗୁଡ଼ାରେ ଆପଣଙ୍କର କ'ଣ କହିଲ ନଲେଜ୍ ୟୁଜ୍ ହେଉଛି ବଟ୍ ଯଦି ପିଲାମାନେ ଇମିଟେସନ୍ ମାନେ ଅନୁକରଣ ଧରାଯାଉ ଜଣେ କରୁଛି ତାକୁ ପିଲାମାନେ ତୁମେ ଦେଖୁ ଦେଖୁ କରିଦେଲ ଏଥିରେ ତୁମର ଜ୍ଞାନ ପିଲାମାନେ ଅଧିକ ୟୁଜ୍ ହେଉନି ଏଥିରେ ତୁମର ଜ୍ଞାନ ୟୁଜ୍ ହେଉନି ଆଗକୁ ଯିବା ହ୍ୱାଟ୍ ଇଜ୍ ଦ ବେଷ୍ଟ ୱେ ଟୁ ହ୍ୟାଣ୍ଡେଲ୍ ୱିଥ୍ ଦ ଆନ୍ଡିଜରେବୁଲ୍ ଇମୋସନ୍ ଅଫ୍ ଦ ଆଡୋଲେସେନ୍ସ ଦେଖିବ ଯେତେବେଳେ ଆପଣଙ୍କର ଟିନେଜର୍ ଛୁଆଟା ଥାନ୍ତି ନା କୁଣ୍ଡୁ କୁଣ୍ଡୁ ହୁଅନ୍ତି ବେଶୀ ରାଇଟ୍ ମାନେ ଏ କଲେଜ ସମୟରେ ତାଙ୍କ ମନରେ ବହୁତ ଚିନ୍ତା ମୋର ହାତ ଚିରିଦେବି ଗୋଡ଼ ଲୁଙ୍ଗି ଚିରିଦେବି ଏମିତିକା ହୁଅନ୍ତି ତ ଆପଣ ଶିକ୍ଷକ ଆକାରରେ କ'ଣ କରିବେ କୁହନ୍ତୁ
ଶିକ୍ଷକ ଆଗରେ କ'ଣ କରିବେ? ତାଙ୍କୁ ତାର ବାପା ମାଆଙ୍କ ପାଖକୁ ନେଇଯିବେ, କହିବେ ଯେ ଆପଣଙ୍କର ଛୁଆ ଖଇନି ଖାଉଛି, କହିବେ ଯେ ବାବୁ ଏମିତି ହୁଅନି ରେ, ନା ଧୁମ୍ ପିଟିବେ, ନା ପିଲାମାନେ ପ୍ରୋବ୍ଲେମଟାକୁ ଜାଣିବେ, ଆଉ ତାକୁ ପିଲାମାନେ ଆପଣଙ୍କର କ'ଣ କରିବେ କହିଲେ ଦୂର କରିବା ପାଇଁ ଚେଷ୍ଟା କରିବେ। ଉପଦେଶ ଦେଲେ ସେମାନେ ବୁଝିବେନି, ପ୍ରୋବ୍ଲେମଟାକୁ ବୁଝନ୍ତୁ ଯେ ଆକ୍ଚୁଆଲି କେଉଁଥିପାଇଁ, ମେନଲି ସେମାନେ କେଉଁଥିପାଇଁ ହେଉଥିବେ କହିଲ? ମେନଲି ଜଣଙ୍କ ପାଇଁ ପିଲାମାନେ 4 ଜଣ, 2 ଜଣଙ୍କ ପାଇଁ ପିଲାମାନେ 8 ଜଣ, ଏମିତିକା ହେଲେ କେମିତିକା ହେବ? ଠିକ୍ ଅଛି, ଦ ନମ୍ବର ୟୁ ଆର୍ ଟ୍ରାଇଙ୍ଗ ଟୁ କଲ୍ ଇଜ୍, ଦେଖ ଗ୍ରୁପ୍ ଫ୍ୟାକ୍ଟର ଥିଓରିର ପିଲାମାନେ ଜନକ କିଏ ବୋଲି ପଚାରିଛି, ଗ୍ରୁପ୍ ଫ୍ୟାକ୍ଟର ଥିଓରିର ଜନକ ଆପଣଙ୍କର କିଏ ବୋଲି ପଚାରିଛି, କରିପାରିବ ନା ରେ? ଥର୍ଷ୍ଟନ୍, କିଏ ପିଲାମାନେ? ଥର୍ଷ୍ଟନ୍, ଗ୍ରୁପ୍ ଫ୍ୟାକ୍ଟର ଥିଓରିର ଜନକ ପିଲାମାନେ ଆପଣଙ୍କର ଥର୍ଷ୍ଟନ୍। ଯଦି ଆପଣଙ୍କୁ ସିଙ୍ଗିଲ୍ ଫ୍ୟାକ୍ଟର ପଚାରିଥାନ୍ତା, ସିଙ୍ଗିଲ୍ ଫ୍ୟାକ୍ଟର ହେଲେ ପିଲାମାନେ ବିନେଟ୍, 2 ଫ୍ୟାକ୍ଟର ପିଲାମାନେ ଆପଣଙ୍କର ସ୍ପିୟରମ୍ୟାନ୍, 3 ଫ୍ୟାକ୍ଟର ପିଲାମାନେ ଆପଣଙ୍କର ଷ୍ଟେନବର୍ଗ, ଆଉ ପିଲାମାନେ ଗ୍ରୁପ୍ ଫ୍ୟାକ୍ଟର ହେଲେ ଆପଣଙ୍କର ଥର୍ଷ୍ଟନ୍। ଠିକ୍ ଅଛି ରେ, ଆକୁ ଯିବା। ଲାଙ୍ଗୁଏଜ୍ ଡେଭଲପମେଣ୍ଟ ଅଫ୍ ଦ ଚାଇଲ୍ଡ ଇଜ୍ ନଟ୍ ଏସୋସିଏଟେଡ୍ ୱିଥ୍ ଦେସ୍। ଆପଣ ପିଲାମାନେ ଏମିତି ବି କହିପାରିବେ ଯେ ଦେଖନ୍ତୁ ସବୁ ଡେଭଲପମେଣ୍ଟ ଗୁଡ଼ା ମଧ୍ୟରୁ ଏଇଟା କେଉଁଟା ପିଲାମାନେ ଆପଣଙ୍କର ଅଲଗା ବୋଲି ଆପଣଙ୍କର କୁହନ୍ତୁ। ଠିକ୍ ଅଛି ରେ, କେଉଁଟା ଆପଣଙ୍କର ଅଲଗା? କଗ୍ନିଟିଭ୍ ପିଲାମାନେ, ଏଫେକ୍ଟିଭ୍, ଇଣ୍ଟେଲେକ୍ଚୁଆଲ, ଏଗୁଡ଼ା ତ ପିଲାମାନେ ଗୋଟେ ଗୋଟେ ଏଗୁଡ଼ା ଆପଣଙ୍କର ଜାଣିଛନ୍ତି। ବଟ୍ ଏଠି ଦେଖ ପିଲାମାନେ ଆପଣଙ୍କର କେଉଁଟା ଗୋଟେ ଆଉ ଗୋଟେ ଆପଣଙ୍କୁ ଦେଇଛି କ'ଣ? କନେକ୍ଟିଭ୍। ଠିକ୍ ଅଛି ରେ, କନେକ୍ଟିଭ୍। ଠିକ୍ ଅଛି, କନେକ୍ଟିଭ୍ ମାନେ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, ସାର୍ କନେକ୍ଟିଭ୍ କହିଲେ କ'ଣ? କନେକ୍ଟିଭ୍ ମାନେ ହେଉଛି ପିଲାମାନେ ଆପଣ ନିଜ ବିଷୟରେ ପିଲାମାନେ ଚିନ୍ତା କରିବେ, ଦ ଏବିଲିଟି ଟୁ ଥିଙ୍କ୍ ଏବାଉଟ୍ ହିଜ୍ ଅର୍ ହର୍ ଇଣ୍ଟରପ୍ରିଟେସନ୍। ଆପଣ ନିଜ ବିଷୟରେ ଚିନ୍ତା କରିବେ, ସେଇଟା ହେଉଛି ଆପଣଙ୍କର କନେକ୍ଟିଭ୍। ତ ଜ୍ଞାନାତ୍ମକ, ଭାବାତ୍ମକ ଆଉ କ୍ରିୟାତ୍ମକ ଉପରେ ଗୁରୁତ୍ୱ ଦେବା। ଦ ଡୁଇଙ୍ଗ ଆସ୍ପେକ୍ଟ ଅଫ୍ ବିହେଭିଅର୍ ଇଜ୍ ଏସୋସିଏଟେଡ୍ ୱିଥ୍ ଡେସ୍। ଗୋଟେ ଜିନିଷକୁ ପିଲାମାନେ ଆପଣ ପ୍ରାକ୍ଟିକାଲି କରୁଛନ୍ତି, ଠିକ୍ ଅଛି ରେ, ଗୋଟେ ଜିନିଷଟାକୁ ଆପଣ ପ୍ରାକ୍ଟିକାଲି ଆପଣ କରୁଛନ୍ତି, ତାକୁ ଆପଣଙ୍କର କ'ଣ ବୋଲି କୁହାଯାଏ କୁହ? କରୁଛନ୍ତି, କରୁଛନ୍ତି, କରୁଛନ୍ତି ମାନେ କ'ଣ? ଜ୍ଞାନାତ୍ମକ, ଭାବାତ୍ମକ ନା ପିଲାମାନେ କ୍ରିୟାତ୍ମକ? କୁହରେ ଆରାମସେ ଆରାମସେ, ଜ୍ଞାନାତ୍ମକ, ଭାବାତ୍ମକ ନା ପିଲାମାନେ କ୍ରିୟାତ୍ମକ? ଠିକ୍ ଅଛି, ଦ ଡୁଇଂ ଆସ୍ପେକ୍ଟ ଅଫ୍ ବିହେଭିଅର୍ ଇଜ୍ ଏସୋସିଏଟେଡ୍ ୱିଥ୍ ପିଲାମାନେ କ'ଣ ବୋଲି କହିଛି? ଆପଣ କହିବେ ସାର୍ ଏଫେକ୍ଟିଭ୍ ହେବା କଥା, କାହିଁକି ନା ନାଇଁ ନାଇଁ ସାଇକୋମୋଟର ଅଲଗା ହେଉଛି, ସାଇକୋମୋଟର ସେ ଏକା ଟାଇପ୍ର ଯେ ଟିକେ ଅଲଗା। ଠିକ୍ ଅଛି, ତାହେଲେ ନାଇଁ ନାଇଁ ଏକ୍ଜାକ୍ଟଲି ସେ ପଏଣ୍ଟଟାକୁ ତୁମେ କହିପାରିବନି, ଏକ୍ଜାକ୍ଟଲି କହିବନି ଯେ ସେଇଟା ହିଁ ବୋଲି, ତାର ପିଲାମାନେ ଟର୍ମ ଗୁଡ଼ା ଆପଣଙ୍କର ଅଲଗା ଅଲଗା ଆପଣଙ୍କର ହେଇପାରେ। ଠିକ୍ ଅଛି, ତ କ'ଣ କହିଛି କିରେ ଦେଖ, ଲେଖା ହେଇଛି, ଦେଖ ଡୁଇଙ୍ଗ ଆସ୍ପେକ୍ଟ ଅଫ୍ ବିହେଭିଅର୍, ମାନେ ଆପଣ ପିଲାମାନେ ଧରାଯାଉ ଗୋଟେ କିଛି କାମ କରୁଛନ୍ତି, ବା ଆପଣ ଏମିତି ବି କହିପାରନ୍ତି ଯେ ମାଇଣ୍ଡ ସେଟ୍ ପିଲାମାନେ କରୁଛନ୍ତି, ମାଇଣ୍ଡ ସେଟ୍ କରୁଛନ୍ତି ମାନେ ତ ପିଲାମାନେ ଆପଣଙ୍କର ହେଇଯିବ, କରୁଛନ୍ତି ମାନେ ଆପଣଙ୍କର ଏଫେକ୍ଟିଭ୍, କରୁଛନ୍ତି ମାନେ ଏଫେକ୍ଟିଭ୍। ଠିକ୍ ଅଛି ରେ, ଆକୁ ଆପଣଙ୍କ ପାଇଁ ଯିବା, କ'ଣ କରୁଛ ପିଲାମାନେ କହିଲେ? ଦୁନିଆରେ ଆସ, ହୁ ଭିୟୁଡ୍ ଦେଟ୍, ଏଇ ଭିତରୁ ପିଲାମାନେ ଆପଣଙ୍କର କିଏ ଏଇ ଜିନିଷଟାକୁ ଆପଣଙ୍କର କହିଥିଲେ ବୋଲି କହିଛି, କେଉଁ ଜିନିଷଟାକିରେ ଦେଖିବା। ଗ୍ରୋଥ୍ ରେଫର୍ସ ଟୁ ଦ ଷ୍ଟ୍ରକ୍ଚୁରାଲ ଆଣ୍ଡ ଫିଜିଓଲୋଜିକାଲ ଚେଞ୍ଜେସ୍ ଆଣ୍ଡ ଡେଭଲପମେଣ୍ଟ ଇଜ୍ କନ୍ସର୍ଣ୍ଣ ୱିଥ୍ ଗ୍ରୋଥ୍ ଏଜ୍ ୱେଲ୍ ଏଜ୍ ଦୋ ଚେଞ୍ଜେସ୍ ଇନ୍ ବିହେଭିଅର୍ ଦେଟ୍ ରେଜଲ୍ଟ ଫ୍ରମ୍ ଏନ୍ଭାରମେଣ୍ଟାଲ ସିଚୁଏସନ୍। ଏଇଟା ଆପଣଙ୍କର କିଏ ରେ? କ୍ରାଉ ଆଣ୍ଡ କ୍ରାଉ, ହର୍ଲକ୍ ନାଇଁରେ, କ୍ରାଉ ଆଣ୍ଡ କ୍ରାଉ, କ୍ରାଉ ଆଣ୍ଡ କ୍ରାଉ ପିଲାମାନେ ଆପଣଙ୍କର ଏଇ ପଏଣ୍ଟଟାକୁ କହିଥିଲେ। ଏହାକୁ ତୁମେ ଟିକେ ଖାତାରେ ଲେଖିଦେବ, ବେଳେବେଳେ ପଚାରୁଛି ଆପଣଙ୍କର। ଗ୍ରୋଥ୍ ରେଫର୍ସ ଟୁ ଦ ଷ୍ଟ୍ରକ୍ଚୁରାଲ ଆଣ୍ଡ ଫିଜିଓଲୋଜିକାଲ ଚେଞ୍ଜେସ୍ ଆଣ୍ଡ ଡେଭଲପମେଣ୍ଟ ଇଜ୍ କନ୍ସର୍ଣ୍ଣ ୱିଥ୍ ଗ୍ରୋଥ୍ ଏଜ୍ ୱେଲ୍ ଏଜ୍ ଦୋ ଚେଞ୍ଜେସ୍ ଇନ୍ ଦ ବିହେଭିଅର୍। ତ ଆପଣଙ୍କର ଏହାକୁ ପିଲାମାନେ କ୍ରାଉ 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 ଆପଣଙ୍କର। ଠିକ୍ ଅଛି ରେ, ଆକୁ ଯିବା। ଦେଖ ହ୍ୱିଚ୍ ଇଜ୍ ମୋର ଇମ୍ପୋର୍ଟାଣ୍ଟ ଇନ୍ ଡେଭଲପମେଣ୍ଟ, ଡେଭଲପମେଣ୍ଟରେ ପିଲାମାନେ ଏଇ ଭିତରୁ କେଉଁଟା ଅଧିକ ଗୁରୁତ୍ୱପୂର୍ଣ୍ଣ ବୋଲି କହିଛି, ଡେଭଲପମେଣ୍ଟରେ ଏଇ ଭିତରୁ କେଉଁଟା ପିଲାମାନେ ଅଧିକ ଗୁରୁତ୍ୱପୂର୍ଣ୍ଣ? ଓ ପୁରା ପିଲାମାନେ ବ୍ୟୁଟିଫୁଲ, ଆରାମସେ କର, କୁଲକୁଲ ମାଇଣ୍ଡରେ କର, ଅଲ୍ ଅଛି ମାନେ ତ କରିଦେବ। ଫିଜିକାଲ ଚେଞ୍ଜେସ୍ ବି ଦରକାର, ନର୍ଭସ୍ ସିଷ୍ଟମରେ ବି ଚେଞ୍ଜ ଦରକାର, ମେଚୁରେସନ୍ ବି ଦରକାର, ଆଉ ଅଲ୍ ଅଛି ମାନେ ଅଲ୍ରେ ବି ଟିକେ କୁଣ୍ଡୁ କୁଣ୍ଡୁ କରିବା ଦରକାର।
ଫ୍ରମ୍ ହ୍ୱିଚ୍ ଷ୍ଟେଜେସ୍ ଡଜ୍ ଦ ଡେଭଲପମେଣ୍ଟ ଅଫ୍ ଦ ଚାଇଲ୍ଡ ବିଗିନ୍ସ, ଗୋଟେ ପିଲାର ଡେଭଲପମେଣ୍ଟ କେଉଁଠୁ ପିଲାମାନେ ଆରମ୍ଭ ହୁଏ? ରିପିଟେଡ୍ କ୍ୱେଶ୍ଚନ୍ ଆପଣ କରିପାରିବେ, ମା ପେଟରୁ ହୁଏ, ତ ମା ପେଟ ମାନେ କ'ଣ ହେଇଯିବ କିରେ ଆପଣଙ୍କର? ପ୍ରି ନାଟାଲ। ବେଳେବେଳେ ପିଲାମାନେ ଏଜ୍ ଗୁଡ଼ା ମଧ୍ୟ ଆପଣଙ୍କୁ ପଚାରିଦେବ, ସେନ୍ସରି ମୋଟର କେତେ, ପ୍ରି ଅପରେସନାଲର କେତେ, କଂକ୍ରିଟର କେତେ, ଫର୍ମାଲର କେତେ, ଆପଣ କରିଦେଇପାରିବେ ପିଲାମାନେ? ଆଗକୁ ଯିବା, ଦେଖ ପଚାରିଛି ଏଟ୍ ହୁ ହ୍ୱାଟ୍ ଷ୍ଟେଜ୍ ଏ ଚାଇଲ୍ଡ ବିଗିନ୍ସ ଟୁ ଥିଙ୍କ୍ ଲଜିକାଲି। ଦେଖ, ଲଜିକାଲି ଚିନ୍ତା କରିବାକୁ ଆରମ୍ଭ କରେ, ଲଜିକାଲି ଚିନ୍ତା କରିବାକୁ ଆରମ୍ଭ କରେ। କେତେବେଳେ କହିଲ, କେତେବେଳେ ଲଜିକାଲି ଚିନ୍ତା କରିବାକୁ ଆରମ୍ଭ କରେ? ନା ନା, ପ୍ରି ଅପରେସନାଲ ନାଇଁ ମା, କଂକ୍ରିଟ ନା, କଂକ୍ରିଟରେ ସିଏ ଆପଣଙ୍କର ଲଜିକାଲି ଚିନ୍ତା କରିବାକୁ ଆରମ୍ଭ କରେ। କଂକ୍ରିଟରେ ସିଏ ଲଜିକାଲି ଚିନ୍ତା କରିବାକୁ ଆପଣଙ୍କର ଆରମ୍ଭ କରେ। କିନ୍ତୁ ଯଦି ପିଲାମାନେ ଆପଣଙ୍କୁ ପଚାରିଥାନ୍ତା ହାଇପୋଥେଟିକାଲ ଡିଡକ୍ଟିଭ ରିଜନିଂ, ଦେନ୍ ଆପଣ କ'ଣ କରିଥାନ୍ତେ? ଫର୍ମାଲ ଆପଣ କରିଥାନ୍ତେ। କ'ଣ କରିଥାନ୍ତେ? ଫର୍ମାଲ। ଆଗକୁ ଯିବାରେ ଟ୍ରାନ୍ସମିସନ୍ ଅଫ୍ ଜେନେଟିକ୍ସ କ୍ୟାରେକ୍ଟର, ଦେଖରେ ବାପା ମାଆଙ୍କର ଗୁଣ ଗୁଡ଼ା ଯେଉଁ ତୁମ ପାଖକୁ ପିଲାମାନେ ଆସୁଛି, ତାକୁ କାହା ଯୋଗୁଁ ଆସୁଛି କହିଲ? ବାପା ମାଆଙ୍କର ଗୁଣ ଗୁଡ଼ା ତୁମ ପାଖକୁ ଆସିଲା, ତାମାନେ କ'ଣ ଆସିଲା କୁହ? ତାମାନେ ହେରିଡିଟି, ବଂଶଗତ ଗୁଣ। ଠିକ ଅଛି ରେ, ଆଗକୁ ଯିବା, ଦେଖ ହ୍ୱିଚ୍ ଅଫ୍ ଦ ଫଲୋଇଙ୍ଗ ଷ୍ଟେଟମେଣ୍ଟ ଇଜ୍ ନଟ୍ କରେକ୍ଟ, ଏଇ ଭିତରୁ ପିଲାମାନେ କେଉଁଟା ଆପଣଙ୍କର ଠିକ୍ ନୁହେଁ? ଯଦି ପିଲାମାନେ ଠିକ୍ ନୁହେଁ, ତାମାନେ ଭୁଲ ଥିବ। ଦେଖ, ଗ୍ରୋଥ୍ ଇଜ୍ କ୍ୱାଣ୍ଟିଟେଟିଭ, ଗ୍ରୋଥ୍ ପିଲାମାନେ କ୍ୱାଣ୍ଟିଟେଟିଭ, କାହିଁକି ନା ବୃଦ୍ଧିକୁ ଆପଣ ମାପିପାରିବେ, ହାଇଟ୍ ୱେଟ୍ ଆପଣଙ୍କର ବଢ଼ୁଛି ମାପିପାରିବେ ଆପଣଙ୍କର। ଡେଭଲପମେଣ୍ଟ ପିଲାମାନେ ଗୋଟେ ସିକ୍ୱେନ୍ସରେ ଯାଏ, ଆଗ ସେନ୍ସରି ମୋଟର, ଦେନ୍ ପ୍ରି ଅପରେସନାଲ, ଦେନ୍ କଂକ୍ରିଟ, ଦେନ୍ ଫର୍ମାଲ। ଡେଭଲପମେଣ୍ଟ ତ ପିଲାମାନେ କ୍ୱାଲିଟେଟିଭ, ଜମାରୁ ଭୁଲ ନୁହେଁ। ଏଠି କ'ଣ କହିଛି ନା, ଗ୍ରୋଥ୍ ଆଉ ଡେଭଲପମେଣ୍ଟ ବୋଥ୍ କ୍ୱାଣ୍ଟିଟେଟିଭ ଆଉ କ୍ୱାଲିଟେଟିଭ, ନା ଭୁଲ ନା, ଗ୍ରୋଥ୍ ପିଲାମାନେ କେବଳ କ୍ୱାଣ୍ଟିଟେଟିଭ, ଆପଣଙ୍କର ଯେଉଁ ହାଇଟ୍ ବଢ଼ୁଛି, ୱେଟ୍ ବଢ଼ୁଛି, ତାକୁ ପିଲାମାନେ କୁହାଯାଏ। ଆଚ୍ଛା ପିଲାମାନେ କହିଲ ରେ, ହେଡ୍ ଟୁ ଟଏ, ଏ ବାବୁରେ, ଏଇ ଯେଉଁ ପିଲାମାନେ ହେଡ୍ ଟୁ ଟଏ, ତାକୁ ଆପଣଙ୍କର କ'ଣ ବୋଲି କୁହାଯାଏ? ସାଙ୍ଗେ ସାଙ୍ଗେ କୁହ, ସାଇଁ ସାଇଁ। ହେଡ୍ରୁ ପିଲାମାନେ ଟଏ ହେଲେ କ'ଣ ହେଇଯିବ ରେ? ସେଫାଲୋକୋଡାଲ। ଆଉ ଯଦି ପିଲାମାନେ ଆପଣଙ୍କୁ କହିଥାନ୍ତା ସେଣ୍ଟରରୁ ପେରିଫେରି, ଆପଣ କ'ଣ କରିଥାନ୍ତେ? ସେଣ୍ଟରରୁ ପେରିଫେରି କହିଥିଲେ ଆପଣ ପ୍ରକ୍ସିମୋ ଡିଷ୍ଟାଲ କରିଥାନ୍ତେ। ଏଇଠି ତ ଆପଣଙ୍କୁ ହେଡ୍ ଟୁ ଟଏ ପଚାରିଛି ଆଉ, ଆକୁ ଆପଣଙ୍କ ପାଇଁ ଯିବା। ହ୍ୱିଚ୍ ଅଫ୍ ଦ ଫଲୋଇଙ୍ଗ କଗ୍ନେଟିଭ କନଷ୍ଟ୍ରକ୍ସନ୍ ଡାଜ୍ ନଟ୍ ଡିପେଣ୍ଡ ଅନ୍, ଠିକ ଅଛି ରେ, କହୁଛି ପିଲାମାନେ କଗ୍ନେଟିଭ କନଷ୍ଟ୍ରକ୍ଟିଭିଜିମ୍ ମାନେ ଜ୍ଞାନ ସଂଗଠନ ପନ୍ଥାରେ, ଏଇ ଭିତରୁ କେଉଁଟା ଆପଣଙ୍କର ଡିପେଣ୍ଡ ନୁହେଁ, ମାନେ ନେଗେଟିଭ ଥିବ? ନା ପିଲାର ଏକ୍ସପେରିଏନ୍ସ, ଅଭିଜ୍ଞତା ଅନୁସାରେ ପଢ଼େଇବା ଠିକ୍ ଅଛି, ପିଲାର ପରିବେଶ ବି ଆପଣଙ୍କର ଠିକ୍ ଅଛି, ପିଲାର କନସେପ୍ଟ ବି ଆପଣଙ୍କର ଠିକ୍ ଅଛି, ତାହେଲେ ଭୁଲ ପିଲାମାନେ ଆପଣଙ୍କର କେଉଁଟା ଅଛି କି କହିଲ? ଇନକ୍ୟୁଟିଭନେସ୍ ଅଫ୍ ଦ ଚାଇଲ୍ଡ, ଇନକ୍ୟୁଟିଭନେସ୍ ଅଫ୍ ଦ ଚାଇଲ୍ଡ, ବୁଝାପଡ଼ୁଛି? ଭେରି ଗୁଡ଼। ଆକୁ ପିଲାମାନେ ଆପଣଙ୍କ ପାଇଁ ଯିବା। ହ୍ୱିଚ୍ ଇଜ୍ ନଟ୍ କରେକ୍ଟ, ଏ ଭିତରୁ ପିଲାମାନେ କେଉଁଟା ଠିକ୍ ନୁହେଁ? ଯଦି ପିଲାମାନେ ଆପଣଙ୍କର ଠିକ୍ ନୁହେଁ, ତାମାନେ ଆପଣଙ୍କର ଭୁଲ ଥିବ ନା, ତାହେଲେ ଦେଖ ପିଲାମାନେ ଏଇ ଭିତରୁ କେଉଁଟା ଆପଣଙ୍କର ଭୁଲ ଅଛି ଦେଖ। ଡେଭଲପମେଣ୍ଟ ଗୋଟିଏ ଲାଇଫ୍ ଲଙ୍ଗ୍ ପ୍ରୋସେସ୍, ବିଲକୁଲ ଠିକ୍ ଅଛି। ଡେଭଲପମେଣ୍ଟ ଇଜ୍ ଇଣ୍ଡିଭିଜୁଆଲିଷ୍ଟିକ୍, ସମସ୍ତଙ୍କର ଡେଭଲପମେଣ୍ଟ ପିଲାମାନେ ଅଲଗା ଅଲଗା ହୁଏ, ବିଲକୁଲ ଠିକ୍ ଅଛି। ଡେଭଲପମେଣ୍ଟ କେବେ ଷ୍ଟପ୍ ହୁଏନି, ବିଲକୁଲ ଠିକ୍ ଅଛି। ଏଠି କ'ଣ କହିଛି ନା, ଡେଭଲପମେଣ୍ଟ ଅଲୱେଜ୍ ଟେକ୍ସ ପ୍ଲେସ୍ ୟୁନିଫର୍ମଲି, ସମସ୍ତଙ୍କର ବିକାଶର ବେଗ ନା ଅଲଗା ଅଲଗା ଅଟେ। ଏଠି କ'ଣ ଇଏ କହିଦେଉଛି ପିଲାମାନେ ଏକା ଅଟେ? କେମିତିକା ଏକା ହେବ? ସମସ୍ତଙ୍କର ହେରିଡିଟି ଆଉ ଏନ୍ଭାରମେଣ୍ଟ ତ ଅଲଗା ଅଲଗା ନା, ତ ଏକା ଆପଣଙ୍କର କେବେ ହେବ କି? ହେବନି ମା, ଲିପିକା, ଲିପିକା ଦାସରେ କରି ହେଉଛି ମା, କର। ହ୍ୱିଚ୍ ଅଫ୍ ଦ ଫଲୋଇଙ୍ଗ ଇଜ୍ ନଟ୍ ଏ କଣ୍ଟିନ୍ୟୁଅସ୍ ପ୍ରୋସେସ୍, ଏଇ ଭିତରୁ କେଉଁଟା ପିଲାମାନେ କଣ୍ଟିନ୍ୟୁଅସ୍ ନୁହେଁ, ମାନେ ଲିମିଟେଡ଼ ନା, ଅଳ୍ପ ସମୟ ପର୍ଯ୍ୟନ୍ତ ହେବ, ତାପରେ ପିଲାମାନେ ବନ୍ଦ ହେଇଯିବ, କେଉଁଟାକରେ କହିଲ? ଗ୍ରୋଥ୍, ଗ୍ରୋଥ୍ ଇଜ୍ ଏ ଲିମିଟେଡ଼ ପ୍ରୋସେସ୍, ଏ ପିଲାମାନେ ସରିଯିବ। ବଟ୍ ଡେଭଲପମେଣ୍ଟ ଇଜ୍ ଏ ଲାଇଫ୍ ଲଙ୍ଗ୍ ପ୍ରୋସେସ୍, ଲର୍ଣ୍ଣିଂ ଇଜ୍ ଏ ଲାଇଫ୍ ଲଙ୍ଗ୍ ପ୍ରୋସେସ୍, ମୋଟିଭେସନ୍ ଇଜ୍ ଏ ଲାଇଫ୍ ଲଙ୍ଗ୍ ପ୍ରୋସେସ୍। ଆକୁ ଯିବାରେ ହ୍ୱିଚ୍ ୱାନ୍ ଅଫ୍ ଦ ଫଲୋଇଙ୍ଗ ଇଜ୍ ନଟ୍ ରିଲେଟେଡ୍ ଟୁ ଚାଇଲ୍ଡ ସେଣ୍ଟର୍ ଟିଚିଂ ଆଣ୍ଡ ଲର୍ଣ୍ଣିଂ, ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷାଦାନ ସହିତ କେଉଁଟା ଜଡ଼ିତ ନୁହେଁ? ଯଦି ପିଲାମାନେ ଜଡ଼ିତ ନୁହେଁ, ନେଗେଟିଭ ଥିବ ନା, କେଉଁଟା ଆପଣଙ୍କର ଶିକ୍ଷାର୍ଥୀ କୈନ୍ଦ୍ରିକ ନୁହେଁ କୁହ? ପିଲାଙ୍କୁ ଯେତେବେଳେ ପଢ଼େଇବା ତାଙ୍କର ଏକ୍ସପେରିଏନ୍ସରୁ ପଢ଼େଇବା ଠିକ୍ ଅଛି, ଯେତେବେଳେ ବି ପିଲାଙ୍କୁ ପଢ଼େଇବା ପିଲାର ହୋଲିଷ୍ଟିକ୍ ଡେଭଲପମେଣ୍ଟ ହେବ ଠିକ୍ ଅଛି, ପିଲାଟା ନିଜେ ନିଜେ ଆପଣଙ୍କର ଶିଖିବ
ଠିକ ଅଛି, ଖାଲି କ୍ଲାସରୁମ୍ ଉପରେ ଆପଣ ଗୁରୁତ୍ୱ ଦେବେ, ମାନେ କ'ଣ କ୍ଲାସରୁମ୍ରେ ହିଁ ଖାଲି ପାଠ ପଢ଼ା ହୁଏ ଆଉ କୌଣସି ଜାଗାରେ ପାଠ ପଢ଼ା ହୁଏ ନାହିଁ? ହ୍ୱିଚ୍ ଲର୍ଣ୍ଣିଂ ଇଜ୍ ନଟ୍ ଡିପେଣ୍ଡେଣ୍ଟ ଅନ୍ ମୋଟର ସ୍କିଲ୍? ଏଠି ପିଲାମାନେ ବି ଅପସନ୍ଟା କୁଆଡ଼େ ଗଲାରେ, ବି ଅପସନ୍ଟା ପିଲାମାନେ ଭୁଲ ଥିଲା। ମୋଟର ସ୍କିଲ୍ ମାନେ କ'ଣ କିରେ? ମୋଟର ସ୍କିଲ୍ ମାନେ ଯେଉଁଠି ପିଲାମାନେ ପ୍ରାକ୍ଟିକାଲି ଆପଣ କରନ୍ତି, ଲର୍ଣ୍ଣିଂରେ ବି ଠିକ୍ ଅଛି, ଏଜୁକେସନାଲ୍ ଟେଷ୍ଟିଂରେ ବି, ଡ୍ରଇଂରେ ବି। ବିଟା ଗୋଟେ ହଟିଯାଇଛି ଆଉ ବୁଲିବାକୁ, ତ ବିଟା ପିଲାମାନେ ଭୁଲ ଅଛି। ଦେଖ ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ। ଯେତେବେଳେ ଆମେ କୌଣସି ପିଲାମାନେ କ୍ୱେଶ୍ଚିନ୍ ଆପଣଙ୍କର ତିଆରି କରିବା ବା ଟେଷ୍ଟ ଆମେ ତିଆରି କରିବା, ଏଇ ଭିତରୁ କେଉଁଟା ଉପରେ ଗୁରୁତ୍ୱ ଦେବା ନାହିଁ, ମାନେ ନେଗେଟିଭ ଥିବ, ମନେ ରଖିବ ଭେରି ଭେରି ଇମ୍ପୋର୍ଟାଣ୍ଟ, ଭ୍ୟାଲିଡିଟି ତ ରହିବ, ରିଲାଏବିଲିଟି ବି ରହିବ, ତା ସହିତ ପିଲାମାନେ ଆପଣଙ୍କର ୟୁଜାବିଲିଟି ବି ରହିବ, କିନ୍ତୁ ଫ୍ଲେକ୍ସିବିଲିଟି ରହିବନି। ଆପଣ କହିବେ ସାର୍ ହ୍ୱାଇ, ସାର୍ ହ୍ୱାଇ ଫ୍ଲେକ୍ସିବୁଲରେ କ'ଣ ହେବ? ଫ୍ଲେକ୍ସିବୁଲରେ ବହୁତ କାଣ୍ଡ ହୋଇଯିବ। ଫ୍ଲେକ୍ସିବୁଲ ମାନେ ଆପଣ ଜାଣି, ଚେଞ୍ଜେବୁଲ, ଚେଞ୍ଜେବୁଲ କହିଲେ କ'ଣ? ଦେଖନ୍ତୁ, ଧରାଯାଉ ଆପଣ ପିଲାମାନେ ପରୀକ୍ଷା ଗୋଟେ କରିବେ, ତିନିଟା ପିଲାମାନେ ସେଟ୍ କରୁଛନ୍ତି ଏ ବି ସି, ଏବେ ସମସ୍ତଙ୍କର ପିଲାମାନେ କ୍ୱେଶ୍ଚିନ୍ ପୁରାପୁରି ବଦଳେଇ ଦେବେ, ମନ ଇଚ୍ଛା କାହାର ହାର୍ଡ଼ କାହାର ଇଜି କରିଦେବେ, ତ ପିଲାମାନେ ଆପଣଙ୍କୁ କମ୍ପ୍ଲେନ୍ କରିବେ ଆଉ ସେହି ସମୟରେ ପିଲାମାନେ ଆପଣ ବାମ୍ଫ ନେବେ। ତେଣୁକରି କ୍ୱେଶ୍ଚିନ୍ କେବେ ଫ୍ଲେକ୍ସିବୁଲ୍ ହେବନି, ଠିକ୍ ଅଛି ରେ, ଫ୍ଲେକ୍ସିବୁଲ୍ ହେବନି। ଭ୍ୟାଲିଡିଟି କହିଲେ କ'ଣ କିରେ? ଯେଉଁଟାକୁ ଆପଣ ମେଜର୍ କରିବା ପାଇଁ ଚାହୁଁଛନ୍ତି, ଯଦି ସେଇଟାକୁ ମେଜର୍ କରିପାରୁଛନ୍ତି, ଭ୍ୟାଲିଡିଟି। ରିଲାଏବିଲିଟି କହିଲେ ଆପଣଙ୍କର କ'ଣ କିରେ? ରିଲାଏବିଲିଟି ମାନେ କନ୍ସିଷ୍ଟେନ୍ସି, ଯଦି ଆପଣଙ୍କର ମାର୍କ ପିଲାମାନେ ପୁରା କନ୍ସିଷ୍ଟେନ୍ସି ରହୁଛି, ରିଲାଏବିଲିଟି। ଆଉ ଯଦି ତାକୁ ବ୍ୟବହାର କରିପାରୁଛ ମାନେ ୟୁଜାବିଲିଟି। ହ୍ୱିଚ୍ ଇଜ୍ ନଟ୍ ରିଲେଟେଡ୍ ୱିଥ୍ ଦ ଅବଜେକ୍ଟିଭ୍ ଅଫ୍ ମୋଟିଭ୍ସ? ଆପଣ ପିଲାକୁ ଯେଉଁ ମୋଟିଭେସନ୍ ଦିଅନ୍ତି ନା, ମୋଟିଭେସନ୍ ଦିଅନ୍ତି, ମୋଟିଭେସନ୍ ଦ୍ୱାରା କେଉଁଟା ହୁଏ ନାହିଁ, ମାନେ ନେଗେଟିଭ୍ ଥିବ। ଦେଖ କେଉଁଟା ପିଲାମାନେ ଆପଣଙ୍କର ନେଗେଟିଭ୍, ଜଲବିଙ୍ଗ, ଦେଖ ଆପଣ ମୋଟିଭେଟ୍ ଦେଲେ, ଟୁପ୍କା ଦେଲେ, ପିଲାଟାକୁ ଗୋଟେ ଏନର୍ଜି ମିଳିଗଲା, ସିଏ ସାଇଁ ସାଇଁ କରିବ, ଆକ୍ଟିଭେଟ୍ ହୋଇଯିବ, ଷ୍ଟେବିଲାଇଜ୍ ମାନେ ପିଲାମାନେ ପୁରା ସ୍ଥିର ହୋଇଯିବ। ଷ୍ଟେବିଲାଇଜ୍ ଆପଣଙ୍କର କେବେ ହେବନି ନା, ଷ୍ଟେବିଲାଇଜ୍ ମାନେ ପୁରା ସ୍ଥିର ହୋଇଯିବ। ଯେମିତି ପିଲାମାନେ, ଧରାଯାଉ ତୁମ ଘରମାନଙ୍କରେ ପିଲାମାନେ ଭୋଲ୍ଟେଜ୍ ଫ୍ଲାକ୍ଚୁଏଟ୍ ହେଉଛି ବା କରେଣ୍ଟ ଫ୍ଲାକ୍ଚୁଏଟ୍ ହେଉଛି, ଆପଣମାନେ ଷ୍ଟେବିଲାଇଜର୍ ୟୁଜ୍ କରନ୍ତି ନା, କିନ୍ତୁ ମୋଟିଭେସନ୍ ଦେଲେ ନା, ସିଏ ପିଲାମାନେ ପୁରା ଦେଖ କହୁଛି, ପିଲାମାନେ ବୋଥ୍ କ୍ୱାଲିଟେଟିଭ୍ ଆଣ୍ଡ କ୍ୱାଣ୍ଟିଟେଟିଭ୍, ମାନେ ମାର୍କ ଉପରେ ବି ଆମେ ଗୁରୁତ୍ୱ ଦେବା, ତା ସହିତ ପିଲାମାନେ ତାକୁ ଫିଡ଼ବ୍ୟାକ୍ ବି ଆପଣଙ୍କର ଦେବା। କହିଲ ଦେଖି ଏଇ ଭିତରୁ କେଉଁଟା ଆପଣଙ୍କର ଇଭାଲୁଏସନ୍, କେଉଁଟା କିରେ? ଇଭାଲୁଏସନ୍ ପିଲାମାନେ ଆପଣଙ୍କର ବୋଥ୍ କ୍ୱାଣ୍ଟିଟେଟିଭ୍ ଏଜ୍ ୱେଲ୍ ଏଜ୍ କ୍ୱାଲିଟେଟିଭ୍। କିନ୍ତୁ ଯଦି ପିଲାମାନେ ଆପଣଙ୍କୁ କହିଥାନ୍ତା ଖାଲି ପିଲାମାନେ କ୍ୱାଣ୍ଟିଟେଟିଭ୍, କ'ଣ ହେବ? ମେଜରମେଣ୍ଟ, ମନେ ରଖିବ ରେ, ମେଜରମେଣ୍ଟ କେବଳ ଆପଣଙ୍କର କ୍ୱାଣ୍ଟିଟେଟିଭ୍, କାହିଁକି ନା ସେଥିରେ କେବଳ ଆପଣଙ୍କର ମାର୍କ ଉପରେ ହିଁ ଆପଣଙ୍କର ଗୁରୁତ୍ୱ ଦିଆଯାଏ, ଠିକ୍ ଅଛି। ଇନ୍ ହ୍ୱାଟ୍ ଟାଇପ୍ ଅଫ୍ କ୍ୱେଶ୍ଚନ୍ ଦ ପସିବିଲିଟି ଅଫ୍ ଗେସିଂ ଇଜ୍ ଲିଷ୍ଟ? ଏଇ ଭିତରୁ କେଉଁଠି ପିଲାମାନେ ଆପଣ ଗେସ୍ କରିପାରିବେନି, ମାନେ ବହୁତ କମ୍ ଚାନ୍ସ ଆପଣଙ୍କ ରହିଛି? ଦେଖନ୍ତୁ ୟେସ୍ କିମ୍ବା ନୋରେ ଆପଣ ଗେସ୍ କରିକି କହିଦେବେ, ଚାରିଟା ପିଲାମାନେ ଅପସନ୍ ଥିବ ଏଇଠି ବି ଆପଣ କରିଦେଇପାରିବେ, ଗେସ୍ କରିକି କହିପାରିବେ ନା, କହିଦେଇପାରିବେ। କିନ୍ତୁ କମ୍ପ୍ଲିସନ୍ ଟାଇପ୍ରେ ତ ପିଲାମାନେ ଆପଣ ଗେସ୍ କରିପାରିବେନି। କମ୍ପ୍ଲିସନ୍ ଟାଇପ୍ ମାନେ କ'ଣ କିରେ? ସେଥିରେ କିଛି ଅପସନ୍ ହିଁ ପିଲାମାନେ ନଥିବ, ଖାଲି ଡେସ୍ ପୂରଣ ଆପଣଙ୍କର ଥିବ। ସେମିତି ଏନ୍ସରିଂ ଇନ୍ ଏ ସିଙ୍ଗିଲ୍ ସେଣ୍ଟେନ୍ସ, ଏନ୍ସରିଂ ଇନ୍ ଏ ସିଙ୍ଗିଲ୍ ସେଣ୍ଟେନ୍ସ, ଗୋଟିଏ ସେଣ୍ଟେନ୍ସରେ ଉତ୍ତର ଦିଅ, ଏଥିରେ ବି ସେ କରିପାରିବନି, ଏଥିରେ ବି ପିଲାମାନେ କରିପାରିବ ନାହିଁ। ଆକ୍ଚୁଆଲି ପିଲାମାନେ କହିବା ପାଇଁ ଗଲେ ଦେଖ, ଯଦି ଆମେ ଭଲସେ ଚିନ୍ତା କରିବା, ଏଲିମିନେଟ୍ କରିବା, ଦେଖ ଆପଣ ଏଥିରେ ତ ପିଲାମାନେ ଜମାରୁ କରିପାରିବେନି, ଏଥିରେ ବି ଆପଣ ଜମାରୁ କରିପାରିବେନି। ଯଦି ଆମେ ଏଇ ଦୁଇଟା ପିଲାମାନେ ଲକ୍ଷ୍ୟ କରିବା, ଏଇ ଦୁଇଟା, କାହିଁକିନା ଏ ଆଉ ଡିରେ ପିଲାମାନେ ଜମାରୁ କରିହେବନି, ଚାନ୍ସ ହିଁ ନାହିଁ, ଚାନ୍ସ ହିଁ ନାହିଁ। ୟେସ୍ କିମ୍ବା ନୋରେ ଆପଣ ଇଜିଲି କହିଦେଇପାରିବେ, ଆଇଦର ୟେସ୍ କିମ୍ବା ନୋ ହେବ। କିନ୍ତୁ ଏ ଯଦି ଚାରିଟା ପିଲାମାନେ ଅପସନ୍ ଥିବ, ଚାରିଟା ଅପସନ୍ ଥିବ, ଚାରିଟା ଅପସନ୍ ଯଦି ପିଲାମାନେ ଥିବ ନା, ହେଲେ ଆପଣ ବହୁତ କଷ୍ଟ, ଏ ଭାଇ କେଉଁଟା କରିବି, କେଉଁଟା କରିବି, କେଉଁଟା କରିବି। ତେଣୁକରି ଫୋର୍ ଅପସନ୍ ଟାଇପ୍, ତେଣୁକରି ପିଲାମାନେ ଆମେ ଅପସନ୍ ନମ୍ବର ସିଟାକୁ କରୁଛେ, ବୁଝିପାରିଲ ନା ରେ? ଏ କିମ୍ବା ଡିରେ ଜମାରୁ ଗେସ୍ ହିଁ କରିହେବନି, କମ୍ପ୍ଲିସନ୍ ଟାଇପ୍। ତ ପିଲାମାନେ ଓଡ଼ିଶାର ରାଜଧାନୀ ଡ୍ୟାସ୍ ଅଟେ, କିଛି ନାହିଁ, ଆପଣ ଲେଖିଲେ ଯାଇକି କମ୍ପ୍ଲିସ୍ ହେବ। ତେଣୁକରି ପିଲାମାନେ ଅପସନ୍ ନମ୍ବର ଆପଣଙ୍କର ସି ଆକୁ ଯିବାରେ। ହ୍ୱିଚ୍ ମେଥଡ୍ ଅଫ୍ ଇଭାଲୁଏସନ୍ ଇଜ୍ ଇଫେକ୍ଟିଭ୍ ଫର୍ ଏସେସମେଣ୍ଟ ବୋଥ୍ କରିକୁଲାର ଆଣ୍ଡ କୋ କରିକୁଲାର? ବର୍ତ୍ତମାନ ପିଲାମାନେ ପାଠ ପଢ଼ା ତା ସହିତ ବାଦ ମଧ୍ୟ
କାହା ଉପରେ ଗୁରୁତ୍ୱ ଦେଉଛେ କହିଲ? ପାଠ ବି ହେବ, ତା ସହିତ ସବୁ ଶିଖିବ। କହିଲ ଦେଖି, ୟେସ୍ ପିଲାମାନେ, କଣ୍ଟିନ୍ୟୁଅସ୍ ଆଣ୍ଡ କମ୍ପ୍ରିହେନ୍ସିଭ ଇଭାଲୁଏସନ୍ ତାକୁ ଆମେ କହୁଛେ। କ'ଣ ବୋଲି କହୁଛେ ରେ? କଣ୍ଟିନ୍ୟୁଅସ୍ ଆଣ୍ଡ କମ୍ପ୍ରିହେନ୍ସିଭ ଇଭାଲୁଏସନ୍, ରାଇଟ୍ ରେ? ଆଜି ପିଲାମାନେ କହିଲ ରେ, ଗୋଟେ କ୍ଲାସ୍ର ଏଣ୍ଡରେ ବା କ୍ଲାସ୍ ସମୟରେ ଆପଣ ଯେଉଁଟା କରନ୍ତି ତାକୁ କ'ଣ ବୋଲି କୁହାଯାଏ? ଫର୍ମେଟିଭ୍ ବୋଲି କୁହାଯାଏ। ଆଚ୍ଛା, ଜବ୍ ପାଇଁ ପିଲାମାନେ କ'ଣ କରାଯାଏ? ଜବ୍ ପାଇଁ, ଜବ୍ ପାଇଁ ପିଲାମାନେ ଆପ୍ଟିଚ୍ୟୁଡ୍, ମନେ ପଡ଼ୁଛି ନା ରେ? ଜବ୍ ପାଇଁ ପିଲାମାନେ ଆପଣଙ୍କର କ'ଣ ବୋଲି କୁହାଯାଏ ରେ? ଜବ୍ ପାଇଁ ପିଲାମାନେ ଆପଣଙ୍କର ଆପ୍ଟିଚ୍ୟୁଡ୍, ନାଇଁ କିରେ? ଜବ୍ ପାଇଁ ଆପଣଙ୍କର ଆପ୍ଟିଚ୍ୟୁଡ୍, ଠିକ୍ ଅଛି। ଆଉ ଡାଇଗ୍ନୋସିସ୍ ପିଲାମାନେ ଆପଣଙ୍କର କ'ଣ କିରେ? ପାର୍ଟିକୁଲାର ପ୍ରୋବ୍ଲେମଟାକୁ ଜାଣିବା ପାଇଁ ଆପଣ ଯେଉଁ ପରୀକ୍ଷାଟା କରନ୍ତି ଡାଇଗ୍ନୋସିସ୍, ଆକୁ ଆପଣଙ୍କ ପାଇଁ ଯିବା। ହ୍ୱିଚ୍ ୱାନ୍ ଇଜ୍ ଟିଚର୍ ସେଣ୍ଟର୍ ଟିଚିଂ ଲର୍ଣ୍ଣିଂ ପ୍ରୋସେସ୍, ଏଇ ଭିତରୁ କେଉଁଟା ପିଲାମାନେ ଆପଣଙ୍କର ଶିକ୍ଷକ କୈନ୍ଦ୍ରିକ ବୋଲି କହିଛି, ଏଇ ଭିତରୁ କେଉଁଟା ଆପଣଙ୍କର ଶିକ୍ଷକ କୈନ୍ଦ୍ରିକ? ଅଡ଼ିଓ ଭିଡ଼ିଓ ପିଲାମାନେ କ୍ଲିଅରଲି ଆପଣଙ୍କୁ ଆସୁଛି ପରେ? ଅଡ଼ିଓ ଭିଡ଼ିଓ ଆପଣଙ୍କୁ ପୁରା କ୍ଲିଅରଲି ଆସୁଛି ନା? ଦେଖ, କେଉଁଟା ଶିକ୍ଷକ କୈନ୍ଦ୍ରିକ ମାନେ ସବୁ କାମ ଗୁଡ଼ା ଶିକ୍ଷକ ଆପଣଙ୍କର କରୁଥିବେ ନା? ଦେଖ, ଟିଚର୍ ୱାର୍କ ଏଜ୍ ଏ ଫେସିଲିଟେଟର, ଯଦି ଆପଣଙ୍କର ଶିକ୍ଷକ ପିଲାମାନେ ଫେସିଲିଟେଟର ଅଛନ୍ତି ତାହେଲେ ତ ଷ୍ଟୁଡ଼େଣ୍ଟ ସେଣ୍ଟର୍ଡ଼ ହୋଇଯିବ, ଠିକ୍ ଅଛି। ଟିଚର୍ ଏକ୍ସପ୍ଲେନ୍ ୱିଥ୍ ଦ ହେଲ୍ପ ଅଫ୍ TLM, ଯଦି TLM ସାହାଯ୍ୟରେ ପଢ଼ାଉଛନ୍ତି ଦେନ୍ ତ ପିଲାମାନେ ଆପଣଙ୍କର ଠିକ୍ ଅଛି, ଷ୍ଟୁଡ଼େଣ୍ଟ ସେଣ୍ଟର୍ଡ଼ ଆପଣ କହିପାରିବେ କହିପାରିବେ ଏଇଟା ପିଲାମାନେ କହିପାରିବେ କହିପାରିବେ ଟିଚର୍ ସୁପରଭାଇଜ୍ ଦ ଲର୍ଣ୍ଣିଂ, ଲର୍ଣ୍ଣିଂକୁ ପିଲାମାନେ ସୁପରଭାଇଜ୍ କରନ୍ତି। ଟିଚର୍ ହେଲ୍ପ ଦ ଲର୍ଣ୍ଣର୍ ଟୁ ଗେଦର୍ ଏକ୍ସପେରିଏନ୍ସ, ଦେଖ ପିଲାମାନେ ଅପ୍ସନ୍ ନମ୍ବର ଏ ଆଉ ଡି ତ ହେବନି, କାହିଁକି ନା ଫେସିଲିଟେଟର୍ ଦେନ୍ ପିଲାମାନେ ଏକ୍ସପେରିଏନ୍ସ ଅନୁସାରେ ପଢ଼ାଉଛନ୍ତି, ଏଗୁଡ଼ା ତ ଆପଣଙ୍କର କ'ଣ କିରେ? ଏଗୁଡ଼ା ଆପଣଙ୍କର ଟିଚର୍ ସେଣ୍ଟର୍ଡ଼ ନୁହେଁ। ଆକ୍ଚୁଆଲି କ୍ୱେଶ୍ଚେନ୍ଟା ଟିକିଏ ଆପଣଙ୍କର ବୁଲେଇବା କଥା, ଏଇଠି କହିବା କଥା ଯେ କେଉଁଟା ଟିଚର୍ ସେଣ୍ଟର୍ଡ଼ ଆପଣଙ୍କର ପିଲାମାନେ ଅଟେ, ଅଟେ କହିଛି ନା? ଓହୋ, ପ୍ରଶ୍ନ କହିଛି ରେ କେଉଁଟା ଅଟେ, ଏଇ ଦୁଇଟା ତ ପିଲାମାନେ ଆପଣଙ୍କର ଷ୍ଟୁଡ଼େଣ୍ଟ ସେଣ୍ଟର୍ଡ଼, ଠିକ୍ ଅଛି। ଆଉ ଆପଣ କହିପାରନ୍ତି ସୁପରଭାଇଜ୍ ଲର୍ଣ୍ଣିଂ, ଚଳିବ, ଏଇଟା ବି ପିଲାମାନେ ଷ୍ଟୁଡ଼େଣ୍ଟ ସେଣ୍ଟର୍ଡ଼, ଯଦି TLMକୁ ୟୁଜ୍ କରିକି ପଢ଼ାଉଛନ୍ତି ମାନେ ଟିଚର୍ ସେଣ୍ଟର୍ଡ଼, ତାହେଲେ ଅପ୍ସନ୍ ନମ୍ବର ବିଟା, ଅପ୍ସନ୍ ନମ୍ବର ପିଲାମାନେ ବିଟା, ବିଟାକୁ ଆମେ କହିବା, ବିଟାକୁ ବିଟାକୁ ଆପଣଙ୍କର କହିବା, ଆକୁ ଆପଣଙ୍କ ପାଇଁ ଯେଉଁ ବିଟାକୁ, ବୁଝିପାରିଲରେ? ବୁଝିପାରୁଛ ନା? TLMକୁ ୟୁଜ୍ କରିକି ଆପଣ ପଢ଼ାଉଛନ୍ତି, ପିଲାମାନେ କେବଳ ବସିଛନ୍ତି ଆଉ ଭକୁଆ ଭଳିଆ ଦେଖୁଛନ୍ତି, ଠିକ୍ ଅଛି। ହ୍ୱାଟ୍ ଟାଇପ୍ ଅଫ୍ କ୍ୱେଶ୍ଚେନ୍ ଆର୍ ଆସ୍ଡ ଏଟ୍ ଦ ଲାଷ୍ଟ ଷ୍ଟେପ୍ ଅଫ୍ ଟିଚିଂ, ପାଠ ପଢ଼ିଲା ପରେ ଆପଣ ଯେଉଁ ପରୀକ୍ଷାଟା କରନ୍ତି ତାକୁ ପିଲାମାନେ କ'ଣ ବୋଲି କୁହାଯାଏ କୁହ? ପାଠ ପଢ଼ାଇ ସାରିଲା ପରେ ସମିଟିଭ୍, ନାହିଁ ସମିଟିଭ୍ ପିଲାମାନେ ବର୍ଷ ଶେଷରେ, ବର୍ଷ ଶେଷରେ ହେଲେ ପିଲାମାନେ ଆପଣ ସମିଟିଭ୍ କରିଥାନ୍ତେ, କ୍ଲାସ୍ର ଏଣ୍ଡରେ ପୁରା, କ୍ଲାସ୍ର ଏଣ୍ଡରେ ପିଲାମାନେ ଫର୍ମେଟିଭ୍, ଇନ୍ଷ୍ଟ୍ରକ୍ସନାଲ୍ ଏଣ୍ଡ ହେଲେ ପିଲାମାନେ ଆପଣ ସମିଟିଭ୍ ଆପଣ କରିଥାନ୍ତେ। ସେମିତି ପିଲାମାନେ ଆପଣଙ୍କର ଯେଉଁ ପିଲାର ପୂର୍ବ ଜ୍ଞାନକୁ ଜାଣିବା ପାଇଁ ଆପଣ ଯେଉଁ ପରୀକ୍ଷାଟା କରନ୍ତି ତାକୁ କ'ଣ ବୋଲି କୁହାଯାଏ? ପ୍ଲେସମେଣ୍ଟ ବୋଲି ଆପଣଙ୍କର କୁହାଯାଏ, ରାଇଟ୍ ନା ରେ? ଭେରି ଗୁଡ଼। କହିଛି ହ୍ୱିଚ୍ ୱାନ୍ ଇଜ୍ ନଟ୍ ଏ ଟୁଲ୍ ଅଫ୍ ଅବଜର୍ଭେସନ୍, ଦେଖରେ ଦେଖ, ଅବଜର୍ଭେସନ୍ ମାନେ ଆମେ ପିଲାର ବ୍ୟବହାରକୁ ବା ବ୍ୟବହାରକୁ ଦେଖୁ ଦେଖୁ କରିଥାଉ ନା? ଏନେକୋଡାଲ ରେକର୍ଡ଼ ହୋଇଗଲା ପିଲାମାନେ, ରେଟିଂ ସ୍କେଲ, ଚେକ୍ଲିଷ୍ଟ, ଏସବୁଗୁଡ଼ା ଆପଣଙ୍କର ଅବଜର୍ଭେସନ୍ ଟୁଲ୍ ଅଟେ। କିନ୍ତୁ ପିଲାମାନେ ଏଚିଭମେଣ୍ଟ ଟେଷ୍ଟ ନା ଗୋଟେ ଇନ୍ଷ୍ଟ୍ରକ୍ସନାଲ୍ ଏଣ୍ଡରେ ବା ବର୍ଷ ଶେଷରେ ପିଲାମାନେ ଆପଣଙ୍କର କରାଯାଏ, ଠିକ୍ ଅଛି। ଇନ୍ ହ୍ୱିଚ୍ ଦ ଚାଇଲ୍ଡ ଇଜ୍ ନଟ୍ ଆକ୍ଟିଭ୍, ଏଇ ଭିତରୁ ପିଲାମାନେ କେଉଁଠି ପିଲାଟା ଆପଣଙ୍କର ଆକ୍ଟିଭ୍ ନୁହେଁ, ଦେଖ ଏଇ ଭିତରୁ କେଉଁଠି ପିଲାଟା ଆକ୍ଟିଭ୍ ନୁହେଁ? ଟିଚର୍ସ କ୍ଲାସରୁମ୍ ଡେମନଷ୍ଟ୍ରେସନ୍, ଶିକ୍ଷକ ପିଲାମାନେ ଡେମୋ ଦେଖାଉଛନ୍ତି, ଯଦି ଶିକ୍ଷକ ଆପଣଙ୍କର ଡେମୋ ଦେଖାଉଛନ୍ତି ତାମାନେ ଟିଚର୍ ସେଣ୍ଟର୍ଡ଼ ହୋଇଯିବ ନା? ଆଉ ଟିଚର୍ ସେଣ୍ଟର୍ଡ଼ରେ ପିଲା କେମିତି ଆକ୍ଟିଭ୍? ଏଠି ତ ଶିକ୍ଷକ ପୁରା ଆକ୍ଟିଭ୍, ପିଲାଗୁଡ଼ା ତ ଭକୁଆ। ତୁମେ ଚିନ୍ତା କର, ହୋମ୍ ଟାସ୍କ ତୁମେ ଦେଲ, ଗୃହ କାର୍ଯ୍ୟ ଦେଲ, ଏଥିରେ ତ ପିଲାଟା ନିଜେ ନିଜେ କରିବ, ପିଲାଟା ଏକ୍ସରସାଇଜ୍କୁ ପିଲାମାନେ ପ୍ରାକ୍ଟିସ୍ କରୁଛି ନିଜେ ନିଜେ କରିବ, ଏକ୍ସଟେନ୍ସିଭ୍ ଷ୍ଟଡି ନିଜେ ନିଜେ ପିଲାମାନେ ଷ୍ଟଡି କରୁଛି, ବଟ୍ ଡେମନଷ୍ଟ୍ରେସନ୍ ଗୋଟିଏ ପିଲାମାନେ ଟିଚର୍ ସେଣ୍ଟର୍ଡ଼ ଆପଣଙ୍କର ଅଟେ, ଯେଉଁଥିରେ ଶିକ୍ଷକ ଆପଣଙ୍କର ସବୁ କାମ କରନ୍ତି, ପିଲାଟା ଆପଣଙ୍କର ଭକୁଆ ଭଳିଆ ଆପଣଙ୍କର ବସିଥାଏ। ହ୍ୱାଟ୍ ଟାଇପ୍ ଅଫ୍ ମୋଟିଭେସନ୍ ଇଜ୍ ଷ୍ଟାଟସ୍ ଅଫ୍ ଦ ଇଣ୍ଡିଭିଜୁଆଲ୍, ଆପଣଙ୍କର ପିଲାମାନେ ଭିତର ପଟୁ
ଦେଖିବ ରେ, ଦେଖ ରେ, ଆପଣଙ୍କର ଭିତର ପଟୁ ଯେଉଁ ଗୁଣ ଗୁଡ଼ା ଆସୁଛି, ମୁଁ କରିବି ମାନେ କରିବି, ମୁଁ କରିବି ମୁଁ କରିବି, ଏଇ ଯେଉଁ ପିଲାମାନେ ଆପଣଙ୍କର ଆସୁଛି, ତାକୁ ଆପଣଙ୍କର କ'ଣ ବୋଲି କୁହାଯିବ କୁ? ଇଣ୍ଟ୍ରିନ୍ସିକ୍, ଆପଣଙ୍କର ପୁରା ଭିତର ପଟୁ ମୋଟିଭେସନ୍ଟା ଆସୁଛି, ମାନେ ଇଣ୍ଟ୍ରିନ୍ସିକ୍। ଆକୁ ଯିବାରେ ବ୍ଲୁ ପ୍ରିଣ୍ଟ ଇଜ୍ ୟୁଜ୍ଡ ଇନ୍ ପ୍ରିପେୟାରିଂ ଦ କ୍ୱେଶ୍ଚନ୍ ପେପର୍। ବିକଜ୍ ଦେଖରେ, ଆପଣ କେଉଁଥିପାଇଁ ପିଲାମାନେ ବ୍ଲୁ ପ୍ରିଣ୍ଟ ଆପଣ ତିଆରି କରନ୍ତି, ମାନେ ପରୀକ୍ଷା କରିବା ପୂର୍ବରୁ ବ୍ଲୁ ପ୍ରିଣ୍ଟ ଆପଣ ତିଆରି କରନ୍ତି। ବାହାଘର ପିଲାମାନେ ପୂର୍ବରୁ କନିଆ ଦେଖିବା ପାଇଁ ଯାଆନ୍ତି ପିଲାମାନେ, ସେମିତି ଯିବା ପୂର୍ବରୁ ପିଲାମାନେ ଆର୍କୁ ଟାଇମ୍ ଟେବୁଲ୍ ଫିକ୍ସ କରନ୍ତି, ସେମିତି ପରୀକ୍ଷା ପୂର୍ବରୁ ଆପଣ ବ୍ଲୁ ପ୍ରିଣ୍ଟ କରନ୍ତି। କେଉଁଥିପାଇଁ? କ୍ୱେଶ୍ଚିନ୍କୁ ପିଲାମାନେ ଇଜି ଆଉ ସିମ୍ପୁଲ୍ କରିବା ପାଇଁ। ନାମ କେଉଁ ଟାଇପ୍ର କ୍ୱେଶ୍ଚିନ୍ ଆପଣ କରିବେ, ସର୍ଟ କ୍ୱେଶ୍ଚିନ୍, ଲଙ୍ଗ କ୍ୱେଶ୍ଚିନ୍, ଠିକ୍ ଅଛି ରେ, କେତେ ମାର୍କର ଆପଣ କରିବେ, କେଉଁ ଟପିକ୍ରୁ କରିବେ, ଡିଫରେଣ୍ଟ ଟାଇପ୍ ଅଫ୍ କ୍ୱେଶ୍ଚିନ୍ ଆପଣ ସେଟ୍ କରିଥାନ୍ତି, ରାଇଟ୍ ରେ। ଓ ପୁରା ବ୍ୟୁଟିଫୁଲ୍ ପିଲାମାନେ, ହ୍ୱିଚ୍ ୱାନ୍ ଇଜ୍ ନଟ୍ ରିଲେଟେଡ୍ ୱିଥ୍ ଚାଇଲ୍ଡ ସେଣ୍ଟର୍ଡ ଏଜୁକେସନ୍, ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷାଦାନ ସମ୍ପର୍କରେ, ଏଇ ଭିତରୁ କେଉଁଟା ଆପଣଙ୍କର ଜଡ଼ିତ ନୁହେଁ? ଯଦି ଶିକ୍ଷାର୍ଥୀ କୈନ୍ଦ୍ରିକ ନୁହେଁ, ମାନେ ଶିକ୍ଷକ କୈନ୍ଦ୍ରିକ ହେଇଥିବ ନା? ଶିକ୍ଷକ କୈନ୍ଦ୍ରିକ, ଦେଖ ଦେଖ ଦେଖ, ପଢ଼ ପଢ଼ ପଢ଼। ଯଦି ଆପଣ ଫେସିଲିଟେଟର୍ ଆକାରରେ କାମ କରୁଛନ୍ତି, ମାନେ ତ ପିଲାମାନେ ଆପଣଙ୍କର ଶିକ୍ଷାର୍ଥୀ କୈନ୍ଦ୍ରିକ, ପିଲାଟା ଆପଣଙ୍କର ମେନ୍ ଶିକ୍ଷାର୍ଥୀ କୈନ୍ଦ୍ରିକ, ପିଲାର ଏକ୍ସପିରିଏନ୍ସରୁ ପଢ଼ାଉଛନ୍ତି, ଶିକ୍ଷାର୍ଥୀ କୈନ୍ଦ୍ରିକ। କ୍ୱେଶ୍ଚିନ୍ ଆନ୍ସର୍ ଆପଣ ପଚାରୁଛନ୍ତି, ସିଏ କହୁଛି, ଦେନ୍ ଏଇଟା ତ ପିଲାମାନେ ଟିଚର୍ ସେଣ୍ଟର୍ଡ଼ ହେଇଯାଉଛି ନା। ଆଚ୍ଛା ପିଲାମାନେ କହିଲରେ, କ୍ୱେଶ୍ଚିନ୍ ଆନ୍ସର୍ ମେଥଡ଼୍ର ଜନକ କିଏ କହିଲ? କିଏ କହୁଥିଲେ? ଯେତେବେଳେ ପିଲାଙ୍କୁ ପଢ଼େଇବ ନା, ଖାଲି କ୍ୱେଶ୍ଚିନ୍ ପଚାରି ପଚାରି ପଢ଼େଇବ, କିଏ କହୁଥିଲେ କହିଲ? ସକ୍ରାଟିସ୍। କିଏ ପିଲାମାନେ? ସକ୍ରାଟିସ୍, ମନେ ପଡ଼ୁଛି ତ? ଭେରି ଗୁଡ଼, ଆକୁ ଯିବା। ଦେଖ ଦେଖ, ଏକର୍ଡିଂ ଟୁ ଗଲଫୋର୍ଡ଼ସ୍ ଇଣ୍ଟେଲିଜେନ୍ସ ମଡ଼େଲ, ହ୍ୱିଚ୍ ଇଜ୍ ନଟ୍ ଇନକ୍ଲୁଡ଼େଡ଼୍ ଇନ୍ ଦ ମେଣ୍ଟାଲ୍ ପ୍ରୋସେସ୍, ମାନେ ଗଲଫୋର୍ଡ଼ ପିଲାମାନେ ଆପଣଙ୍କର ଏଇ ଭିତରୁ କାହା ସମ୍ପର୍କରେ ଆପଣଙ୍କର କହିନାହାନ୍ତି। ଗଲଫୋର୍ଡ଼ ପିଲାମାନେ ଆପଣଙ୍କର ଏଇ ଭିତରୁ ଆପଣଙ୍କର କାହା ସମ୍ପର୍କରେ ପିଲାମାନେ ଆପଣଙ୍କର କହିନାହାନ୍ତି। କହିଲ ଦେଖି ପିଲାମାନେ କହିଲ, ଇଭାଲୁଏସନ୍, ସିନ୍ଥେସିସ୍, ଦେଖ କନଭର୍ଜେଣ୍ଟ ଥିଙ୍କିଂ, ଡାଇଭର୍ଜେଣ୍ଟ ଥିଙ୍କିଂ, ଏ ସମ୍ପର୍କରେ ପିଲାମାନେ ଆପଣଙ୍କର କହିଛନ୍ତି, ଠିକ୍ ଅଛି ରେ, ଏ ସମ୍ପର୍କରେ ଆପଣଙ୍କର ସେ କହିଛନ୍ତି, ଠିକ୍ ଅଛି। କିନ୍ତୁ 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 ପିଲାମାନେ ଆପଣଙ୍କର, କିନ୍ତୁ ଆନାଲିସିସ୍, ସରି ସିନ୍ଥେସିସ୍ ନା, ସିନ୍ଥେସିସ୍ ସମ୍ପର୍କରେ ପିଲାମାନେ ଆପଣଙ୍କର ସେ କହିନାହାନ୍ତି। ଇଭାଲୁଏସନ୍, ଦେଖ ମୁଁ ତୁମକୁ ପିଲାମାନେ କହିଦେଉଛି, ଦେଖ ତୁମର ମନେ ଅଛି ରେ, ତିନିଟା ଜିନିଷ ଆପଣଙ୍କର ଗଲ୍ଫୋର୍ଡ଼ କହିଥିଲେ, ଗୋଟେ କଣ୍ଟେଣ୍ଟ, ଗୋଟେ ହେଉଛି ପିଲାମାନେ ଆପଣଙ୍କର ପ୍ରଡ଼କ୍ଟ, ଆଉ ଗୋଟେ ହେଉଛି ପିଲାମାନେ ଆପଣଙ୍କର ଅପରେସନ୍, ମନେ ପଡ଼ୁଛି ନା? କଣ୍ଟେଣ୍ଟ, ପ୍ରଡ଼କ୍ଟ ଆଉ ପିଲାମାନେ ଅପରେସନ୍, ସବୁଠୁ ଲାଷ୍ଟରେ ପିଲାମାନେ ଆପଣଙ୍କର ପ୍ରଡ଼କ୍ଟ ଥାଏ, ଏଇଟା ଆପଣଙ୍କର ଜିନିଷ। ଏବେ ଏଇ ଯେଉଁ ପିଲାମାନେ ଅପରେସନ୍ରେ ନା, ଅପରେସନ୍ରେ ସେ ଇଭାଲୁଏସନ୍, ଇଭାଲୁଏସନ୍ ପିଲାମାନେ କହିଥିଲେ ଆପଣଙ୍କର, ନେକ୍ସଟ ପିଲାମାନେ ଡାଇଭର୍ଜେଣ୍ଟ ଥିଙ୍କିଂ, କନଭର୍ଜେଣ୍ଟ ଥିଙ୍କିଂ କହିଥିଲେ, ଆଉ କ'ଣ କହିଥିଲେ ଦୁଇଟା, ଗୋଟେ ହେଉଛି ମେମୋରୀ, ଆଉ ଗୋଟେ ହେଉଛି ପିଲାମାନେ ଆପଣଙ୍କର କଗ୍ନିସନ୍, ମେମୋରୀ ଆଉ ଗୋଟେ କଗ୍ନିସନ୍, ହଁ କହିଥିଲେ ମା, କହିଥିଲେ, ଇଭାଲୁଏସନ୍, କନଭର୍ଜେଣ୍ଟ, ଡାଇଭର୍ଜେଣ୍ଟ, ମେମୋରୀ ଆଉ କଗ୍ନିସନ୍, ଏଇଗୁଡ଼ା ପିଲାମାନେ ଅପରେସନ୍ରେ ସେ କହିଥିଲେ, ଅପରେସନ୍ରେ ସେ ଆପଣଙ୍କର କହିଦେଲେ, ଠିକ୍ ଅଛି। ତ ଦୁଇଟା ଜିନିଷ ପିଲାମାନେ ମନେ ରହିଯିବ ନା, ଗଲ୍ଫୋର୍ଡ଼ଙ୍କର ପିଲାମାନେ ଯେଉଁ ମଡ଼େଲ, ଠିକ୍ ଅଛି, କଣ୍ଟେଣ୍ଟ, ପ୍ରଡ଼କ୍ଟ ଆଉ ଅପରେସନ୍, ସେ ଅପରେସନ୍ରେ ଇଭାଲୁଏସନ୍, କନଭର୍ଜେଣ୍ଟ, ଡାଇଭର୍ଜେଣ୍ଟ, ମେମୋରୀ ଆଉ ପିଲାମାନେ କଗ୍ନିସନ୍ ସମ୍ପର୍କରେ ସେ କହିଥିଲେ, ଠିକ୍ ଅଛି। ଆକୁ ଯିବା, ଦେଖ, ଇନ୍ ଏ ମୋଟିଭେଟେଡ଼୍ ଲର୍ଣ୍ଣିଂ ସିଚୁଏସନ୍ ଦ ଲର୍ଣ୍ଣର, ଆପଣ ପିଲାମାନଙ୍କୁ ପୁରା ମୋଟିଭେଟ୍ କରି କରିକି ପଢ଼ାଉଛନ୍ତି, ଏହାଦ୍ୱାରା ପିଲାର କ'ଣ ବେନିଫିଟ୍ ହେବ କୁହନ୍ତୁ? ମାନେ ଗୋଟେ ପଜିଟିଭ୍ ଥିବ, ତିନିଟା ନେଗେଟିଭ୍ ଥିବ ନା? ଦେଖ କେଉଁଟା ପିଲାମାନେ ପଜିଟିଭ୍ କୁହ, ଆପଣ ପିଲାକୁ ମୋଟିଭେଟ୍ କଲେ କ'ଣ ହୁଏ କୁହନ୍ତୁ? ପିଲାଟା ମେମୋରାଇଜ୍ କରିବ, ମାନେ ପିଲାଟା କ'ଣ ଘଷିବ, ପିଲାଟା ଏକ୍ଜାମ୍ ପାଇଁ ପ୍ରିପାରେସନ୍ ହେବ, ମେମୋରାଇଜ୍ କରିବ ନା? ପିଲାର ଆଗ୍ରହ ବଢ଼ିବ, ପିଲାଟା ଆପଣଙ୍କର ନିଜେ ନିଜେ ପ୍ରଶ୍ନ ଆପଣଙ୍କୁ ପଚାରିବ, ଆଉ ଅଧିକରୁ ଅଧିକ ସେ ପିଲାମାନେ ଆପଣଙ୍କର ଶିଖିପାରିବ। ଆକୁ ଯିବାରେ ମନେ ରଖିବ, ଆଇଦର ପିଲାମାନେ ପରୀକ୍ଷାରେ ପଚାରିବ ମିନିମମ୍ ଲେବଲ୍ ଅଫ୍ ଲର୍ଣ୍ଣିଂ ପଚାରିବ, ନହେଲେ ଆପଣଙ୍କୁ ପଚାରିବ ମଲ୍ଟିଲିଙ୍ଗୁଆଲ୍ ଏଜୁକେସନ୍। ଯଦି ପିଲାମାନେ ପଚାରିଲା ଯେ ମିନିମମ୍ ଲେବଲ୍ ଅଫ୍ ଲର୍ଣ୍ଣିଂ କେବେ ଆସିଲା, ଆପଣ କରିବେ
1900 ପିଲାମାନେ 86ରେ ଆପଣଙ୍କର ଆସିଲା, ଆଉ ମଲ୍ଟିଲିଙ୍ଗୁଆଲ ଏଜୁକେସନ୍ ପିଲାମାନେ 2007 2008ରେ ଆପଣଙ୍କର ଆସିଲା, ଯେଉଁଠି କୁହାଗଲା ଯେ ପିଲାମାନଙ୍କୁ ଆପଣ କେମିତି ପଢ଼େଇବେ, ବହୁତ ସାରା ଭାଷାରେ ପଢ଼େଇବେ ବା ତାଙ୍କର ମାତୃଭାଷାରେ ପିଲାଙ୍କୁ ଆପଣଙ୍କର ପଢ଼େଇବେ। ପରବର୍ତ୍ତୀ କ୍ୱେଶ୍ଚନ୍, ସୋସିଆଲ୍ ଡେଭଲପମେଣ୍ଟ ମିନ୍ସ ଏଟେନିଂ ଦ ମେଚ୍ୟୁରିଟି ଇନ୍ ସୋସିଆଲ୍ ସେଟିଂ, ଏଇ କଥା ଆପଣଙ୍କର କିଏ କହିଥିଲେ? ଦେଖରେ, ସୋସିଆଲ୍ ଡେଭଲପମେଣ୍ଟ ମିନ୍ସ ଦ ଏଟେନିଂ ଅଫ୍ ମେଚ୍ୟୁରିଟି ଇନ୍ ସୋସିଆଲ୍ ସେଟିଂ, ଏଇଟା ଆପଣଙ୍କର କିଏ କହିଥିଲେ ବୋଲି ପଚାରିଛି। ରଶ୍ମି ପ୍ରଭା ପାତ୍ର, ଭେରି ଗୁଡ଼୍ ମା। ହର୍ଲକ୍, କିଏ ପିଲାମାନେ ହର୍ଲକ୍ କହିଥିଲେ? ଏହାକୁ ଲେଖିଦେବ, ଏହା ପୂର୍ବରୁ ତୁମେ ଯେଉଁଠି ପିଲାମାନେ କ୍ରାଉ କ୍ରାଉ ଲେଖିଥିଲ, ତା ତଳକୁ ତୁମେ ଲେଖିଦିଅ, ହର୍ଲକ୍ ବିଷୟରେ ବି ଲେଖିଦିଅ। ଆକୁ ଯିବା, ଦେଖିବା କ'ଣ ପଚାରିଛି, କହିଲ ଦେଖି। ଏଇ ଯେ ପିଲାମାନେ ଦେଖରେ, ଗେଙ୍ଗ ଏଜ୍ ପିଲାମାନେ, ଗେଙ୍ଗ ଏଜ୍ ଆପଣଙ୍କର କେଉଁଟାକୁ କୁହାଯାଏ? ପିଲାଟା ପୁରା ଗେଙ୍ଗ କରିକି ଶିଖେ, ଗେଙ୍ଗ ଦେଖିବ, ଆଇଦର ପଚାରିବ ଟୟ ଏଜ୍, ନହେଲେ ପଚାରିବ ପିଲାମାନେ ଗେଙ୍ଗ ଏଜ୍। ଦେଖ, ଏଟ୍ ହ୍ୱାଟ୍ ଷ୍ଟେଜ୍ ଦ ଚାଇଲ୍ଡ ଏଣ୍ଟର ଦ ପିକ୍ ଅଫ୍ ଗେଙ୍ଗ ଏଜ୍, ମାନେ ପୁରା ସାଙ୍ଗ ହେବ, ପୁରା ଇଆଡ଼େ ସିଆଡ଼େ ଖାଲି ଯିବ ପିଲାମାନେ, 11ରୁ ପିଲାମାନେ 12 ବର୍ଷ, 11ରୁ 12 ବର୍ଷ ଦେଖିବ ଏଇ ସମୟରେ ପୁରା ଗେଙ୍ଗ, ପୁରା ଗେଙ୍ଗ ହେଇକି ପିଲାମାନେ ସେ ବୁଲିବ, ଏଇ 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 ଏମିତି ହେବ। ଠିକ୍ ଅଛି, ଆଚ୍ଛା ପିଲାମାନେ କହିଲରେ, ଟୟ ଏଜ୍ ଆପଣଙ୍କର କାହାକୁ କୁହାଯାଏ? କୁହ ଟୟ ଏଜ୍ କୁହରେ, କେଉଁ ସମୟରେ ପିଲାଟା ଖେଳନାରେ ପିଲାମାନେ ଖେଳେ, ଟୟ ଏଜ୍ ଆପଣଙ୍କର କାହାକୁ କୁହାଯାଏ? କୁହ ଟୟ ଏଜ୍, କଂକ୍ରିଟ ନାଇଁ କିରେ, କଂକ୍ରିଟକୁ ଲାଇନ୍ ମାରିବ ନା ଆମ ପ୍ରି ଅପରେସନାଲକୁ ପିଲାମାନେ ଆପଣଙ୍କର କୁହାଯାଏ, ଆଡ଼ଭିକା ଆଡ଼ଭିକା ତୁମେ ବହୁତ ଖତରା କହିଦେଉଛ ହେଲା। ଷଷ୍ଠ କ୍ଲାସ୍ର ଛୁଆଟା, ହୁ ଇଜ୍ ଦା ଫାଉଣ୍ଡର ଅଫ୍ ଫାଙ୍କସନାଲିଜିମ୍? ଦେଖରେ, ଫାଉଣ୍ଡର ଅଫ୍ ଫାଙ୍କସନାଲିଜିମ୍, ଫାଙ୍କସନାଲିଜିମ୍ର ପିଲାମାନେ ଫାଉଣ୍ଡର ଆପଣଙ୍କର କିଏ? ଭେରି ଗୁଡ଼୍ ମା ରେଣୁକା, ଭେରି ଗୁଡ଼୍ରେ ପ୍ରି ଅପରେସନାଲ, ଭେରି ଗୁଡ଼୍ ଭେରି ଗୁଡ଼୍। ଦେଖ ତାହେଲେ କ'ଣ ଲାଗେ, ୱିଲିୟମ୍ ପିଲାମାନେ ଜେମ୍ସ, ୱିଲିୟମ୍ ପିଲାମାନେ ଆପଣଙ୍କର ଜେମ୍ସ, ଇଏ ହେଉଛନ୍ତି ଆପଣଙ୍କର ଫାଉଣ୍ଡର ଅଫ୍ ଫାଙ୍କସନାଲିଜିମ୍। ଆଚ୍ଛା ପିଲାମାନେ କହିଲ, ତୁମେ ଜଣଙ୍କୁ ପିଲାମାନେ ଭୁଲି ଯାଉଛ, ଦରକାର ମାନେ ଦରକାର, ଏବେ ଦିଅ, ବର୍ତ୍ତମାନ ଦିଅ, ଏଇ ଯେଉଁ ପିଲାମାନେ ଏଇ ଜିନିଷଗୁଡ଼ା ମାନେ ଆଇଡ଼ି, ଇଗୋ, ସୁପର ଇଗୋ, ଏସବୁ ଆପଣଙ୍କର କିଏ କହିଥିଲେ କୁହ? ଷଷ୍ଠରୁ ନଷ୍ଟ ନାଇଁ କିରେ, ଏସବୁ ଆପଣଙ୍କର ପିଲାମାନେ ଫ୍ରୁଏଡ଼। ଆଉ ଯଦି ଆପଣଙ୍କୁ ପିଲାମାନେ ପଚାରିଦେଲା ପ୍ରୋବ୍ଲେମ୍ ସଲ୍ଭିଂ ମେଥଡ଼ର ପିଲାମାନେ ଜନକ କିଏ, ଦେନ୍ ଆପଣ କ'ଣ କରିବେ, ଜନ୍ ଡିୱେ କରିବେ। ମନେ ପକାଅ ପିଲାମାନେ, ଆମେ ଜାଣିଛେ ରେ ଲରେନ୍ସ କଲବର୍ଗ ଆମର କ'ଣ କରିଥିଲେ କୁହ, ପ୍ରି କନଭେନ୍ସନାଲ, ଦେନ୍ ପିଲାମାନେ କନଭେନ୍ସନାଲ, ଦେନ୍ ଆପଣଙ୍କର ପୋଷ୍ଟ କନଭେନ୍ସନାଲ। ତ ବର୍ତ୍ତମାନ କହିଛି ପିଲାମାନେ ଯେ କନଭେନ୍ସନାଲଟା ଆପଣଙ୍କର କେଉଁ ଷ୍ଟେଜ୍ରେ କହିଲ? ଆପଣ ଅଭିୟସ୍ଲି ପିଲାମାନେ କହିବେ କନଭେନ୍ସନାଲ ତ ପିଲାମାନେ ଷ୍ଟେଜ୍ ଟୁରେ ନାରେ, କନଭେନ୍ସନାଲଟା ନା ଷ୍ଟେଜ୍ ପିଲାମାନେ ଆପଣଙ୍କର ଥ୍ରୀରେ କହିଲ, ପ୍ରି କନଭେନ୍ସନାଲ, କନଭେନ୍ସନାଲ, ଦେନ୍ ପିଲାମାନେ ଆପଣଙ୍କର ପୋଷ୍ଟ କନଭେନ୍ସନାଲ। ଏବେ ତୁମେ କହିଲ, ପଚାରିଛି ଆପଣଙ୍କର ଯେ ଏଇ ଭିତରୁ କନଭେନ୍ସନାଲଟା ଆପଣଙ୍କର କହୁଥିଲେ କୁହ। ପ୍ରି କନଭେନ୍ସନାଲଟା ପିଲାମାନେ ଆପଣଙ୍କର ଷ୍ଟେଜ୍ ଆପଣଙ୍କର 1। ଓହୋ, ଆଚ୍ଛା ଆଚ୍ଛା ଆଚ୍ଛା, ଲେବେଲ ଗୁଡ଼ା ପଚାରିଛି, ମାନେ କନଭେନ୍ସନାଲରେ ପିଲାମାନେ କେଉଁ ଦୁଇଟା ଲେବେଲ ବୋଲି ପଚାରିଛି ନାଇଁ କିରେ, ପ୍ରି କନଭେନ୍ସନାଲରେ 1 ଆଉ 2, କନଭେନ୍ସନାଲରେ 3 ଆଉ 4, ପୋଷ୍ଟ କନଭେନ୍ସନାଲରେ 5 ଆଉ 6 ଆପଣଙ୍କର, ରାଇଟ୍ ନା? ଭେରି ଗୁଡ଼୍। ଆକୁ ପିଲାମାନେ ଆପଣଙ୍କ ପାଇଁ ଯିବା, ଦେଖିବା ଆପଣଙ୍କର କ'ଣ, ଏଇଟା ବୁଝିପାରିଲ ନା ରେ, ପରୀକ୍ଷାରେ ପଚାରିଥିବ, କହିଛି ପିଲାମାନେ କେଉଁ ଲେବେଲଟା ପଚାରିଛି, ମାନେ କନଭେନ୍ସନାଲରେ କେଉଁ ଦୁଇଟା ଲେବେଲ, ପ୍ରି କନଭେନ୍ସନାଲରେ ଷ୍ଟେଜ୍ 1 ଆଉ 2, କନଭେନ୍ସନାଲରେ ପିଲାମାନେ ଆଉ 2ଟା, ଆଉ ପୋଷ୍ଟ କନଭେନ୍ସନାଲ ଆପଣଙ୍କର ଆଉ 2ଟା। ଏବେ ଆକୁ ଆପଣଙ୍କ ପାଇଁ ଯିବା, ଚାଲ ଦେଖିବା ପିଲାମାନେ କ'ଣ ପଚାରିଛି। ଇଣ୍ଟେଲିଜେନ୍ସ ଇଜ୍ ଏ ଜେନେରାଲ କେପାସିଟି ଏନ୍ ଇଣ୍ଡିଭିଜୁଆଲ କନସିଅସ୍ଲି ଟୁ ଆଡ଼ଜଷ୍ଟ ହିଜ୍ ଥିଙ୍କିଂ ଟୁ ନ୍ୟୁ ସିଚୁଏସନ୍। ଠିକ୍ ଅଛି, ଏଇ କଥାଟା ଆପଣଙ୍କର କିଏ କହିଥିଲେ ବୋଲି ପଚାରିଛି, ଏଇ କଥା କିଏ କହିଥିଲେ? ଦେଖରେ, ଇଣ୍ଟେଲିଜେନ୍ସ ଇଜ୍ ଏ ଜେନେରାଲ କେପାସିଟି ଅଫ୍ ଏନ୍ ଇଣ୍ଡିଭିଜୁଆଲ କନସିଅସ୍ଲି ଟୁ ଆଡ଼ଜଷ୍ଟ ହିଜ୍ ଥିଙ୍କିଂ ଟୁ ନ୍ୟୁ ସିଚୁଏସନ୍, ଏଇଟା କିଏ କହିଥିଲେ ରେ? ବିନେଟ୍ ତ ପିଲାମାନେ ନାଇଁ, ଆଇଡ଼ି, ଇଗୋ, ସୁପର ଇଗୋ, ପିଆଜେ ତ ପିଲାମାନେ କୋଗ୍ନିଟିଭ୍ ଡେଭଲପମେଣ୍ଟ, ତାହେଲେ ବାକି ରହିଲା କେଉଁଟା, ଷ୍ଟର୍ନ, ଫ୍ରି ମ୍ୟାନ୍, ଲୁଙ୍ଗି ମ୍ୟାନ୍ ନାଇଁ,
ଷ୍ଟର୍ନ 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 ଠିକ୍ ଅଛି ରେ। ଆଚ୍ଛା ପିଲାମାନେ ଗ୍ରୁପ୍ ଫ୍ୟାକ୍ଟର ଦେଖରେ ଏଇ ଟିକେ ପୂର୍ବରୁ ମଧ୍ୟ ତୁମେ ପିଲାମାନେ କରିଥିଲ ଅଭିୟସ୍ଲି ଗ୍ରୁପ୍ ଫ୍ୟାକ୍ଟର ଥିଓରିର ଜନକ ପିଲାମାନେ ଆପଣଙ୍କର କିଏ ଏଇ ଟିକେ ପୂର୍ବରୁ ବି ତୁମେ କରିଥିଲ ନା ଗ୍ରୁପ୍ ଫ୍ୟାକ୍ଟର ସାଙ୍ଗେ ସାଙ୍ଗକର ଗ୍ରୁପ୍ ଫ୍ୟାକ୍ଟର ପିଲାମାନେ ଆପଣଙ୍କର ଥର୍ଷ୍ଟନ୍ କିଏରେ ଗ୍ରୁପ୍ ଫ୍ୟାକ୍ଟର ଆପଣଙ୍କର ଥର୍ଷ୍ଟନ୍ ସିଙ୍ଗିଲ୍ ଫ୍ୟାକ୍ଟର ପିଲାମାନେ ବିନେଟ୍ ଟୁ ଫ୍ୟାକ୍ଟର ପିଲାମାନେ ସ୍ପିୟରମ୍ୟାନ୍ ଆଉ ଟ୍ରାୟର୍ଚିକ୍ ଥିଓରି ହେଉଛନ୍ତି ପିଲାମାନେ ଷ୍ଟେନବର୍ଗ ଠିକ୍ ଅଛି ରେ। ଆକୁ ଯିବା ଦେଖରେ ଆଚ୍ଛା ପିଲାମାନେ ଆଲଫର୍ଡ ବିନେଟ୍ ତୁମର ପ୍ରିୟ ଆଇଡି ଇଗୋ ସୁପର ଇଗୋ ତୁମର ହିରୋ ସେ ପିଲାମାନେ ତାଙ୍କର ଘର କେଉଁଠି କୁହ ଆଲଫ୍ରେଡ୍ ବିନେଟଙ୍କର ତାଙ୍କର ପିଲାମାନେ ଘର କେଉଁଠି କହିଲରେ ଆଲଫ୍ରେଡ୍ ବିନେଟଙ୍କର ଏସ୍ ପିଲାମାନେ ଫ୍ରାନ୍ସ କେଉଁଠି କରେ ଫ୍ରାନ୍ସ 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 ତାଙ୍କର ପିଲାମାନେ ଘର ଠିକ୍ ଅଛି ଫ୍ରାନ୍ସ। ଆକୁ ଆପଣଙ୍କ ପାଇଁ ଯିବା ଦେଖିବା କ'ଣ ପଚାରିଛି ରେ ନେମ୍ ଦ ଫାଷ୍ଟ ପିଲାମାନେ ସାଇକୋଲୋଜିଷ୍ଟ ହୁ ଡିଫାଇନ୍ ଦ ମେଣ୍ଟାଲ ଏଜ୍ ମେଣ୍ଟାଲ ଏଜ୍ ପିଲାମାନେ ଆପଣଙ୍କର ସର୍ବପ୍ରଥମେ କିଏ କହିଥିଲେ କୁହ ସିଙ୍ଗିଲ୍ ଫ୍ୟାକ୍ଟର ଥିଓରି ମନେ ପକାଉ ପିଲାମାନେ ମେଣ୍ଟାଲ ଏଜ୍ ପିଲାମାନେ ପ୍ରଥମେ ଆପଣଙ୍କର କିଏରେ ବିନେଟ୍ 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 ବେଳେବେଳେ ପିଲାମାନେ ଆପଣଙ୍କୁ ପରୀକ୍ଷାରେ ପଚାରିବ ଯେ ଆଇକ୍ୟୁର ପିଲାମାନେ ଫୁଲ୍ ଫର୍ମ କ'ଣ ଆପଣ କରିପାରିବେ ଇଣ୍ଟେଲିଜେନ୍ସ ପିଲାମାନେ କ୍ୟୁସେଣ୍ଟ ସେମିତି ଆପଣଙ୍କୁ ପିଲାମାନେ ପରୀକ୍ଷାରେ ପଚାରିବ ଯେ ଆଇକ୍ୟୁର ପିଲାମାନେ ଆପଣଙ୍କର ଫର୍ମୁଲା ପିଲାମାନେ ଆପଣଙ୍କର ତୁମେ କରିଦେଇପାରିବ ରେ ମେଣ୍ଟାଲ ଏଜ୍ ବାଇ ପିଲାମାନେ କ୍ରୋନୋଲୋଜିକାଲ ଏଜ୍ ଇଣ୍ଟୁ ପିଲାମାନେ ହଣ୍ଡ୍ରେଡ୍ ଆପଣ କରିଦେଇପାରିବେ କିଛି ଅସୁବିଧା ନାହିଁ। ଏବଂ ଆଇକ୍ୟୁର ପିଲାମାନେ ଲେବେଲ୍ ଗୁଡ଼ା ବି ଆପଣଙ୍କର ପ୍ରାୟତଃ ମନେ ଥିବ। ହେଇ ଦେଖ କହୁ କହୁ ପିଲାମାନେ ଆସିଗଲା ଆପଣଙ୍କର ଇଣ୍ଟେଲିଜେନ୍ସ କ୍ୟୁସେଣ୍ଟକୁ କ'ଣ ବୋଲି କୁହାଯାଏ ଦେଖ ମାନେ ଆଇକ୍ୟୁର ପିଲାମାନେ ଫର୍ମୁଲା କ'ଣ ବୋଲି ପଚାରିଛି ତୁମେ କରିପାରିବ ନା ଆଇକ୍ୟୁର ଫର୍ମୁଲା ତୁମେ ସର୍ଟ ଫର୍ମରେ କରିଦେଉଛ ଏଠି ଦେଖ ସିଏ ଲଙ୍ଗ ଫର୍ମରେ ଆପଣଙ୍କର କରିଛି ଦେଖ ମେଣ୍ଟାଲ ଏଜ୍ ଡିଭାଇଡେଡ୍ ବାଇ କ୍ରୋନୋଲୋଜିକାଲ ଏଜ୍ ଆଣ୍ଡ ଦେନ୍ ମଲ୍ଟିପ୍ଲାଏ ବାଇ ହଣ୍ଡ୍ରେଡ୍ ଓ ପୁରା ବ୍ୟୁଟିଫୁଲ୍ ପିଲାମାନେ ପୁରା ବ୍ୟୁଟିଫୁଲ୍ କରିହେଉଛି ରେ ଦେଖ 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 ପିଲାମାନେ ଦେଖରେ ଏଡଲୋସେନ୍ସ ଯେଉଁ ନାହିଁରେ ଟିନ୍ ଏଜ୍ଟା ନା ବହୁତ ହି ଷ୍ଟ୍ରେସ୍ ରୁହ ଭାଙ୍ଗିଗଲା ହୃଦୟ ମୋର ଷ୍ଟ୍ରେସ୍ ଆଉ ଷ୍ଟ୍ରେନ୍ର ପିଲାମାନେ ବୟସ ବୋଲି କୁହାଯାଏ। ତ ଏଇ କଥାଟା ଆପଣଙ୍କର କିଏ କହିଥିଲେ କୁହ ଏଇ କଥାଟା ଆପଣଙ୍କର କିଏ କହିଥିଲେ ହେରେ ଏଡଲୋସାନ୍ସ ହେଉଛି ପିଲାମାନେ ଗୋଟେ ଏମିତିକା ସମୟ ଯେଉଁଟା ହେଉଛି ଆପଣଙ୍କର ଷ୍ଟ୍ରେସ୍ର ସମୟ। ତ ଏଇ କଥାଟା ଆପଣଙ୍କର କିଏ କହିଥିଲେ ବୋଲି କହିଛି ଠିକ୍ ଅଛି ଜିନ୍ ପିଆଜେ ଆପଣଙ୍କର କହିଥିଲେ କେରେ ଆକ୍ଚୁଆଲି ପିଲାମାନେ ୟାର ଉତ୍ତର ନା ଏଇ ଜିନିଷଟା ଆପଣଙ୍କର କେହି ବି ଏଇ ଭିତରୁ କେହି କହିନଥିଲେ ଜିନ୍ ପିଆଜେ ତ ପିଲାମାନେ ଆପଣଙ୍କର କହିନଥିଲେ ପ୍ରଥମ ଜିନିଷ ଜିନ୍ ପିଆଜେ ତ ପିଲାମାନେ ଆପଣଙ୍କର ଏ ବିଷୟରେ କହିନଥିଲେ ଠିକ୍ ଅଛି। ଆଉ ଆଉ ଯେଉଁ ବାକି ଲୋକଗୁଡ଼ା ତ ପିଲାମାନେ ବାକି ଲୋକଗୁଡ଼ା ନା ବାକି ଲୋକ ଆମେ ଆକ୍ଚୁଆଲି ତା'ର ଉତ୍ତର ହେଇଯିବ ପିଲାମାନେ କ'ଣ କେରେ କହିଲ ତା'ର ଉତ୍ତର ଆପଣ କହିପାରିବେ ଷ୍ଟାନ୍ଲି ପିଲାମାନେ ହଲ୍ ଲେଖିଦିଅ ଷ୍ଟାନ୍ଲେ ଷ୍ଟାନ୍ଲେ ଟାଣିଦେ ଷ୍ଟାନ୍ଲେ ହଲ୍ ହଲ୍ ବାବୁ ଆମର କହିଥିଲେ ଷ୍ଟାନ୍ଲେ ହଲ୍ କିଏ ପିଲାମାନେ ଷ୍ଟାନ୍ଲେ ହଲ୍ ସିଏ ଆମର କହିଥିଲେ ଲେଖିଦିଅ ଷ୍ଟାନ୍ଲେ ହଲ୍ ସିଏ କହିଥିଲେ ଠିକ୍ ଅଛି। ତୁମମାନଙ୍କ ପିଲାମାନେ ଏଇ ଯେଉଁ ତୁମର କାହିଁ ଗଲାରେ ଶକ୍ତିଗୁଡ଼ା ପିଲାମାନେ ଲାଇକ୍ ଆଉ ସେୟାର୍ ପିଲାମାନେ କରିବ ନା ସୋସିଆଲ ଚେଞ୍ଜେସ୍ ଡ୍ୟୁରିଙ୍ଗ ପିଲାମାନେ ଆଡୋଲେସେନ୍ସ ଇନକ୍ଲୁଡ୍ ଦେଖରେ ଟିନ୍ ଏଜ୍ରେ ତୁମେ କେମିତିକା ହୁଅ କହିଲ ଟିନ୍ ଏଜ୍ରେ ଟିନ୍ ଏଜ୍ରେ ତୁମେ କେମିତିକା ହୁଅ କହିଲ କେମିତିକା ହୁଅ କହିଲ ଚାଳିଶ ଥର ତ ମାରିନଥିବ ରେ ଆଡଲ୍ଟ ଭଳିଆ ହୁଅ ତୁମକୁ ଫିଲ୍ ହୁଏ ତୁମେ ବଡ଼ ହେଇଗଲଣି ବାହା ହେବାର ତୁମର ବୟସ ହେଇଗଲାଣି ଏମିତିକା ତୁମକୁ ପିଲାମାନେ ଫିଲ୍ ହୁଏ ଆଡଲ୍ଟ ଲାଇକ୍ ବିହେଭିଅର୍ ତୁମର ହୁଏ କେମିତିରେ ଦେଖିବ ତୁମର ନିଶଦାଡ଼ି ବାହାରିଯାଏ ଠିକ୍ ଅଛି। ଆସ ଆଗକୁ ଯିବା ଲର୍ଣ୍ଣିଂ ଟୁ ବି ଏ ଚେଞ୍ଜ ଇନ୍ ବିହେଭିଅର୍ ଏଜ୍ ଏ ରେଜଲ୍ଟ ଅଫ୍ ଏକ୍ସପିରିଏନ୍ସ ଓ ମା ଗୋ ଦେଖରେ ଯେଉଁଠି ପିଲାମାନେ ଅଭିଜ୍ଞତା ଓ ପ୍ରଶିକ୍ଷଣ ପିଲାମାନେ ଆପଣଙ୍କର ଥିବ ଆପଣ କ'ଣ କରିବେ ଗେଟ୍ସ ଆପଣ କରିବେ ଏଠି ଖାଲି ପିଲାମାନେ ଆପଣଙ୍କୁ ଅଭିଜ୍ଞତା ପଚାରିଛି ଯଦି ଖାଲି ପିଲାମାନେ ଅଭିଜ୍ଞତା କଲେ ତୁମେ କ'ଣ କରିବ କୁହ ଖାଲି ଅଭିଜ୍ଞତା ତୁମେ ପିଲାମାନେ କଲଭିନ୍ କ'ଣ କରିବ ରେ କୁହ କ'ଣ କରିବ କିମ୍ବଲ କରିବ କିମ୍ବଲ କେଉଁପଟୁ କିମ୍ବଲ ତୁମର ଆସିବ କିମ୍ବଲ ହେରେ ଖାଲି ପିଲାମାନେ ଆପଣଙ୍କୁ ଏକ୍ସପିରିଏନ୍ସ କହିଛେ ରେ ଖାଲି ଆପଣଙ୍କର ଅଭିଜ୍ଞତା ମାନେ କ୍ୟାଭଲିନ୍ ନା ପିଲାମାନେ କ୍ୟାଭଲିନ୍ କିମ୍ବଲ କିମ୍ବଲ
ତୁମକୁ ଦେବି ବର୍ତ୍ତମାନ ପିଲାମାନେ ଡମ୍ବଲ, ଠିକ୍ ଅଛେ। ତୁମକୁ ବର୍ତ୍ତମାନ ସମସ୍ତଙ୍କୁ ପିଲାମାନେ ଦେବି ତୁମକୁ ଡମ୍ବଲ, ଠିକ୍ ଅଛେ। ଆଚ୍ଛା ପିଲାମାନେ ଟିକେ କହିଲରେ କିମ୍ବଲ ଆପଣଙ୍କର କ'ଣ କହିଥିଲେ କୁହ, କିମ୍ବଲ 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 ସେ ଆପଣଙ୍କର କ'ଣ କହିଥିଲେ ଟିକେ ମନେ ପକାଅ, ଟିକେ ଟିକେ ମନେ ପକାଅ, ଅଧିକ ନୁହେଁ, ଟିକେ ମନେ ପକାଅ କିମ୍ବଲ କ'ଣ କହେ। ଦେଖ ତୁମକୁ ସେଇଟା ବି ପିଲାମାନେ ତୁମକୁ ମନେ ପକାଇଦେବା ପାଇଁ ବର୍ତ୍ତମାନ ମୁଁ ଚାହୁଁଛି। ଦେଖ ଠିକ୍ ଅଛି, ଯେ କିମ୍ବଲ ଆପଣଙ୍କର କ'ଣ କହିଥିଲେ, କିମ୍ବଲ ନା ରେ ନା ରେ ନା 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 ସେଇ ଚାରିଟା ଜିନିଷ ପିଲାମାନେ ଆପଣଙ୍କ ପାଇଁ ବହୁତ ହି ଜରୁରୀ, ଚାରିଟା ଜିନିଷ ଆପଣଙ୍କ ପାଇଁ ନା ବହୁତ ହି ବହୁତ ହି ଜରୁରୀ ଆପଣଙ୍କର ଅଟେ। ମୁଁ ବାରମ୍ବାର ବାରମ୍ବାର ଆପଣଙ୍କୁ କହୁଛି ନା, ବାରମ୍ବାର ବାରମ୍ବାର ପିଲାମାନେ ଆପଣଙ୍କୁ ମୁଁ କହୁଛି, ଯେଉଁ ଚାରିଟା ପିଲାମାନେ ଆପଣଙ୍କର ଦେଖ ଏଇଟା କୁଆଡ଼େ ଏଇଟା, ହଁ ଦେଖ ଅଭିଜ୍ଞତା ଆଉ ପିଲାମାନେ ପ୍ରଶିକ୍ଷଣ ଆପଣଙ୍କୁ କହିଥିବ ନା, ଦେନ୍ ଆପଣ କ'ଣ କରିବେ କୁହନ୍ତୁ, ଅଭିଜ୍ଞତା ଓ ପ୍ରଶିକ୍ଷଣ କହିଛି, ଦେନ୍ ପିଲାମାନେ ଆପଣ କରିବେ ଗେଟ୍ସ, ଠିକ୍ ଅଛି। ଖାଲି ପିଲାମାନେ ଆପଣଙ୍କୁ ଅଭିଜ୍ଞତା କହିଛି ବା ଏକ୍ସପେରିଏନ୍ସ କହିଛି, ଆପଣ କ'ଣ କରିବେ, କ୍ୟାଭଲିନ୍ କରିବେ, ଠିକ୍ ଅଛି। ଖାଲି ଅଭିଜ୍ଞତା କହିଛି ପିଲାମାନେ କ୍ୟାଭଲିନ୍ କରିବେ, କିମ୍ବଲ ପିଲାମାନେ କେତେବେଳେ କରିବେ, ରିଏନ୍ଫୋର୍ସମେଣ୍ଟ ଦ୍ୱାରା, ଦେଖରେ ରିଏନ୍ଫୋର୍ସମେଣ୍ଟ ଦ୍ୱାରା ଯଦି ଗୋଟିଏ ପିଲାର ପର୍ମାନେଣ୍ଟ ବିହେଭିଅରରେ ଚେଞ୍ଜ ଘଟେ, ଦେନ୍ ପିଲାମାନେ ଆପଣ କିମ୍ବଲ କରିବେ। ଖାଲି ରିଏନ୍ଫୋର୍ସମେଣ୍ଟ କହିଥିଲେ ବିଏଫ୍ ସ୍କିନର କରିବେ, ଆଉ ପିଲାମାନେ ପ୍ରାକ୍ଟିସ୍ ଦ୍ୱାରା ହେଲେ ଆପଣ କ'ଣ କରିବେ ନା, ମେଗ୍ରିବ ଆଉ ଇରୁଇନ୍, ମେଗ୍ରିବ ଆଉ ଇରୁଇନ୍। ମୁଁ ଆପଣଙ୍କୁ ପିଲାମାନେ ଆଉ ଥରେ କହୁଛି, ଅଭିଜ୍ଞତା ଓ ପ୍ରଶିକ୍ଷଣ କହିଛି, ଏକ୍ସପେରିଏନ୍ସ ଏଣ୍ଡ ଟ୍ରେନିଂ କହିଛି, ଆପଣ କରିବେ କ'ଣ କରିବେ କୁହନ୍ତୁ, ଗେଟ୍ସ ପିଲାମାନେ କରିବେ। ଖାଲି ପିଲାମାନେ ଆପଣଙ୍କୁ ଅଭିଜ୍ଞତା କହିଛି, ଆପଣ କରିବେ ପିଲାମାନେ ଆପଣଙ୍କର, ଆପଣ କ'ଣ କରିବେ ରେ, ଆପଣ କରିବେ କ୍ୟାଭଲିନ୍, ଠିକ୍ ଅଛି। ଯଦି ପିଲାମାନେ ଖାଲି ରିଏନ୍ଫୋର୍ସମେଣ୍ଟ କହିଛି ବିଏଫ୍ ସ୍କିନର, ରିଏନ୍ଫୋର୍ସମେଣ୍ଟ ଦ୍ୱାରା ଯଦି ପିଲାର ପର୍ମାନେଣ୍ଟ ଚେଞ୍ଜ ଇନ୍ ବିହେଭିଅର ହୁଏ, କିମ୍ବଲ, ଆଉ ଯଦି ପିଲାମାନେ ପ୍ରାକ୍ଟିସ୍ କହିଛି, ଦେନ୍ ଆପଣ ମେଗ୍ରିପ୍ ଆଉ ଇରୁଇନ୍ ଆପଣ କରିବେ, ଠିକ୍ ଅଛି। ଆକୁ ଆପଣଙ୍କ ପାଇଁ ଯିବା, ଦ ଡିଜାୟର ଫର୍ ସେଲ୍ଫ ଫୁଲଫିଲମେଣ୍ଟ ଟୁ ରିଏଲାଇଜ୍ ୱାନ୍ସ ଓନ୍ ପୋଟେନ୍ସିଆଲିଟିଜ୍। ଆପଣ ପିଲାମାନେ ପୁରା ବଡ଼ ହୋଇଯାଆନ୍ତି, ଆପଣ ନିଜେ ନିଜେ ସବୁ କିଛି ବୁଝିପାରନ୍ତି, ମୁଁ କ'ଣ କରିବି କ'ଣ କରିବି ନାହିଁ, କ'ଣ କରିବି କ'ଣ କରିବିନି, ସବୁଠୁ ପିଲାମାନେ ଉପରେ ବି କୁହାଯାଇପାରିବ, ସବୁଠୁ ହାଏଷ୍ଟ। ଏଇ ଭିତରୁ ପିଲାମାନେ କେଉଁଟା ଆପଣଙ୍କର ହାଏଷ୍ଟ ଡୋମେନ୍ କହିଲରେ, ସେଲ୍ଫ ଏକ୍ଚୁଆଲାଇଜେସନ୍, ମୁଁ କେଉଁଥିପାଇଁ ପୃଥିବୀକୁ ଆସିଛି, ମୋର କ'ଣ କାମ ରହିଯାଇଛି, ସେଲ୍ଫ ଏକ୍ଚୁଆଲାଇଜେସନ୍। ଆଉ ସବୁଠୁ ପିଲାମାନେ ତଳପଟେ ଆପଣଙ୍କର କେଉଁଟା ଥାଇ କହିଲ, ସବୁଠୁ ତଳପଟେ ପିଲାମାନେ ଫିଜିଓଲୋଜିକାଲ ନିଡ୍, ମାନେ ଖାଦ୍ୟ ବସ୍ତ୍ର ଆଉ ବାସଗୃହ, ସବୁଠୁ ପିଲାମାନେ ତଳେ ଆପଣଙ୍କ ରହିଥାଏ, ଠିକ୍ ଅଛି। ଆକୁ ଯିବା, ଟିଚର୍ସ ନୋଡ୍ ଏଣ୍ଡ ସ୍ମାଇଲ୍ସ କମ୍ସ ଅଣ୍ଡର, ଶିକ୍ଷକ ପିଲାମାନେ ହସି ଦିଅନ୍ତି ବେଳେବେଳେ, ଏଇ ଯେଉଁ ସେ ହସୁଛନ୍ତି, ଏଇଟା ପିଲାମାନେ ଆପଣଙ୍କର କ'ଣ ନେଗେଟିଭ ନା ପିଲାମାନେ ପଜିଟିଭ କୁହନ୍ତୁ, ଠିକ୍ ଅଛି ରେ, ନେଗେଟିଭ ନା ଆପଣଙ୍କର ପଜିଟିଭ, ଠିକ୍ ଅଛି ରେ, ନେଗେଟିଭ ନା ପଜିଟିଭ କହିଲ ଦେଖି, ପଜିଟିଭ ନା ଆପଣଙ୍କର ହସୁଛନ୍ତି ମାନେ ପିଲାମାନେ ପଜିଟିଭ, ନେଗେଟିଭ ତ ନୁହେଁ। ଆଉ ସେ ପିଲାମାନେ କିଛି କହୁଛନ୍ତି କି, କିଛି କହୁନାହାନ୍ତି, ଯଦି ସେ କିଛି କହୁନାହାନ୍ତି ମାନେ ନନ୍ ଭର୍ବାଲ, ଯଦି ପିଲାମାନେ ସେ କହୁଥାନ୍ତେ ନା ହେଲେ ଭର୍ବାଲ ହୁଅନ୍ତା, ତାହେଲେ କ'ଣ ହେବ ରେ, ପଜିଟିଭ ନନ୍ ଭର୍ବାଲ, ସେ କିଛି କହୁନାହାନ୍ତି ନା, କହିଲେ ପିଲାମାନେ ଭର୍ବାଲ ହୁଅନ୍ତା। ଆକୁ ଯିବା, ଦ ପ୍ରୋସେସ୍ ଅଫ୍ ଏଷ୍ଟାବ୍ଲିସିଂ ଏ ନ୍ୟୁ ଫ୍ୟାକ୍ଟ ଫ୍ରମ୍ ଏ ଗିଭେନ୍ ଫ୍ୟାକ୍ଟ, ମାନେ ଗୋଟେ ପିଲାମାନେ ଅଲରେଡ଼ି ଆପଣଙ୍କୁ ଦେଇଛି, ସେଇଠୁ ଆପଣ ପିଲାମାନେ ନୂଆ ଗୋଟେ କାଢ଼ୁଛନ୍ତି, ତାକୁ କ'ଣ ବୋଲି କୁହାଯିବ କୁହ, ଯେମିତି ରାମ ଦେଇଛି ପିଲାମାନେ ସୀତା, ତ ଆପଣଙ୍କୁ ଦେଇଛି ପିଲାମାନେ ଲକ୍ଷ୍ମଣ ଗୀତା, ଏଇ ଯେଉଁ ଆପଣ କରୁଛନ୍ତି ତାକୁ ଆପଣଙ୍କର କ'ଣ ବୋଲି କୁହାଯାଏ କୁହ, କ'ଣ ବୋଲି କୁହାଯାଏ, ଆନାଲୋଜି ବୋଲି କୁହାଯାଏ ବା ଆନାଲୋଗ, ଆନାଲୋଜି। ଆମେ ପିଲାମାନେ ରିଜନିଂରେ ପିଲାମାନେ କରିଥାଉ, ଦେଖିବ ନା ୟା ସହିତ ୟାର ଯେଉଁ ସମ୍ପର୍କ, ତାହେଲେ ୟା ସହିତ ପିଲାମାନେ ୟାର କ'ଣ ସମ୍ପର୍କ, ଓ ପୁରା ବ୍ୟୁଟିଫୁଲ ପିଲାମାନେ, ପୁରା ବ୍ୟୁଟିଫୁଲ। ଆକୁ ଯିବା,
ଏଇପେ ଟେଷ୍ଟ ଗିଫ୍ଟ ଦା ସେମ୍ ରେଜଲ୍ଟ ଯଦି ପିଲାମାନେ ଧରାଯାଉ ଦୁଇଟା କିମ୍ବା ପିଲାମାନେ ତିନିଟା ଆପଣଙ୍କର ସେଟ୍ କରିଛ ସମସ୍ତଙ୍କର ପିଲାମାନେ ମାର୍କ ପ୍ରାୟତଃ ସମାନ ରହୁଛି ମାନେ କନ୍ସିଷ୍ଟେନ୍ସି ଅଫ୍ ମାର୍କ ତାକୁ ଆପଣଙ୍କର କ'ଣ ବୋଲି କୁହାଯିବ କୁହ କନ୍ସିଷ୍ଟେନ୍ସି ଅଫ୍ ମାର୍କ ମାନେ ପିଲାମାନେ ରିଲାଏବିଲିଟି କ'ଣ ପିଲାମାନେ ରିଲାଏବିଲିଟି ଯେଉଁଟାକୁ ମେଜର କରିବା ପାଇଁ ଚାହୁଁଛ ଯଦି ତୁମେ ସେଇଟାକୁ ମେଜର କରୁଛ ମାନେ ଭ୍ୟାଲିଡ଼ିଟି ଆଉ ରିଲାଏବିଲିଟି ମାନେ ତ ପିଲାମାନେ କନ୍ସିଷ୍ଟେନ୍ସି ଆଉ ଓ ପୁରା ପିଲାମାନେ ବ୍ୟୁଟିଫୁଲ୍ ପୁରା ବ୍ୟୁଟିଫୁଲ୍ ଲାଇକ୍ ଆଉ ସେୟାର ହେଇଯାଉ ଆକୁ ଆପଣଙ୍କ ପାଇଁ ଯିବା ଆସ ଦେଖ ପାଦରେ ପାଦ ଛାନ୍ଦା ଗମ୍ସ ହ୍ୱିଚ୍ ଅଫ୍ ଦ ଫଲୋଇଂ ଇଜ୍ ନଟ୍ ଏ କ୍ୟାରେକ୍ଟରିଷ୍ଟିକ୍ସ ଅଫ୍ ଇଣ୍ଟେଲିଜେନ୍ସ ମାନେ ଇଣ୍ଟେଲିଜେନ୍ସ ସମ୍ପର୍କରେ ପିଲାମାନେ ଏଇ ଭିତରୁ ଆପଣଙ୍କର କେଉଁଟା ଠିକ୍ ନୁହେଁ ଠିକ୍ ନୁହେଁ ନା ମାନେ ଗୋଟେ ପିଲାମାନେ ଭୁଲ ଥିବ ଦେଖିବା ଇଟ୍ ଇଜ୍ ଏନ୍ ଇନେଟ୍ ନେଚୁରାଲ୍ ପାୱାର୍ ଆଣ୍ଡ୍ ନଟ୍ ଏକ୍ୱାର୍ଡ଼୍ ପିଲାମାନେ ବୁଦ୍ଧି ଆପଣଙ୍କର ଭିତର ପଟୁ ଇନେଟ୍ ମାନେ ଭିତର ପଟୁ ପାୱାର୍ ଅଫ୍ ଇଣ୍ଟେଲିଜେନ୍ସ ଡିଫର୍ ଫ୍ରମ୍ ଇଣ୍ଡିଭିଜୁଆଲ୍ ଟୁ ଇଣ୍ଡିଭିଜୁଆଲ୍ ସମସ୍ତଙ୍କର ନଲେଜ୍ ପିଲାମାନେ ଅଲଗା ଅଲଗା ଠିକ୍ ଅଛି ହେରିଡ଼ିଟି ଆଣ୍ଡ୍ ଏନ୍ଭାରମେଣ୍ଟ ଏକ୍ସରସାଇଜ୍ ଗୁଡ୍ ଡିଲ୍ ଅଫ୍ ଇନ୍ଫ୍ଲୁଏନ୍ସ ଅଫ୍ ଇଣ୍ଟେଲିଜେନ୍ସ ମାନେ ହେରିଡ଼ିଟି ଆଉ ଏନ୍ଭାରମେଣ୍ଟ ଦ୍ୱାରା ସମସ୍ତଙ୍କର ବୁଦ୍ଧି ଅଲଗା ଅଲଗା ଏଠି କ'ଣ କହିଛି ଦେଖ ବଏଜ୍ ଆର୍ ମୋର୍ ଇଣ୍ଟେଲିଜେଣ୍ଟ ଦେନ୍ ଗାର୍ଲସ୍ ଏଠି ତ ପିଲାମାନେ ଏଇଟା କ'ଣ ଇଣ୍ଡିକେଟ୍ କରିଛି କୁହ ତୁ ଦେଖ ଜେଣ୍ଡର ବାଏସ୍ନେସ୍ ପିଲାମାନେ ପୁଅମାନେ ଅଧିକ ବୁଦ୍ଧିଆ ସମସ୍ତେ ସମାନ ଆଚ୍ଛା ପିଲାମାନେ ପ୍ୟୁବର୍ଟି ଏଇଟା ଗୋଟେ ପିଲାମାନେ ଲାଟିନ୍ ୱାର୍ଡ଼ରୁ ଆପଣଙ୍କର ଆସିଛି କେଉଁ ଲାଟିନ୍ ୱାର୍ଡ଼ରୁ ପିଲାମାନେ ଆପଣଙ୍କର ଆସିଛି କିରେ କହିଲ କେଉଁ ଲାଟିନ୍ ୱାର୍ଡ଼ରୁ ଆପଣଙ୍କର ଆସିଛି ବାବୁ ଶୁଭମୟୀ କହ୍ନେୟା ରିଲାଏବିଲିଟି ମାନେ କହିଲି ପରା ଧରାଯାଉ ତୁମେ ଗୋଟେ ପରୀକ୍ଷା କରୁଛ ସେଇ ସେଟ୍ରେ ତୁମେ ସେଟ୍ ଦେଇଛ ଏ ବି ସି ଆଉ ଏଇ ସେଟ୍ରେ ବି ପିଲାଙ୍କର ପ୍ରାୟ ସମାନ ସ୍କୋର ରହୁଛି ଏଇଠି ବି ସମାନ ସ୍କୋର ରହୁଛି ଏଇଠି ବି ସମାନ ସ୍କୋର ରହୁଛି ତାକୁ କୁହାଯିବ ରିଲାଏବୁଲ୍ ମାନେ ଆପଣଙ୍କର କନ୍ସିଷ୍ଟେନ୍ସି ଅଫ୍ ମାର୍କ ରହୁଛି ଭ୍ୟାଲିଡ଼ିଟି କହିଲେ କ'ଣ ନା ଯେଉଁଟାକୁ ତୁମେ ମେଜର କରିବା ପାଇଁ ଚାହୁଁଥିଲ ତୁମେ କ'ଣ ମେଜର ଧରାଯାଉ ତୁମେ ଗୋଟେ ପରୀକ୍ଷା କରୁଛ ଜାଣିବା ପାଇଁ ଚାହୁଁଛ ଯେ ପିଲାମାନେ ଜକ୍ କରିପାରୁଛନ୍ତି କି ନାହିଁ ତାମାନେ ତୁମେ ସେଇଟାକୁ ମେଜର କରିବା ପାଇଁ ଚାହୁଁଛ ଯଦି ତୁମେ ପରୀକ୍ଷା କଲାପରେ ସେଇଟାକୁ ମେଜର କରିପାରିଲ ତାକୁ ଆପଣଙ୍କର କୁହାଯିବ ଭ୍ୟାଲିଡ଼ିଟି କୁହରେ ପ୍ୟୁବର୍ତ୍ତି ପିଲାମାନେ କେଉଁଠୁ ଆପଣଙ୍କର ଆସିକିରି କହିଲ ଗୋଟେ ଲାଟିନ୍ ୱାର୍ଡ଼ ପିଲାମାନେ ପ୍ୟୁବର୍ଟସ୍ ପ୍ୟୁବର୍ଟସ୍ ଲାଟିନ୍ ୱାର୍ଡ଼ରୁ ପିଲାମାନେ ଆପଣଙ୍କର ଆସିଛି ନାଇଁକିରେ ପ୍ୟୁବର୍ଟସ୍ ଲାଟିନ୍ ୱାର୍ଡ଼ ନା ପ୍ୟୁବର୍ଟ ଖାଲି ପିଲାମାନେ ପ୍ୟୁବର୍ଟ ନାମ ଖାଲି ଖାଲି ପ୍ୟୁବର୍ଟ ଆପଣ କହୁଛନ୍ତି ପିଲାମାନେ ପ୍ୟୁବର୍ଟସ୍ ନା ରେ ପ୍ୟୁବର୍ଟସ୍ ପ୍ୟୁବର୍ଟସ୍ ଏଇଠୁ ଆପଣଙ୍କର ଆସିଛି ଅପ୍ସନ୍ ନମ୍ବର ପିଲାମାନେ ଏ ଆକୁ ଯିବା ହ୍ୱିଚ୍ ଅଫ୍ ଦ ଫଲୋଇଂ କଣ୍ଡିସନ୍ ଇନ୍ଫ୍ଲୁଏନ୍ସେସ୍ ଏଡ଼ୋଲେସନ୍ ସେଲ୍ଫ କନ୍ସେପ୍ଟ ଆପଣଙ୍କର ପିଲାମାନେ ସେଲ୍ଫ କନ୍ସେପ୍ଟକୁ ଏଇ ଭିତରୁ ରାଧାରାଣୀ କେତେ ଥର ତୁମକୁ ବୁଝେଇବି ରେ ଦେଖ ଏଇ ଭିତରୁ କେଉଁଟା ପିଲାମାନେ ଆପଣଙ୍କର ଏଡ଼ୋଲେସନ୍ସର କନ୍ସେପ୍ଟକୁ ଆପଣଙ୍କର ପ୍ରଭାବିତ କରେ ଦେଖ ଫୁଡ଼ ହେବିଟ୍ ଆପଣଙ୍କର ଖାଦ୍ୟ ଅଭ୍ୟାସ ଏଗୁଡ଼ା ଅଲଗା ଟାଇପ୍ର ଯେ କେଉଁ ଭାଇକେଲ୍ ତୁମେ ୟୁଜ୍ କରୁଛ କେଉଁଠି ତୁମେ ଟ୍ୟୁସନ୍ ଯାଉଛ ଏଗୁଡ଼ା ପୁରା ଅଲଗା ନା ଏପିଆରେନ୍ସ ମାଆ ଚଣ୍ଡୁ ଚନ୍ଦ୍ରିକା ମା ତୁମକୁ ଜନ୍ମଦିନର ହାର୍ଦ୍ଦିକ ଶୁଭେଚ୍ଛା ମା ପ୍ରଭୁ ଜଗନ୍ନାଥ ତୁମର ପ୍ରତ୍ୟେକଟି ଆଶାକୁ ପରିପୂର୍ଣ୍ଣ କରନ୍ତୁ ଜୟ ଜଗନ୍ନାଥରେ ଜୟ ଜଗନ୍ନାଥ ବାବୁ ନ୍ୟୁ ଡେଟିଂ ଲାଇନ୍ ଏଠି ଆମ ଡେଟିଂ କ୍ଲାସ୍ ନୁହେଁ ରେ ଏଇଟା ଆଉ ପାଠ ପଢ଼ା ଚ୍ୟାନେଲ୍ଟା ତୁମେ ଡେଟିଂ କରୁଛ ବାବୁ ଡେଟିଂ ଫେଟିଂ କରନି ଏଠି ଡେଟିଂ ଦେଖ କହିଛି ପିଲାମାନେ ଯେ ଡେଭଲପମେଣ୍ଟ ସମ୍ପର୍କରେ ଏଇ ଭିତରୁ କେଉଁଟା ଆପଣଙ୍କର ଠିକ୍ ନୁହେଁ ମାନେ ଗୋଟେ ପିଲାମାନେ ଭୁଲ ଥିବ ନା ଦେଖ ଡେଭଲପମେଣ୍ଟ ଫଲୋଜ୍ ଏ ଡେଫିନାଇଟ୍ ଆଣ୍ଡ୍ ପ୍ରେଡିକ୍ଟେବୁଲ୍ ପ୍ୟାଟର୍ନ ଡେଭଲପମେଣ୍ଟ ପିଲାମାନେ ଗୋଟେ ପ୍ୟାଟର୍ନରେ ଆପଣଙ୍କର ଯାଏ ବିଲକୁଲ ଠିକ୍ ଅଛି ଇଚ୍ ଫେଜ୍ ଅଫ୍ ଡେଭଲପମେଣ୍ଟ ହେଜ୍ କ୍ୟାରେକ୍ଟରିଷ୍ଟିକ୍ସ ବିହେଭିଅର୍ ସମସ୍ତଙ୍କର ପିଲାମାନେ ଡେଭଲପମେଣ୍ଟ ଅଲଗା ଅଲଗା ଠିକ୍ ଅଛି ଠିକ୍ ଅଛି ନେଚର୍ ଅଫ୍ ଡେଭଲପମେଣ୍ଟ କହୁଛି ତୁମର କେତେ ଡେଭଲପମେଣ୍ଟ ହେବ ଜନ୍ମରୁ ଜାଣିପାରିବୁ ଜନ୍ମରୁ ପିଲାମାନେ କେମିତି ଜାଣିପାରିବ ରେ ସମସ୍ତଙ୍କର ଡେଭଲପମେଣ୍ଟ ବଡ଼ ହେଲେ କ'ଣ ହେବ କ'ଣ ନାହିଁ ଜନ୍ମରୁ ଥରେ ଜାଣିପାରିବ ଠିକ୍ ଅଛି ପରଫର୍ମାନ୍ସ ଟେଷ୍ଟ ଅଫ୍ ଇଣ୍ଟେଲିଜେନ୍ସ ଇଜ୍ ମୋଷ୍ଟଲି ୟୁଜ୍ଫୁଲ୍ ଫର୍ ଆଜି ପିଲାମାନେ ଯେଉଁ ପରଫର୍ମାନ୍ସ ଟେଷ୍ଟ ଆପଣଙ୍କର କରାଯାଏ ଏଇଟା ମେନ୍ଲି ଆପଣଙ୍କର କେଉଁମାନଙ୍କ ପାଇଁ କରାଯାଏ କହିଲ
ଗୋଟେ ପୁରା ଅଲଗା ଲେଖା ହେଇଛି, ବହୁତ ଅଲଗା ଲେଖା ହେଇଛି। ଦେଖ, ଗରିବ, ଟ୍ରାନ୍ସଜେଣ୍ଡର, ଇମୋସନାଲି ଡିଷ୍ଟର୍ବ, ଆଉ ପିଲାମାନେ ଫରେନର୍, କେଉଁମାନଙ୍କ ପାଇଁ କହିଲ? ଫରେନର୍ ଟୁଙ୍ଗୁରୁ ବଳ, ଫରେନର୍ ଫରେନର୍, ଠିକ୍ ଅଛି। ଗୋଟେ ଛୁଆଟା କହୁଛି 2023 ବିଏଡ୍ କ୍ଲାସ୍ କେବେ ହବ? ମା ନିକିତା, ନିକିତା ମ୍ୟାଡ଼ାମ୍, ସେପ୍ଟେମ୍ବର 16ରୁ ମା ଚାଲିଛି, ସିଲାବସ୍ ଆର୍ଟ୍ସ ପିଲାଙ୍କର ଦୁଇଥର ସରିଗଲାଣି, ଏବେ ସାଇନ୍ସ ପିଲାଙ୍କର ବି ଥରେ ସରିଗଲାଣି ୱିଥ୍ NCERT। ତୁମେ ସିଲାବସ୍ ଦୁଇଥର ସରିଗଲାଣି ତୁମେ ଜାଣିପାରୁନ ମା, ଠିକ୍ ଅଛି। ଫରେନର୍ ଫରେନର୍, ଆକ୍ଚୁଲି ପିଲାମାନେ ଏଇଟାକୁ ଆମେ ବହୁତ ଖାତରା ଟାଇପ୍ର ଦେଖ, ଆମେ ମ୍ୟାକ୍ସିମମ୍ ପିଲାମାନେ କାଳି ବ୍ୟବହାର କରିକି ଆମେ କରିଦେଇଥାନ୍ତେ, ଅପସନ୍ ନମ୍ବର ବି କରିଦେଇଥାନ୍ତେ। ଫରେନର୍ ଫରେନର୍ ପିଲାମାନେ, ଫରେନର୍ଟା ପୁରାପୁରି ଅଲଗା ଦେଖ, ଫରେନର୍। ଆଗକୁ ଯିବା, ଆଚ୍ଛା ପିଲାମାନେ ଡିସ୍କାଲକୁଲିଆ, ଏଇ ରୋଗଟା ଆପଣଙ୍କର କ'ଣ କିରେ କହିଲ? ଡିସ୍କାଲକୁଲିଆ ଆରାମସେ ପିଲାମାନେ କର। ଡିସ୍କାଲକୁଲିଆ କହିଲେ କ'ଣ କିରେ? ଯଦି ଗୋଟେ ପିଲାର ନା ମ୍ୟାଥମେଟିକ୍ସରେ ପିଲାମାନେ ଆପଣଙ୍କର ପ୍ରୋବ୍ଲେମ୍ ଥାଏ, ତାକୁ ଆମେ କ'ଣ ବୋଲି କହିବାରେ? ଡିସ୍କାଲକୁଲିଆ ବୋଲି କହିବା। ପଢ଼ିବାରେ ପିଲାମାନେ ପ୍ରୋବ୍ଲେମ୍ ଅଛି, ରିଡ଼ିଙ୍ଗରେ, ତାକୁ ପିଲାମାନେ କ'ଣ ବୋଲି କୁହାଯିବ ରେ? ଡିସ୍ଲେକ୍ସିଆ। ଲେଖିବାରେ ପିଲାମାନେ ପ୍ରୋବ୍ଲେମ୍ ଅଛି, ଆପଣଙ୍କର କ'ଣ ବୋଲି କୁହାଯିବ ରେ? ଡିସ୍ଗ୍ରାଫିଆ। ସେମିତି ପିଲାମାନେ ମୋଟର କୋଅର୍ଡ଼ିନେସନରେ ପ୍ରୋବ୍ଲେମ୍ ଅଛି, ତାକୁ କ'ଣ ବୋଲି କୁହାଯିବ? ଡିସ୍ପ୍ରାକ୍ସିଆ। ଆଉ ଯଦି ପିଲାମାନେ ଲାଙ୍ଗୁଏଜ୍ କମ୍ପ୍ରିହେନସନରେ ଥତଳେଇ ହେଉଛି, ଦେନ୍ ପିଲାମାନେ ଆଫାସିଆ। ସେମିତି ଯଦି ଆପଣଙ୍କର ସିଏ ଗୋଟେ ସମାଜରେ ଲୋକଙ୍କ ସହିତ ମିଳାମିଶା କରିପାରୁନି, ଦେନ୍ ଆପଣଙ୍କର ଅଟିଜିମ୍। ଆକୁ ଯିବାରେ ଟେଲିଭିଜନ, ଟେଲିଭିଜନ ଗୋଟିଏ ଆପଣଙ୍କର କେମିତିକା TLM ବୋଲି ଆପଣଙ୍କର ପଚାରିଛି, ଆରାମସେ ପିଲାମାନେ କରିପାରିବ ରେ। ଟେଲିଭିଜନ, ଟେଲିଭିଜନ ଏଇଟା ଆପଣଙ୍କର କ'ଣ କିରେ କୁହ? ଦେଖି ବି ହେବ ପିଲାମାନେ, ଆଉ ଶୁଣି ବି ହେବ। ଯଦି ଆପଣଙ୍କର ଦେଖି ବି ହେବ ଆଉ ଶୁଣି ବି ହେବ, ତାକୁ ଆପଣଙ୍କର କ'ଣ ବୋଲି କୁହାଯିବ କୁହ? ଅଡ଼ିଓ ଭିଜୁଆଲ ଏଡ୍ ବୋଲି ଆପଣଙ୍କର କୁହାଯିବ। କ'ଣ ବୋଲି କୁହାଯିବ ରେ? ଅଡ଼ିଓ ଭିଜୁଆଲ, ଯେଉଁଟା ପିଲାମାନେ ଖାଲି ଶୁଣି ହୁଏ ଅଡ଼ିଓ, ଯେଉଁଟା ଖାଲି ଦେଖି ହୁଏ ଭିଡ଼ିଓ। ଆଉ ପିଲାମାନେ ମନେ ଅଛି ନା ରେ, ଭୁଲିଗଲ, ପ୍ରୋଜେକ୍ଟିଭ ଆଉ ଗୋଟେ ପିଲାମାନେ ନନ୍ ପ୍ରୋଜେକ୍ଟିଭ। ପ୍ରୋଜେକ୍ଟିଭ କହିଲେ କ'ଣ ନା, ଯେଉଁଟାକୁ ଆପଣ ପରଦାରେ ଦେଖେଇ ପାରିବେ, ଯେଉଁଟାକୁ ପିଲାମାନେ ପରଦାରେ ଆପଣ ଦେଖେଇ ପାରିବେ। ଗୋଟେ ଛୁଆଟା କହୁଛି ସାର୍ ଆନ୍ସର୍ ରାଇଟ୍ ମାରି ଦେଇଛନ୍ତି, ମୁଁ ପରୀକ୍ଷା ଦେବା ପାଇଁ ତୁମର ଯାଇଛି ଆଉ ରାଇଟ୍ ମାରି ଦେଇଛି ଆଉ। କ'ଣ କହିବ ଛୁଆ ଗୁଡ଼ାକୁ, ହେଲା ପରୀକ୍ଷା ଦେବା ପାଇଁ ମୁଁ ଯାଉଛି ଆଉ ରାଇଟ୍ ମାରିକି ଆସୁଛି, କ'ଣ ମାନେ ଗଜବ ଟାଇପ୍ର ହେଲା। ପ୍ରୋଜେକ୍ଟିଭ କହିଲେ କ'ଣ କିରେ? ଯେଉଁଟାକୁ ପିଲାମାନେ ପରଦାରେ ଆପଣଙ୍କର ଦେଖାଯାଇପାରିବ, ତାକୁ ଆପଣଙ୍କର କୁହାଯାଏ ପ୍ରୋଜେକ୍ଟିଭ। ଆଉ ଯେଉଁଟାକୁ ପିଲାମାନେ ଆପଣ ପରଦାରେ ଦେଖେଇ ପାରିବେ ନାହିଁ, ସେଇଟା ହେଉଛି ଆପଣଙ୍କର ନନ୍ ପ୍ରୋଜେକ୍ଟିଭ, ଠିକ୍ ଅଛି ରେ। ଆକୁ ଆପଣଙ୍କ ପାଇଁ ଯିବା, ଦେଖିବା କ'ଣ ପଚାରିଛି। ଦ ଲାଙ୍ଗୁଏଜ୍ ଡେଭଲପମେଣ୍ଟ ଅଫ୍ ଦ ଇନଫାଣ୍ଟ ବିଗିନ୍ସ ଫ୍ରମ୍, କେଉଁଠୁ ପିଲାମାନେ ଆପଣଙ୍କର ପିଲାର ଲାଙ୍ଗୁଏଜ୍ ଡେଭଲପମେଣ୍ଟ ହୁଏ କହିଲ? ଆପଣ ଜାଣିବେ ଯେ ପିଲାଟା ଛୋଟ ଜନ୍ମ ହେଲା ପରେ କ'ଣ ପ୍ରଥମେ କ'ଣ କରେ କୁହ? ମାମା ବାପା ଏମିତି କୁହେ, କ'ଣ କରେ ଛୋଟ ଯେତେବେଳେ ଛୁଆଟା ଜନ୍ମ ହୁଏ ପ୍ରଥମେ କାନ୍ଦେ। ଏଇ ଯେଉଁ ପିଲାଟା କାନ୍ଦିଲା ନା, ତାର ପିଲାମାନେ ଲାଙ୍ଗୁଏଜ୍ ଡେଭଲପମେଣ୍ଟ ଆପଣଙ୍କର ହେବ। ଆକୁ ଯିବା, ମଲ୍ଟିଲିଙ୍ଗୁଆଲ ଏଜୁକେସନ୍ ଇଜ୍ ଫର୍ ଡେସ୍। ଆଜି ପିଲାମାନେ ମଲ୍ଟିଲିଙ୍ଗୁଆଲ ଏଜୁକେସନ୍ ଆମର କେବେ ଆସିଲା ରେ? 2007 2008ରେ ଆମର ଆସିଲା। ସେଇଠି କ'ଣ କୁହାଗଲା, ଯେତେବେଳେ ବି ପିଲାମାନଙ୍କୁ ଆମେ ପଢ଼େଇବା ନା, ତାଙ୍କର ମାତୃଭାଷାରେ ପଢ଼େଇବା ବା ଗୋଟିଏରୁ ଅଧିକ ଭାଷାରେ ଆମେ ପଢ଼େଇବା। ତ ଏଇଟା କେଉଁମାନଙ୍କ ପାଇଁ ବୋଲି କହିଛି, କେଉଁମାନଙ୍କ ପାଇଁ? ଆମେ ଜାଣିଛେ ରେ, ଯେଉଁ ଜାଗାରେ ବି ଓନ୍ଲି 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 ୱାର୍ଡ଼ଟା ଅଛି ମାନେ ନେଗେଟିଭ ନା, ଓନ୍ଲି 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 ମାନେ ତ ନେଗେଟିଭ ଅବଭିୟସ୍ଲି। ତେଣୁକରି ପିଲାମାନେ ଟ୍ରାଇବାଲ ଚିଲଡ୍ରେନ୍, ଆଦିବାସୀ ପିଲାମାନଙ୍କୁ ପିଲାମାନେ କି ନର୍ମାଲି ଦେଖ, ସମସ୍ତେ ତ ଓଡ଼ିଆ ବୁଝିପାରିବେ, କିନ୍ତୁ ଯେଉଁମାନେ ପିଲାମାନେ ଆଦିବାସୀ କିମ୍ବା ଆଉ କିଛି ବି ପିଲାମାନେ ଆପଣଙ୍କ ରହିଲେ, ଆମର ଯେଉଁ ପିଲାମାନେ ରହିଛନ୍ତି, ତ ସେମାନଙ୍କୁ ଆମେ ପଢ଼େଇଥାଉ ତାଙ୍କ ଭାଷାରେ। ସମସ୍ତଙ୍କୁ ହିଁ ନିଜ ନିଜର ପିଲାମାନେ ମାତୃଭାଷାରେ ପଢ଼ିବା ପାଇଁ ଭଲ ଲାଗେ। ହ୍ୱିଚ୍ ଅଫ୍ ଦ ଫଲୋଇଙ୍ଗ ଇଜ୍ ନଟ୍ ଏ ଷ୍ଟେଜ୍ ଅଫ୍ କଗ୍ନିଟିଭ୍ ଡେଭଲପମେଣ୍ଟ ଏକର୍ଡ଼ିଂ ଟୁ ଜିନ୍ ପିଆଜେ? ଜିନ୍ ପିଆଜେ ପିଲାମାନେ ଏଇ ଭିତରୁ କାହା ସମ୍ପର୍କରେ କହିନାହାନ୍ତି କୁହନ୍ତୁ। ଜିନ୍ ପିଆଜେ ଏଇ ଭିତରୁ ଆପଣଙ୍କର କାହା ସମ୍ପର୍କରେ କହିନାହାନ୍ତି? ଦେଖନ୍ତୁ ଦେଖନ୍ତୁ, ସେନ୍ସୋରୀ ମୋଟର ସମ୍ପର୍କରେ ପିଲାମାନେ କହିଛନ୍ତି, ସିମ୍ବୋଲିକ୍ ଥଟ୍ ସମ୍ପର୍କରେ ବି କହିଛନ୍ତି, ଇନ୍ୟୁଟିଭ୍ ଥଟ୍ ସମ୍ପର୍କରେ ବି କହିଛନ୍ତି, ଅବଜର୍ଭେସନ୍ ପିଲାମାନେ ଅବଜର୍ଭେସନ୍ ମେଥଡ଼ର ତ ପିଲାମାନେ ଜନକ ହେଉଛନ୍ତି ଆଲବର୍ଟ ପିଲାମାନେ ବାନ୍ଦୁରା,
ମନେ ପକାଅ, ବାନ୍ଦୁରା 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 ନା ପିଲାମାନେ, ଅବଜର୍ଭେସନ୍ ମେଥଡ଼ର ତ ବାନ୍ଦୁରା ସେ ତ କହିନାହାନ୍ତି। ଭେରି ଗୁଡ଼, ଆକୁ ଯିବାରେ ଏ ସେଣ୍ଟ୍ରାଲି ସ୍ପନ୍ସର୍ଡ଼ ସ୍କିମ୍, ଏଇ ଭିତରୁ ପିଲାମାନେ କେଉଁଟା ଆପଣଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦ୍ୱାରା ପିଲାମାନେ ଆପଣଙ୍କର କହିଲରେ। ମଧ୍ୟାହ୍ନ ଭୋଜନ ସ୍କିମ୍ ତ ପିଲାମାନେ ଆପଣଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର, କିନ୍ତୁ ସେଥିରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଖାଲି କହିବ ଅଣ୍ଡା ଛତୁଆ କୁଣ୍ଡୁ କୁଣ୍ଡୁ। ମଡ଼େଲ ଡିଗ୍ରୀ, ଏକାଡେମିକ୍ ଷ୍ଟାଫ୍, ହେପିନେସ୍ କରିକୁଲମ୍, ତାହେଲେ କେଉଁଟା କିରେ? ମଧ୍ୟାହ୍ନ ଭୋଜନ। ଆଚ୍ଛା ପିଲାମାନେ କହିଲ, ମୁଁ ତୁମକୁ ପଚାରିବି ଯଦି ଯେ ମିଡ଼୍ ଡେ ମିଲ୍ ସ୍କିମ୍ ପିଲାମାନେ ସର୍ବପ୍ରଥମେ କେଉଁଠି ଆପଣଙ୍କର ଆରମ୍ଭ ହୋଇଥିଲା? କହିଲ କେ କାମରାଜ, ମନେ ପଡ଼ୁଛି ନା ପିଲାମାନେ? କେ କାମରାଜ ମନେ ପକାଅ, ମଧ୍ୟାହ୍ନ ଭୋଜନ ସ୍କିମ୍ଟା ସର୍ବପ୍ରଥମେ କେଉଁଠି ଆରମ୍ଭ ହୋଇଥିଲା ମନେ ପକାଅ? କେଉଁଠିରେ ପ୍ରଥମେ? କେଉଁଠି? ତାମିଲନାଡ଼ୁ। ଭେରି ଗୁଡ଼ ମା ବବିତା, ତାମିଲନାଡ଼ୁରେ ପିଲାମାନେ ଆପଣଙ୍କର ଆରମ୍ଭ ହୋଇଥିଲା। ଆଉ ପୁରାପୁରି ପାନ୍ ଇଣ୍ଡିଆରେ, ପୁରାପୁରି ପିଲାମାନେ ପାନ୍ ଇଣ୍ଡିଆରେ ଆପଣଙ୍କର କେବେ ହେଲା କୁହ? 1900 ପିଲାମାନେ ଆପଣଙ୍କର 95ରେ, ମନେ ପଡ଼ୁଛି ନା? 1900 ପିଲାମାନେ 95ରେ, ରେ ଏ ପିଲାମାନେ ମନେ ପକାଅ। ସେହି ସମୟରେ ପ୍ରଧାନମନ୍ତ୍ରୀ ଆପଣଙ୍କର କିଏ ଥିଲେ? ପିଭି ନରସିଂହା ରାଓ। କିଏ ପିଲାମାନେ? ପିଭି ନରସିଂହା ରାଓ, ଦ ଷ୍ଟେକ୍ ହୋଲ୍ଡର ଅଫ୍ ଏଜୁକେସନ୍ ଆର୍। ଆଚ୍ଛା ପିଲାମାନେ କହରେ, ଏଜୁକେସନ୍ର ଦାୟିତ୍ୱ କାହା ଉପରେ ରହିଛି? ତୁମେ, ଆଉ ତୁମେ ଜାଣିଛ ପିଲାମାନେ ଯେଉଁ ଜାଗାରେ ବି ଆମର ଓନ୍ଲି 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 ୱାର୍ଡ଼ ଅଛି, ମାନେ ପିଲାମାନେ ଗୋଲି ମାର, ଷ୍ଟୁଡ଼େଣ୍ଟ ଉପରେ ମଧ୍ୟ, ପ୍ୟାରେଣ୍ଟସ୍ ଉପରେ ମଧ୍ୟ, ଏବଂ ତା ସହିତ ପିଲାମାନେ ଶିକ୍ଷକଙ୍କ ଉପରେ ମଧ୍ୟ, ରାଇଟ୍ରେ? ଆକୁ ଆପଣଙ୍କ ପାଇଁ ଯିବା। ଏନ୍ ଏକ୍ଜାମ୍ପୁଲ୍ ଅଫ୍ ଫିଜିଓଲୋଜିକାଲ୍ ମୋଟିଭ୍ସ, ଫିଜିଓଲୋଜିକାଲ୍ କହିଲେ କ'ଣ କିରେ? ଖାଦ୍ୟ, ବସ୍ତ୍ର, ବାସଗୃହ, ସେଇଗୁଡ଼ାକୁ ପିଲାମାନେ କୁହାଯାଏ ଫିଜିଓଲୋଜିକାଲ୍ ବୋଲି କୁହାଯାଏ। ଏବେ ଦେଖ କେଉଁଟା ପିଲାମାନେ ଆପଣଙ୍କର ଖାଦ୍ୟ, ବସ୍ତ୍ର ଆଉ ବାସଗୃହକୁ ଲେଖା ଦେଖ ଲେଖା ହେଇଛି ପରା, ଏଇଟା ଦେଖରେ, ଏଇଟା ପରା ଖାଦ୍ୟ, ଖାଦ୍ୟ ବସ୍ତ୍ର ବି ତ ପିଲାମାନେ ଅଛି, ଡ୍ରେସ୍ ତ ଅଛି ଯେ, ବାସଗୃହ ନାହିଁ। ବଟ୍ ଏଇଠି କହିବା କଥା ଯେ ପ୍ରଥମେ କେଉଁଟା, ମାନେ ୱେଲ୍ଥ କେମିତି ପିଲାମାନେ, ରେ ୱେଲ୍ଥ ଆପଣଙ୍କର କେମିତି କହିଲ? ୱେଲ୍ଥ ଆପଣଙ୍କର, ଓ ତୁମେ ଟିକ୍ ଦେଖି ଦେଖି ମାରୁଛ, ହେ ଟିକ୍ ଦେଖି ଦେଖି ମାରୁଛ, ହେ ରେ ଟିକ୍ ଦେଖି ଦେଖି ମାରୁଛ। ବୁକ୍ ତ ଆପଣଙ୍କର କୌଣସି ବି କୂଳରେ ପିଲାମାନେ ନୁହେଁ, ବୁକ୍ ତ ଆପଣଙ୍କର କୌଣସି ବି କୂଳରେ ନୁହେଁ। ଆକ୍ଚୁଆଲି ଦୁଇଟା ପିଲାମାନେ ଦେଇଛେ, ଆମେ ଜାଣିଛେ ଫିଜିଓଲୋଜିକାଲ୍ ନିଡ଼୍ ମାନେ ଖାଦ୍ୟ, ବସ୍ତ୍ର, ବାସଗୃହ, ଏଇଗୁଡ଼ା ପିଲାମାନେ ତ ନୋଟ୍ କହିବା କଥା। ନୋଟ୍ ହେଲେ ବି, ନୋଟ୍ ହେଲେ ବି ଦୁଇଟା ଭୁଲ ହେବ, ବୁକ୍ ବି ଭୁଲ, ଏଇଟା ବି ଭୁଲ ଆପଣଙ୍କର ଅଛି, ବହୁତ ପିଲାମାନେ ଭୁଲ ଅଛି। ତେଣୁକରି ଖାଦ୍ୟ, ବସ୍ତ୍ର, ବାସଗୃହ, ସେଗୁଡ଼ାକୁ ମଣିଷକୁ ସର୍ବପ୍ରଥମେ ପିଲାମାନେ ଦରକାର, ଠିକ୍ ଅଛି? ଦ ଥିଓରି ଅଫ୍ ହାଇରାର୍ଚିକାଲ୍ ଅର୍ଡ଼ର୍ ଅଫ୍ ନିଡ଼୍ସ ରେଞ୍ଜିଂ ଫ୍ରମ୍ ଫିଜିଓଲୋଜିକାଲ୍ ନିଡ଼୍ସ ଟୁ ସେଲ୍ଫ ଆକ୍ଚୁଆଲାଇଜେସନ୍ ୱାଜ୍ ଗିଭେନ୍ ବାଏ, ଓହୋ ରେ, ମାନେ ହାଇରାର୍କି ଅଫ୍ ନିଡ଼୍ସ, ଏବେ ଦେଖି ଦେଖି ମାର, ଏଇଠି ହେବ୍ ଲେଖା ହେଇଛି, ତୁମକୁ ଦେବ ସିଏ ପିଲାମାନେ ଠୁକ୍। ହାଇରାର୍କି ଅଫ୍ ନିଡ଼୍ସ କିଏ ଦେଇଥିଲେ? ହାଇରାର୍କି ଅଫ୍ ନିଡ଼୍ସ ପିଲାମାନେ ମାସ୍ଲୋ, ମାସ୍ଲୋଙ୍କର ପିଲାମାନେ ହାଇରାର୍କି ଅଫ୍ ନିଡ଼୍ସ ଆପଣଙ୍କର ମନେ ପଡ଼ୁଛି ନା? ଆପଣଙ୍କୁ ପଚାରିବ ଯେ ସବୁଠୁ ତଳେ ପିଲାମାନେ କେଉଁଟା, ମନେ ପଡ଼ୁଛି ନା? ରେ ମାନେ ଭୁଲି ଯାଉଛି ତୁମକୁ, ଆହୁରି ମନେ ପକାଇଦେବି, ମନେ ପକାଅ, ଠିକ୍ ଅଛି? ରେ ସବୁଠୁ ପିଲାମାନେ ତଳପଟେ ଆପଣଙ୍କର, ସବୁଠୁ ତଳପଟେ କ'ଣ କିରେ? ସବୁଠୁ ତଳପଟେ ଆପଣଙ୍କର ଖାଦ୍ୟ, ବସ୍ତ୍ର ଆଉ ବାସଗୃହ, ତା ଉପରେ ଲୋକକୁ ଆଗ ସେଇଟାକୁ ଦରକାର, ତାପରେ ତାକୁ ଟିକିଏ ସେଫ୍ଟି ଦରକାର, ତାପରେ ପିଲାମାନେ ଲଭ୍ ଆଉ ବିଲଙ୍ଗିଂ, ତାପରେ ପିଲାମାନେ ଏଷ୍ଟିମ୍ ମାନେ ଟିକିଏ ସେଲ୍ଫ ରେସ୍ପେକ୍ଟ ଦରକାର, ଆଉ ସବୁଠୁ ଲାଷ୍ଟରେ ପିଲାମାନେ ସେଲ୍ଫ ଆକ୍ଚୁଆଲାଇଜେସନ୍। ଅନ୍ ଦ ବେସିସ୍ ଅନ୍ ୱାନ୍ ବେସିକ୍ ଫ୍ୟାକ୍ଟର ଇନ୍ଫ୍ଲୁଏନ୍ସିଂ ଲର୍ଣ୍ଣିଂ, ଲର୍ଣ୍ଣିଂକୁ ପିଲାମାନେ କେଉଁଟା ପ୍ରଭାବିତ କରିବ କହିଲ? ମାନେ ତିନିଟା ନେଗେଟିଭ୍ ଥିବ ନା ଗୋଟେ ପିଲାମାନେ ପଜିଟିଭ୍ ଥିବ, ତୁମେ କୁହ ଯେ ଏଇ ଭିତରୁ ଲର୍ଣ୍ଣିଂକୁ କେଉଁଟା ପ୍ରଭାବିତ କରେ? ଗୋଟେ ହିଁ ପଜିଟିଭ୍ ଥିବ, ତୁମେ ଟିକ୍ ଦେଖି ଦେଖି ମାରନି। ପିଲାର ଜନ୍ମ ନୁହେଁ, ଫ୍ରେଣ୍ଡର ଗାଇଡ଼େନ୍ସ ବି ନୁହେଁ, ସେକ୍ସ ବି ନୁହେଁ, ରେଡ଼ିନେସ୍। ଆପଣ ଯଦି ପାଠ ପଢ଼ା ପାଇଁ ରେଡ଼ି ନଥିବେ ନା, ଆପଣଙ୍କର ଶାଶୁ କାନ୍ଦିଲେ ବି ଆପଣ ପଢ଼ିବେନି। ତେଣୁକରି ରେଡ଼ିନେସ୍, ଆପଣ ଯେପର୍ଯ୍ୟନ୍ତ ରେଡ଼ି ନାହାନ୍ତି ବାହା ହେବା ପାଇଁ କିମ୍ବା ପଢ଼ିବା ପାଇଁ, ସେ ପର୍ଯ୍ୟନ୍ତ ଆପଣ ନୂଆ ଜିନିଷକୁ ଶିଖିପାରିବେ ନାହିଁ। ତେଣୁକରି ସବୁଠୁ ପ୍ରଥମେ ରେଡ଼ିନେସ୍ ଆପଣଙ୍କର ଦରକାର, ଠିକ୍ ଅଛି? ହ୍ୱିଚ୍ ଅଫ୍ ଦ ଫଲୋଇଙ୍ଗ ଇଜ୍ ଏ ଷ୍ଟେପ୍ ଅଫ୍ ଟେଷ୍ଟ କନଷ୍ଟ୍ରକ୍ସନ୍, ଏଇ ଭିତରୁ ପିଲାମାନେ ଟେଷ୍ଟ ଯେତେବେଳେ ତୁମେ ବନେଇବ ଆଗ ତୁମେ କ'ଣ କର କହିଲ?
ବ୍ଲୁ ପ୍ରିଣ୍ଟ ତିଆରି କର। ତ ଯେଉଁ ପିଲାମାନେ ତୁମେ ବ୍ଲୁ ପ୍ରିଣ୍ଟ ତିଆରି କର ନା, ତାମାନେ ତୁମେ କ'ଣ କର, ସବୁଠୁ ପ୍ରଥମେ ତୁମେ କ'ଣ କର କହିଲ, ପ୍ରଥମେ ପ୍ଲାନ୍ କର। ଆଗ ପିଲାମାନେ ପ୍ଲାନ୍ କରିବ ନା ରେ, ଆଗ ତୁମେ ପ୍ଲାନିଂ କରିବ, ତାପରେ ପିଲାମାନେ ଯାହା କିଛି ବାକି ଜିନିଷ। ଆଗ ତ ପ୍ଲାନ୍ କରିବ ନା, ସର୍ଟ କ୍ୱେଶ୍ଚିନ୍ କେତେଟା, ଲଙ୍ଗ କ୍ୱେଶ୍ଚିନ୍ କେତେଟା, ଠିକ ଅଛି। ଆଗକୁ ଯିବା, ହ୍ୱିଚ୍ ଦ ପସିବିଲିଟି ଅଫ୍ ବାଏସ୍ନେସ୍ ଅଫ୍ ଦ ଟିଚର୍ ଇଜ୍ ମୋଷ୍ଟ ଇନ୍, କେଉଁଠି ଶିକ୍ଷକ ପାର୍ସିଆଲିଟି କରିପାରିବେ, ମାନେ ଅଧିକ ମାର୍କ କମ୍ ମାର୍କ ଦେଇପାରିବେ। ମନେ ରଖିବ, ଅବଜେକ୍ଟିଭ ଟାଇପ୍ ଅଫ୍ କ୍ୱେଶ୍ଚିନ୍ରେ ନା ପାର୍ସିଆଲିଟି ହେବନି, କାହିଁକିନା ତା'ର ତ ଗୋଟେ ବୋଲି ଆନ୍ସର୍, ସେଠି ପାର୍ସିଆଲିଟି କେମିତି କରିବେ। କିନ୍ତୁ ଯେଉଁଟା ପିଲାମାନେ ସବଜେକ୍ଟିଭ ବା ଲଙ୍ଗ କ୍ୱେଶ୍ଚିନ୍, ସେଇଗୁଡ଼ାରେ ଶିକ୍ଷକ ପାର୍ସିଆଲିଟି କରିବେ। ଯେମିତି ପିଲାମାନେ ଏସେ ଟାଇପ୍ କ୍ୱେଶ୍ଚିନ୍ ଦେଖିବ ନା, ତାଙ୍କର ଯେମିତି ପକେଟ୍ରୁ ଟଙ୍କା ଯାଉଛି ମେତି, 10 ରୁ 5, 3, 2 ଦେବେ। ଆଉ ଯଦି ସକାଳୁ ପିଲାମାନେ ଟୁପ୍କା ଖାଇକି ଆସିଛନ୍ତି, ଦେନ୍ ତ ପିଲାମାନେ ସାଇଁ ସାଇଁ 10 ରୁ 11, 10 ରୁ 12 ମିଳିଯିବ, ଠିକ୍ ଅଛି ରେ। ଆଗକୁ ଆପଣଙ୍କ ପାଇଁ ଯିବା, ଦ ଇଭାଲୁଏସନ୍ ହୁଇଚ୍ ଇଜ୍ କଣ୍ଡକ୍ଟେଡ୍ ଏଟ୍ ଦ ଏଣ୍ଡ ଅଫ୍ ଏ କୋର୍ସ। ପିଲାମାନେ ଗୋଟେ କୋର୍ସର ଏଣ୍ଡରେ, ବା ଆପଣ କହିପାରନ୍ତି ବର୍ଷ ଶେଷରେ, ଆପଣ ଯେଉଁ ପରୀକ୍ଷାଟାକୁ ପିଲାମାନେ କରନ୍ତି, ତାକୁ ଆପଣଙ୍କର କ'ଣ ବୋଲି କୁହାଯାଏ କହ, ବର୍ଷ ଶେଷରେ କ'ଣ ବୋଲି କୁହାଯିବ, ସାମିଟିଭ୍ ବୋଲି କୁହାଯିବ। ଆଚ୍ଛା ପିଲାମାନେ କହିଲରେ, ଆମର ଯେତିକି ବି ଏଣ୍ଟ୍ରାନ୍ସ ଗୁଡ଼ା ହେଉଛି, ସିଟି, ବିଏଡ୍, ଓଟିଇଟି, ଓଏସ୍ଏସ୍ଟିଇଟି, ଏସବୁ ଆପଣଙ୍କର ଏଣ୍ଟ୍ରାନ୍ସ ଗୁଡ଼ା ଆପଣଙ୍କର କ'ଣ କହିଲ, ଯେତିକି ବି ଏଣ୍ଟ୍ରାନ୍ସ ସବୁ ସବୁ ଏଣ୍ଟ୍ରାନ୍ସ ଗୁଡ଼ା ଆପଣଙ୍କର ପ୍ଲେସମେଣ୍ଟ, ଭେରି ଗୁଡ଼। ସେମିତି ପିଲାମାନେ କ୍ଲାସ୍ର ଏଣ୍ଡରେ କିମ୍ବା କ୍ଲାସ୍ ସମୟରେ ଆପଣ ଯେଉଁ ପରୀକ୍ଷାଟା କରନ୍ତି, ତାକୁ ଆପଣଙ୍କର କ'ଣ ବୋଲି କୁହାଯିବ, କ୍ଲାସ୍ର ଏଣ୍ଡରେ ବା କ୍ଲାସ୍ ସମୟରେ କ'ଣ ବୋଲି କୁହାଯିବ, ଫର୍ମେଟିଭ୍ ବୋଲି କୁହାଯିବ, ଭେରି ଗୁଡ଼। ସେମିତି ପିଲାମାନେ କହିଲରେ, ଗୋଟେ ପାର୍ଟିକୁଲାର ପ୍ରୋବ୍ଲେମଟାକୁ ଜାଣିବା ପାଇଁ, ଗୋଟେ ପ୍ରୋବ୍ଲେମଟାକୁ ଜାଣିବା ପାଇଁ ଯେଉଁ ପରୀକ୍ଷାଟା କରନ୍ତି, ତାକୁ କ'ଣ ବୋଲି କୁହାଯିବ, ଡାଇଗ୍ନୋଷ୍ଟିକ୍ ବୋଲି ଆପଣଙ୍କର କୁହାଯିବ। ଆଚ୍ଛା ପିଲାମାନେ କହିଲରେ, ଆମର ଯେତିକି ବି ପିଲାମାନେ କରିକୁଲମ ଗୁଡ଼ାକୁ ବା ଏନ୍ସିଏଫ୍ ଗୁଡ଼ାକୁ ସବୁ ଆପଣଙ୍କର କିଏ ତିଆରି କରନ୍ତି କହିଲ, ଆମର ଯେତିକି ବି କରିକୁଲମ ସବୁ ଆପଣଙ୍କର କିଏ ତିଆରି କରନ୍ତି କହିଲ, ଏନ୍ସିଇଆର୍ଟି କିଏ କରନ୍ତି ରେ, ଏନ୍ସିଇଆର୍ଟି ପିଲାମାନେ ଆମର କରିକୁଲମ ଆମର ତିଆରି କରନ୍ତି। ଆଚ୍ଛା ପିଲାମାନେ କହିଲ, ଯଦି ଆପଣଙ୍କୁ ପଚାରିବ ଯେ କେବଳ ଭାରତର ନୁହେଁ, ପୁରାପୁରି ସାଉଥ୍ ଏସିଆର ଯେତିକି ବି ପିଲାମାନେ ଏଜୁକେସନାଲ ପ୍ଲାନିଂ ସବୁ ଆପଣଙ୍କର କିଏ କରନ୍ତି, କେବଳ ଭାରତର ନୁହେଁ, ପୁରାପୁରି ସାଉଥ୍ ଏସିଆର ସବୁ ଏଜୁକେସନାଲ ପ୍ଲାନିଂ ସବୁ କିଏ କରନ୍ତି, ଏନ୍ଆଇଇପିଏ ବା ପିଲାମାନେ ଆପଣଙ୍କର ଏନ୍ୟୁଇପିଏ କରନ୍ତି, ରାଇଟ୍ରେ। ଆଉ ତୁମେ ଜାଣିଛ, ତୁମେ ଜାଣିଛ, ଯଦି ପିଲାମାନେ ପଚାରିଲା ଯେ ଏନ୍ସିଇଆର୍ଟିର ପିଲାମାନେ ଲୋଗୋରେ କେତୋଟି ହଂସ ଅଛନ୍ତି, ତିନୋଟି ପିଲାମାନେ ହଂସ ନା, କ'ଣ ଇଣ୍ଡିକେଟ୍ କରେ, ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟ, ଟ୍ରେନିଂ ଆଉ ପିଲାମାନେ ଡିସମିଲେସନ, ମନେ ଅଛି ରେ। ଏଉଣେଇଶ ଆସ, ଆଗକୁ ଯିବା, ଇନ୍ ହ୍ୱିଚ୍ ଅଫ୍ ଦ ଫଲୋଇଂ ଗ୍ରେଡିଂ ମେଥଡ୍ ଗ୍ରେଡ୍ସ ଆର୍ ପ୍ରୋଭାଇଡେଡ୍ ଅନ୍ ଦ ବେସିସ୍ ଅଫ୍ ଦ ରିଲେଟିଭ୍ ପୋଜିସନ୍। ଓ ପୁରା ବ୍ୟୁଟିଫୁଲ, ରିଲେଟିଭ୍ ପୋଜିସନ୍ କହିଛି, ଆପଣ ପୋଜିସନ୍କୁ ନେଇକି ପିଲାମାନେ ଗ୍ରେଡ୍ ଦିଅନ୍ତି, ପୁଣି ରିଲେଟିଭ୍ କହିଛି, ରିଲେଟିଭ୍ ଅବସୁଲ୍ୟୁଟ୍ ନାହିଁ ବାବା। ଯଦି ତୁମକୁ ପଚାରେ ଯେ ଆମର ଯେଉଁ ପିଲାମାନେ ଟେନ୍ଥ ବୋର୍ଡ଼ ଏକ୍ଜାମ୍ ଗୁଡ଼ା ହେଉଛି, ସେଗୁଡ଼ା ଆପଣଙ୍କର କ'ଣ, ଟେନ୍ଥ ବୋର୍ଡ଼ ଏକ୍ଜାମ୍ କହିଥିଲେ ଆବସୋଲ୍ୟୁଟ୍ ଗ୍ରେଡିଂ ତୁମେ କରିଥାନ୍ତ, ଏଠି କହିଛି ପୁରା ରିଲେଟିଭ୍, ତୁମର ରିଲେଟିଭ୍ରୁ ପସନ୍ଦ କରିଛ ତୁମେ ବାହା ହେବ ବୋଲି, ତ ରିଲେଟିଭ୍ ଗ୍ରେଡିଂ ମେଥଡ଼, ଠିକ୍ ଅଛି ରେ। ଆଗକୁ ଆପଣଙ୍କ ପାଇଁ ଯିବା, ହ୍ୱିଚ୍ ଅଫ୍ ଦ ଫଲୋଇଂ ଇଜ୍ ଏନ୍ ଆଡ଼ଭାଣ୍ଟେଜ୍ ଅଫ୍ ରୁବ୍ରିକ୍ସ। ରୁବ୍ରିକ୍ସ ପିଲାମାନେ କହିଲେ କ'ଣ କିରେ, ଏତେ ଏତେ କାଳି ସିଏ ଖର୍ଚ୍ଚ କରିଛି, ମନେ ରଖିବ ରୁବ୍ରିକ୍ସ ହେଉଛି ପିଲାମାନେ ଗୋଟେ ଆମର ଏସେସ୍ମେଣ୍ଟର ଟୁଲ୍। ଯେମିତି ପିଲାମାନେ ଆପଣମାନେ ଯେଉଁ ଏନେକୋଡାଲ ରେକର୍ଡ଼, ରେଟିଂ ସ୍କେଲ, କ୍ୱେଶ୍ଚିନାରୀ କରିଥାନ୍ତି ନା, ସେମିତି ଏହା ମଧ୍ୟ ଗୋଟିଏ ଏସେସ୍ମେଣ୍ଟ ଟୁଲ୍ ଅଟେ। ମାନେ ଏହାଦ୍ୱାରା ବେନିଫିଟ୍ କ'ଣ ହୁଏ ନା, ଆମେ ପିଲାଟାକୁ ବି ଇଭାଲୁଏସନ୍ କରିପାରୁ, ତା ସହିତ ଆମେ ନିଜକୁ ନିଜେ ମଧ୍ୟ ପିଲାମାନେ ଇଭାଲୁଏସନ୍ କରିଥାଉ। ସ୍କ୍ରିନ୍ସଟ୍ ନେଇଯିବ, ରୁବ୍ରିକ୍ସ ଏଜ୍ ଏ ଟୁଲ୍ ଅଫ୍ ଏସେସ୍ମେଣ୍ଟ ମେ ବି ୱେଲ୍ ୟୁଜ୍ଡ ଏଜ୍ ବୋଥ୍ ସେଲ୍ଫ ଇଭାଲୁଏସନ୍ ଡିଭାଇସ୍ ଆଣ୍ଡ ଏକ୍ସଟର୍ନାଲ୍ ଇଭାଲୁଏସନ୍ ଡିଭାଇସ୍। ଆଗକୁ ଯିବାରେ, ଆଚ୍ଛା ପିଲାମାନେ କହିଲରେ, କୋ କରିକୁଲାର କହିଲେ କ'ଣ, କରିକୁଲାର ମାନେ ତ ପିଲାମାନେ ଯେଉଁଟା ଆମର ପାଠ ସହିତ ରିଲେଟେଡ଼ କରିକୁଲାର, ତାହେଲେ କୋ କରିକୁଲାର କହିଲେ କ'ଣ ବୁଝ, କୁହ, ପାଠ ସହିତ ସମ୍ପୃକ୍ତ
କରିକୁଲାର କୋ କରିକୁଲାର କହିଲେ ପାଠ ବାଦ ପିଲାମାନେ, ପାଠ ବାଦ ଆପଣଙ୍କର ଯାହା ରହିଲା ସେଗୁଡ଼ା ହେଉଛି ପିଲାମାନେ କୋ କରିକୁଲାର। ତାହେଲେ କ'ଣ ହେଇଯିବ ରେ, ଅଦର୍ କରିକୁଲାର ଆକ୍ଟିଭିଟିଜ୍ ଯେମିତି ଡିବେଟ୍, ଡ୍ରାମା, ଗେମ୍, ସ୍ପୋର୍ଟ୍ସ ସବୁଗୁଡ଼ା। ଆଉ ବର୍ତ୍ତମାନ ପିଲାମାନେ ଯେଉଁ ଆମେ କଣ୍ଟିନ୍ୟୁଅସ୍ ଆଣ୍ଡ କମ୍ପ୍ରିହେନ୍ସିଭ୍ ଇଭାଲୁଏସନ୍ କଥା କହୁଛେ, ସେଇଠି କାହା ଉପରେ ଗୁରୁତ୍ୱ ଦେଉଛେ, ବଥ୍ କରିକୁଲାର ଆଉ କୋ କରିକୁଲାର ଆକ୍ଟିଭିଟିଜ୍ ଉପରେ ଆମେ ଗୁରୁତ୍ୱ ଦେଉଛେ। ଆଚ୍ଛା ପିଲାମାନେ କହିଲରେ, ଯେମିତି ଆପଣଙ୍କର ମେଜରମେଣ୍ଟରେ କେବଳ ପିଲାମାନେ ଆପଣ ମାର୍କ ଉପରେ ଫୋକସ୍ କରୁଛନ୍ତି, କିନ୍ତୁ ଇଭାଲୁଏସନ୍ରେ ପିଲାମାନେ କ'ଣ ହୁଏ କୁହ, ସେ ମେଜରମେଣ୍ଟ ସହିତ ପୁରା ସମାନ ଖାଲି ମାର୍କ ଆପଣ ଦେବେ ନା ସେଇଟା ପିଲାମାନେ ପୁଣି ଲେସ୍ ନା ପିଲାମାନେ ମୋର କମ୍ପ୍ରିହେନ୍ସିଭ୍ କହିଲ ଦେଖି, ଏଇଟା ପିଲାମାନେ ଅଧିକ ନା, ଆରେ ମେଜରମେଣ୍ଟରେ ଖାଲି ମାର୍କ କେତେ ରଖିଛୁ, ମୁଁ 12, ତୁଇ ଯେ 13, ଠିକ୍ ଅଛି। କିନ୍ତୁ ଇଭାଲୁଏସନ୍ରେ ଆପଣ ଫିଡ଼ବ୍ୟାକ୍ ଦେବେ ଯେ ବାବୁରେ ତୁ ଯେଉଁ ଦିନବେଳେ ପରିଶ୍ରମ ନ କରିକି ରାତିରେ ଯେଉଁ ଖାଲି ନେଟ୍ଟାକୁ ଅନ୍ କରିକି ତୁ ପରିଶ୍ରମ କରୁଛୁ ନା, ସେଇଥିପାଇଁ ତୋର ମାର୍କ କମି କମି ଯାଉଛି। ତୁ ଦେଖ, ବିଲିଭ୍ କର, ଦିନବେଳେ ପରିଶ୍ରମ କର, ସକାଳ 9ଟାରୁ ବସିକି ଗୋଟେ ବେଳେ ଉଠ, ଦେଖିବୁ ତୋର ମାର୍କ କେମିତି ବଢ଼ିବ, ଠିକ୍ ଅଛି। ଆସ ଆକୁ ପିଲାମାନେ ଯିବା ସି ସି ଇ। ସି ସି ଇର ପିଲାମାନେ ଫୁଲ୍ ଫର୍ମ କହିଲେ କ'ଣ ବୋଲି ପ୍ରତ୍ୟେକ ସି ସି ଇ, ସି ସି ଇର ପିଲାମାନେ ଫୁଲ୍ ଫର୍ମ କ'ଣ କୁହ, ସି ସି ଇ। ସାଙ୍ଗେ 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 କଣ୍ଟିନ୍ୟୁଅସ୍ ଆଣ୍ଡ କମ୍ପ୍ରିହେନ୍ସିଭ୍ ଇଭାଲୁଏସନ୍। କ'ଣ ପିଲାମାନେ, କଣ୍ଟିନ୍ୟୁଅସ୍ ଆଣ୍ଡ କମ୍ପ୍ରିହେନ୍ସିଭ୍ ଇଭାଲୁଏସନ୍। ବେଳେବେଳେ ପରୀକ୍ଷାରେ ପଚାରିବ ଯେ ହ୍ୱାଟ୍ ଇଜ୍ ଦ ମେନ୍ ଏମ୍ ଅଫ୍ ସି ସି ଇ, ଆପଣ କ'ଣ କହିବେ, ହଲିଷ୍ଟିକ୍ ଡେଭଲପମେଣ୍ଟ ପିଲାମାନେ ବା 360 ଡିଗ୍ରୀ ଡେଭଲପମେଣ୍ଟ ଆପଣ କହିବେ। ଆକୁ ଯିବା, ୱାନ୍ ରିସେଣ୍ଟ ଟ୍ରେଣ୍ଡ ଇନ୍ ଇଭାଲୁଏସନ୍। ବର୍ତ୍ତମାନ ପିଲାମାନେ ଏଇ ଭିତରୁ କାହା ଉପରେ ଆପଣଙ୍କର ଗୁରୁତ୍ୱ ଆପଣଙ୍କର ଦିଆହେଉଛି କହିଲ, ଆମେ ମନ୍ଥଲି ଟେଷ୍ଟ ନା ପିଲାମାନେ ଗ୍ରେଡ୍ ଉପରେ ନା ଏନୁଆଲ୍ ଏକ୍ଜାମ୍ ନା ହାପିୟର୍ଲି, କାହା ଉପରେ ବର୍ତ୍ତମାନ ସବୁଠୁ ଅଧିକ ଆମେ ଗୁରୁତ୍ୱ ଦେଉଛେ କୁହ, ଗ୍ରେଡ୍। କାହିଁକିନା ପୂର୍ବରୁ ପିଲାମାନେ ଯେତେବେଳେ ଫାର୍ଷ୍ଟ ଡିଭିଜନ୍, ତୁଇ ଯେ ସେକେଣ୍ଡ ଡିଭିଜନ୍, ତୁଇ ଥାର୍ଡ଼ ଡିଭିଜନ୍, ଠିକ୍ ଅଛି, କିନ୍ତୁ ବର୍ତ୍ତମାନ ଗ୍ରେଡ୍ ଉପରେ ଗୁରୁତ୍ୱ ଦିଆଯାଉଛି, ଠିକ୍ ଅଛି। ଦେଖରେ, ଓ ବାବାଲୋ ବାବାଲୋ, ଅଭିଜ୍ଞତା ଓ ପ୍ରଶିକ୍ଷଣ କହିଛି। ଯଦି ପିଲାମାନେ ଅଭିଜ୍ଞତା ଓ ପ୍ରଶିକ୍ଷଣ କହିନି, ରୁହ, ଅଲଗା କହିଛି, ଖାଲି ଅଭିଜ୍ଞତା କହିଛି ଯେ ଆପଣ କହିଛି ରେ, ଡେଭଲପମେଣ୍ଟ ମିନ୍ସ ଏ ପ୍ରୋଗ୍ରେସିଭ୍ ସିରିଜ୍ ଅଫ୍ ଚେଞ୍ଜେସ୍ ଦେଟ୍ ଅକର୍ ଏଜ୍ ଏ ରେଜଲ୍ଟ ଅଫ୍ ମେଚୁରେସନ୍ ଆଣ୍ଡ ଏକ୍ସପେରିଏନ୍ସ। ଏକ୍ସପେରିଏନ୍ସ ମାନେ ତ ପିଲାମାନେ ଅଭିଜ୍ଞତା, ମେଚୁରେସନ୍ ଆଉ ଏକ୍ସପେରିଏନ୍ସ କହିଛି। ଲେଖ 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 ଲେଖ, ମେଚୁରେସନ୍ ଆଉ ପିଲାମାନେ ଏକ୍ସପେରିଏନ୍ସ, ତ ଆପଣଙ୍କର ପିଲାମାନେ ହର୍ଲକ୍। କ'ଣ ପିଲାମାନେ, ହର୍ଲକ୍, ଲେଖ ଲେଖ ହର୍ଲକ୍, ଲେଖ ହର୍ଲକ୍। ଏଇଠି ପିଲାମାନେ ମୁଁ ଆପଣଙ୍କୁ ଆଉ ତିନିଟା ପିଲାମାନେ ଜିନିଷ ମୁଁ ଆପଣଙ୍କୁ ରିଭାଇଜ୍ କରୁଛି, ଦେଖ, ଠିକ୍ ଅଛି। ଏକ୍ସପେରିଏନ୍ସ ଆଉ ଟ୍ରେନିଂ କହିଥିଲେ ତୁମେ କ'ଣ କରିଥାନ୍ତ କୁହ, ଏକ୍ସପେରିଏନ୍ସ ଆଣ୍ଡ ଟ୍ରେନିଂ କହିଥିଲେ ପିଲାମାନେ ତୁମେ ଗେଟ୍ସ କରିଥାନ୍ତ। କ'ଣ କରିଥାନ୍ତ, ଏକ୍ସପେରିଏନ୍ସ ଆଣ୍ଡ ଟ୍ରେନିଂ, ଅଭିଜ୍ଞତା ଓ ପ୍ରଶିକ୍ଷଣ ଥିଲେ ଗେଟ୍ସ କରିବ, ଠିକ୍ ଅଛି ରେ, ଚଳିବ, ଏକ୍ସପେରିଏନ୍ସ ଆଣ୍ଡ ଟ୍ରେନିଂ। ଯଦି ଖାଲି ପିଲାମାନେ ଏକ୍ସପେରିଏନ୍ସ କହିବ, ଓନ୍ଲି ପିଲାମାନେ ଅଭିଜ୍ଞତା, ହେଲେ ତୁମେ କ'ଣ କରିବ, କ୍ୟାଭଲିନ୍। ଯଦି ରିଏନ୍ଫୋର୍ସମେଣ୍ଟ କହିବ, ତୁମେ କ'ଣ କରିବ, ବିଏଫ୍ ସ୍କିନର। କିନ୍ତୁ ରିଏନ୍ଫୋର୍ସମେଣ୍ଟ ଦ୍ୱାରା ପିଲାର ପର୍ମାନେଣ୍ଟ ଚେଞ୍ଜ ଇନ୍ ବିହେଭିଅର୍ ହେବ, ଦେନ୍ ପିଲାମାନେ କିମ୍ବଲ୍। ଆଉ ପ୍ରାକ୍ଟିସ୍ ଦ୍ୱାରା ଗୋଟେ ପିଲାର ବିହେଭିଅର୍ ଚେଞ୍ଜ ହେବ ପିଲାମାନେ ଆପଣଙ୍କର ମେଗ୍ରିପ୍ ଆଉ ଇରୱିନ୍। ଇଜିଲି ମନେ ରହିବ ପିଲାମାନେ, ଅଭିଜ୍ଞତା ଓ ପ୍ରଶିକ୍ଷଣ, ଏକ୍ସପେରିଏନ୍ସ ଆଣ୍ଡ ଟ୍ରେନିଂ କହିଲେ ଗେଟ୍ସ, ଏଠି ଏକ୍ସପେରିଏନ୍ସ ଆଉ ମେଚୁରେସନ୍ କହିଛି, ତେଣୁକରି ପିଲାମାନେ ହର୍ଲକ୍, ହର୍ଲକ୍ କହିଛି। ହ୍ୱିଚ୍ ଅଫ୍ ଦ ଫଲୋଇଂ ଷ୍ଟେଟମେଣ୍ଟ ଇଜ୍ ଟ୍ରୁ ଏବାଉଟ୍ ଡେଭଲପମେଣ୍ଟ, ଡେଭଲପମେଣ୍ଟ ସମ୍ପର୍କରେ ପିଲାମାନେ କେଉଁଟା ଆପଣଙ୍କର ଠିକ୍। ଆମେ ଜାଣିଛେ ରେ, ଯେଉଁ ଜାଗାରେ ପିଲାମାନେ ଓନ୍ଲି ଲେଖା ହେଇଥିବ କିମ୍ବା ଏଲୋନ୍ ଲେଖା ହେଇଥିବ, ଏସବୁ ତ ପିଲାମାନେ ନେଗେଟିଭ୍ ନା। ଯେଉଁ ଜାଗାରେ ବି ବୋଥ୍ ହେରିଡ଼ିଟି ଆଉ ଏନ୍ଭାରମେଣ୍ଟ କଥା କହିଥିବ ନା, ଆମେ ଆଖି ବୁଜି କରିଦେବା, କାହିଁକିନା ଗୋଟେ ପିଲାର ଡେଭଲପମେଣ୍ଟକୁ କିଏ ପ୍ରଭାବିତ କରେ, ବୋଥ୍ ପିଲାମାନେ ହେରିଡ଼ିଟି ଆଉ ଏନ୍ଭାରମେଣ୍ଟ ବା ନେଚର୍ ଆଉ ନର୍ଚର୍ ବି ଆପଣ କହିପାରିବେ, ଠିକ୍ ଅଛି। ଆକୁ ଯିବା, ଦେଖ, ଦ ୱାନ୍ ୱାର୍ଡ଼ ହ୍ୱିଚ୍ ବେଷ୍ଟ କ୍ୟାରେକ୍ଟରାଇଜେସ୍ ଆଡୋଲେସେନ୍ସ ଇଜ୍ ଚେଞ୍ଜ, ଦ ଚେଞ୍ଜ ଇଜ୍ ଫିଜିଓଲୋଜିକାଲ, ସୋସିଓଲୋଜିକାଲ ଆଣ୍ଡ ସାଇକୋଲୋଜିକାଲ। ଏଇ କଥାଟାକୁ ପିଲାମାନେ କିଏ କହିଥିଲେ,
ଆସ୍ତେ ୟାକୁ ବି ଟିକେ ଲେଖିଦିଅ ନା ପିଲାମାନେ, ୟାକୁ ବି ଲେଖିଦିଅ। ମେଚୁରେସନ୍ ଆଉ ଏକ୍ସପେରିଏନ୍ସ କହିଛି ମାନେ ହର୍ଲକ୍, ସେମିତି ଏଇ ଯେତେବେଳେ କହିଥିବ ଫିଜିଓଲୋଜିକାଲ, ସୋସିଓଲୋଜିକାଲ ଆଉ ସାଇକୋଲୋଜିକାଲ, ୟାକୁ ପିଲାମାନେ କିଏ କହିଥିଲେ, ବିଜେ ଆଉ ହଣ୍ଟ, କିଏରେ ବିଜେ ଆଉ ହଣ୍ଟ ଲେଖିଦିଅ, ବିଜେ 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 ଆଉ ପିଲାମାନେ ହଣ୍ଟ ଲେଖ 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 ସାଙ୍ଗେ ସାଙ୍ଗେ ଲେଖ। ଫିଜିଓଲୋଜିକାଲ, ସୋସିଓଲୋଜିକାଲ, ସାଇକୋଲୋଜିକାଲ ଥିଲେ ପିଲାମାନେ ବିଜେ ଆଉ ପିଲାମାନେ ହଣ୍ଟ କରିଦେବ। ତୁମେ ପିଲାମାନେ ହିରୋଇନ୍ ତ ପାଇଁ ନାଗିନ୍ କର, ନାଗିନ୍ ଟେଣେ ଟେଣେ ଟେଣେ। କେତେବେଳେ ଆପଣ ପିଲାମାନେ ଏମିତି ରିଲ୍ସ ବନାନ୍ତି ଆଉ ପିଲାମାନେ କୁଣ୍ଡୁ କୁଣ୍ଡୁ ହୁଅନ୍ତି, ଷ୍ଟ୍ରେସ୍ରେ ରୁହନ୍ତି, ମୋର ରିଲ୍ସକୁ କେହି ଲାଇକ୍ କରୁନାହାନ୍ତି, କମେଣ୍ଟ କରୁନାହାନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି, ଫଲୋ କରୁନାହାନ୍ତି, କେତେବେଳେ ଏମିତିକା ଆପଣଙ୍କର ହୁଅନ୍ତି କହିଲ? ଏଡୋଲେସେନ୍ସ ଟିନ୍ ଏଜ୍ରେ ପିଲାମାନେ ଆପଣ ଏମିତିକା ହୁଅନ୍ତି, ଟିନ୍ ଏଜ୍ରେ ଦେଖିବ ନା ପିଲାମାନେ, ଟିନ୍ ଏଜ୍ରେ ଆପଣଙ୍କର ଏମିତିକା ହିଁ, ଠିକ୍ ଅଛି ରେ, ଭେରି ଗୁଡ଼। ତେଣୁକରି ଏଡୋଲେସେନ୍ସ ହିରୋ ୱାର୍ସିପ୍, ପୁଅମାନଙ୍କୁ ପିଲାମାନେ ପୂଜା କରନ୍ତି ସମସ୍ତଙ୍କୁ, ଠିକ୍ ଅଛି ନା? ଆକୁ ଆପଣଙ୍କ ପାଇଁ ଯିବା, ଠିକ୍ ଅଛି। ହ୍ୱିଚ୍ ଅଫ୍ ଦ ଫଲୋଇଂ ଇଜ୍ ନଟ୍ ଏ ନିଡ୍ ଅଫ୍ ଏଡୋଲେସେନ୍ସ, ମାନେ ଟିନ୍ ଏଜ୍ରେ ପିଲାମାନେ କେଉଁଟା ଆପଣଙ୍କର ଦରକାର ହୁଏ ନାହିଁ? ଟିନ୍ ଏଜ୍ରେ ଆପଣଙ୍କୁ ସକ୍ସେସ୍ ଦରକାର ହୁଏ, ଏଚିଭମେଣ୍ଟ ନାହିଁ, ସକ୍ସେସ୍। ଦେଖିବ ନା କହିବ ଯେ ମୁଁ ପଢ଼ୁନି ପଢ଼ୁନି ହେଲା, ପଢ଼ୁନି ପଢ଼ୁନି କହିବ ହେଲା, କିନ୍ତୁ ଦେଖିବ ସିଏ ତୁମେ ଶୋଇଗଲା ପରେ ସିଏ ପିଲାମାନେ କୋମଳ ଭିତରେ ଲୁଚିକି ପିଲାମାନେ ପଢ଼େ, ଏମିତି କିଛି ସାଙ୍ଗ ଥାନ୍ତି ହେଲା, ଦେଖେ ଏବେ ଶୋଇଗଲା ଭଳିଆ, ଯେମିତି ତୁମେ ଶୋଇଯିବ ନା ସେ କୋମଳ ଭିତରେ ପିଲାମାନେ ଶୋଇକି ଆପଣଙ୍କର ପଢ଼ନ୍ତି। ପୁଅମାନେ ଆପଣଙ୍କର ଝିଅ ଆଡ଼କୁ ଆକର୍ଷିତ ହୁଅନ୍ତି, ଝିଅମାନେ ପୁଅ ଆଡ଼କୁ ଆକର୍ଷିତ ହୁଅନ୍ତି, ନୂଆ ନୂଆ ଅଭିଜ୍ଞତା ତାଙ୍କର ମିଳେ ଅଧିକ। ଗୋଟେ ପେନ୍ କ'ଣ, ପେନ୍ ତାଙ୍କୁ ପିଲାମାନେ ଦରକାର ନାହିଁ, ପେନ୍ ଆପଣଙ୍କର ଦରକାର ନାହିଁ, ଠିକ୍ ଅଛି ରେ। ଦେଖରେ ଫ୍ରେମ୍ସ ଅଫ୍ ମାଇଣ୍ଡ, କିଏ ପିଲାମାନେ ଆପଣଙ୍କର କହିଥିଲେ କହିଲ ଯେ ବୁଦ୍ଧି ଆପଣଙ୍କର ବହୁତ ପ୍ରକାର, ଠିକ୍ ଅଛି ରେ, ଜ୍ଞାନ ବା ପିଲାମାନେ ବୁଦ୍ଧି ଆପଣଙ୍କର ବହୁତ ପ୍ରକାରର, କିଏ କହିଥିଲେ କହିଲ? ଆଉ ସେଇଥିପାଇଁ ସେ ଗୋଟେ ବହି ବି ଲେଖିଥିଲେ, ସେ ବହିର ନାଁ ହେଉଛି ପିଲାମାନେ ଫ୍ରେମ୍ସ ଅଫ୍ ମାଇଣ୍ଡ, କିଏରେ ହାୱାର୍ଡ ଗାର୍ଡେନର, କିଏ ପିଲାମାନେ ହାୱାର୍ଡ ଗାର୍ଡେନର, ମଲ୍ଟିପୁଲ ଇଣ୍ଟେଲିଜେନ୍ସ ଥିଓରିର ସେ ଆପଣଙ୍କର ଜନକ ଅଟନ୍ତି, ହାୱାର୍ଡ ଗାର୍ଡେନର ମନେ ଅଛି। ଆକୁ ଯିବାରେ ଦ ଇମ୍ପୋର୍ଟାଣ୍ଟ ଡେଭଲପମେଣ୍ଟ ଟାସ୍କ ଫର୍ ଡିଫରେଣ୍ଟ ଫେଜେସ୍ ଇନ୍ ଲାଇଫ୍ ସ୍ପାନ୍ ହେଭ୍ ବିନ୍ ଗିଭେନ୍ ବାଏ, ୟାକୁ ବି ଲେଖିଦିଅ, ଠିକ୍ ଅଛି। ପିଲାମାନେ ଆମର ଯେଉଁ ଡେଭଲପମେଣ୍ଟ ଆମର ଲାଇଫ୍ରେ ହୁଏ ନା, ବହୁତ ସାରା ଫେଜ୍କୁ ନେଇକି ପିଲାମାନେ ହୁଏ, ଏକଥା ଆପଣଙ୍କର କିଏ କହିଥିଲେ ବୋଲି କହିଛି, ହବିଗୃଷ୍ଟ ହବିଗୃଷ୍ଟ କିରେ ନାଇଁ ନାଇଁ କଗ୍ନିଟିଭ୍ ଡେଭଲପମେଣ୍ଟ କହିଥାନ୍ତା, ଇଣ୍ଟେଲେକ୍ଚୁଆଲ ଡେଭଲପମେଣ୍ଟ କହିଥାନ୍ତା, ତୁମେ ପିଲାମାନେ ଜିନ୍ ପିଆଜେ କହିଥାନ୍ତ, ତୁମର ପିଲାମାନେ ରିଏନ୍ଫୋର୍ସମେଣ୍ଟ କହିଥାନ୍ତା, ଅପାରେଣ୍ଟ କଣ୍ଡିସନିଂ କହିଥାନ୍ତା, ବିଏଫ୍ ସ୍କିନର ତୁମେ କରିଥାନ୍ତ। ସେମିତି ହର୍ଲକ୍ ତ ପିଲାମାନେ ଟିକେ ପୂର୍ବରୁ ତୁମେ କଲ ପରା, ହର୍ଲକ୍ ମେଚୁରେସନ୍ ଆଉ ପିଲାମାନେ ଏକ୍ସପେରିଏନ୍ସ କହିଥାନ୍ତା, ଆପଣ ହର୍ଲକ୍ କରିଥାନ୍ତେ, ହବିଗୃଷ୍ଟ, ଠିକ୍ ଅଛି ରେ, ଅପସନ୍ ନମ୍ବର ଆପଣଙ୍କର ବି। ଆଚ୍ଛା ପିଲାମାନେ SMDC ଦେଖିବ ନା ସ୍କୁଲମାନଙ୍କରେ ପିଲାମାନେ ଆମର SMDC ରହିଥାଏ ନା, SMDCର ପିଲାମାନେ ଫୁଲ୍ ଫର୍ମ କ'ଣ କିରେ କହିଲ? ସ୍କୁଲ ମ୍ୟାନେଜମେଣ୍ଟ ଆଣ୍ଡ ସ୍କୁଲ ମ୍ୟାନେଜମେଣ୍ଟ ଆଣ୍ଡ ଡେଭଲପମେଣ୍ଟ ପିଲାମାନେ କମିଟି, ସ୍କୁଲ ମ୍ୟାନେଜମେଣ୍ଟ ଆଣ୍ଡ ଡେଭଲପମେଣ୍ଟ ଆପଣଙ୍କର କମିଟି, ଠିକ୍ ଅଛି ରେ। ଆକୁ ଯିବା ଗାର୍ଲସ୍ ଏଜ୍ ଏ ଗ୍ରୁପ୍ ଏନ୍ ଟୁ ବି ହେପିୟର୍ ଦେନ୍ ବଏଜ୍, ଝିଅମାନେ ପିଲାମାନେ ପୁରା ଅଧିକ ଖୁସିରେ ଥାନ୍ତି ପୁଅମାନଙ୍କ ଅପେକ୍ଷା, କେତେବେଳେ କହିଲ କେତେବେଳେ? ତୁମେ କହିବ ସାର୍ ସବୁବେଳେ, ଠିକ୍ ଅଛି ରେ, ତୁମେ କହିବ ସବୁବେଳେ ସାର୍, ସବୁବେଳେ ଯେ ନାହିଁ, ମେନ୍ଲି କେତେବେଳେ, ଛୋଟବେଳେ, ଛୋଟବେଳେ ପିଲାମାନେ ଦେଖିବ, ଛୋଟବେଳେ ଛୋଟବେଳେ ଛୋଟବେଳେ, ଠିକ୍ ଅଛି ନା? ଏଡଲ୍ଟହୁଡ଼୍ରେ ନାହିଁ ରେ, ଏଡଲ୍ଟହୁଡ଼୍ରେ ପିଲାମାନେ ମେନ୍ସୁରାଲ୍ ସାଇକେଲ୍ ହୁଏ ନା, ବହୁତ ପ୍ରୋବ୍ଲେମ୍ ଦେଖିବ, କିଏ କିଏ ପିଲାମାନେ ଷ୍ଟ୍ରେସ୍ ରହିଯାଆନ୍ତି, କାର ପିଲାମାନେ ତାକୁ କରୁଥିବ ପୁଣି ହାଇ ତାକୁ କଲା ବହୁତ ଷ୍ଟ୍ରେସ୍ରେ, ଆଉ ଛୋଟବେଳେ ପିଲାମାନେ ଆପଣଙ୍କର ତ ନାହିଁ, ଠିକ୍ ଅଛି। ଆକୁ ଯିବା ଗିଫ୍ଟେଡ୍ ଚିଲଡ୍ରେନ୍, ବୁଦ୍ଧିମାନ ପିଲାଙ୍କୁ ଆପଣ କ'ଣ କରନ୍ତି କହିଲେ? ବୁଦ୍ଧିମାନ ପିଲାଙ୍କୁ ଆଜି ରାତି ସାରା କ୍ଲାସ୍ କରିବା, ମା ତୁମେ ଶୋଇ ପଡ଼ ହେଲା, ଦିନବେଳେ 6 ଘଣ୍ଟା କ୍ଲାସ୍ କରିଛି, ଏବେ 2 ଘଣ୍ଟା ଅଲରେଡ଼ି ହେଲାଣି, 8 ଘଣ୍ଟା ହେଲା କ୍ଲାସ୍ କରୁଛି ପିଲାମାନେ, ତୁମର ଦୟା ମାୟା ବୋଲି କିଛି ଅଛି କି ନାହିଁ କହ ନା?
ତୁମେ ତ ପିଲାମାନେ ଖାଲି ସୁଇ ସୁଇ ଆରାମସେ ଲାଗିଛେ ତୁମର ହେଲା। ଗିଫ୍ଟେଡ୍ ଚିଲଡ୍ରେନ୍ ଆର୍ ଅଲସୋ କଲ୍ଡ ଗିଫ୍ଟେଡ୍। ପିଲାଙ୍କୁ ଆମେ ଆଉ କ'ଣ ବୋଲି କହୁ, ବୁଦ୍ଧିମାନ ପିଲା ବି କହିଥାଉ, ଟ୍ୟାଲେଣ୍ଟେଡ୍ ବୋଲି ପିଲାମାନେ କହିଥାଉ। ନାଇଁ କ୍ରିଏଟିଭ୍ ନାହିଁ, କ୍ରିଏଟିଭ୍ ଅଲଗା ପିଲାମାନେ ଆଉ ଗିଫ୍ଟେଡ୍ ଅଲଗା। କ୍ରିଏଟିଭ୍ ମାନେ କ'ଣ ନା, ଯେଉଁମାନେ ପିଲାମାନେ ଗୋଟେ ପ୍ରୋବ୍ଲେମ୍କୁ ଆପଣଙ୍କର ବହୁତ ୱେରେ ଆପଣଙ୍କର ସଲ୍ଭ କରନ୍ତି ତାକୁ କ'ଣ ବୋଲି କହୁରେ, କ୍ରିଏଟିଭ୍ ବୋଲି କହୁ। ଅରିଜିନାଲିଟି ପିଲାମାନେ, ଡାଇଭରଜେଣ୍ଟ ଅଫ୍ ଥିଙ୍କିଂ ସେମିତିକା। ଆଉ ଟ୍ୟାଲେଣ୍ଟେଡ଼୍ ପିଲାଙ୍କୁ ଆପଣଙ୍କର କ'ଣ ବୋଲି କୁହାଯାଏ ରେ, ଗିଫ୍ଟେଡ଼୍। ଆଉ ଆଜି ପିଲାମାନେ କହିଲେ MHRD, ନାଇଁ ନାଇଁ କ୍ରିଏଟିଭ୍ ଆଉ ଗିଫ୍ଟେଡ଼୍ ପିଲାମାନେ ଅଲଗା ଅଲଗା ରେ, ଠିକ୍ ଅଛି ରେ। ଦେଖ MHRD ପିଲାମାନେ ଆପଣଙ୍କର କେବେ ଆସିଲା କୁହ, MHRD ସାଙ୍ଗେ ସାଙ୍ଗେ ପିଲାମାନେ ଶୁଭଶ୍ରୀ ଓଡ଼ିଆ ଗ୍ରାମାର ମା ଗତକାଲି ନାହିଁ ତାଇ ଆଗ ଦିନ ହିଁ ଓଡ଼ିଆ ଗ୍ରାମାର ପିଲାମାନେ ପୁରା ଫୁଲ୍ କଭରେଜ୍ ଆପଣଙ୍କର କରିଦେଇଛି ନା, ପୁରା ଫୁଲ୍ କଭରେଜ୍। ଆପଣମାନେ କ୍ଲାସ୍ କରୁନାହାନ୍ତି ଆପଣଙ୍କୁ ମୁଁ କ'ଣ କହିବି, ସକାଳୁ ତ ଆପଣଙ୍କୁ ମୁଁ କହୁଛି ପିଲାମାନେ ଆରାମସେ ତୁମେ କ୍ଲାସ୍କୁ ଆସ, ତୁମେ ତ ଆସିବନି ଆଉ କ'ଣ କହିବି, ଠିକ୍ ଅଛି ରେ। ଠିକ୍ ଅଛି, ଏବେ ତୁମ ମନରେ ଗୋଟେ ପ୍ରୋବ୍ଲେମ୍ ଆସିଲା ସାର୍, ଏଇ ଯେଉଁ ଇନଫେରର୍ ଚିଲଡ୍ରେନ୍ କହିଲେ କ'ଣ, ଇନଫେରର୍ ରାଇଟ୍ ନା, ସବୁବେଳେ ଆପଣଙ୍କ ମନରେ ପ୍ରଶ୍ନ ଆସିବା ଦରକାର, ଇନଫେରର୍ ଇନଫେରର୍ ପିଲାମାନେ। OSSTT ପାଇଁ ଓଡ଼ିଆ ଗ୍ରାମାର ମାନେ କ'ଣ କହିବ, ଓଡ଼ିଆ ଗ୍ରାମାର ତ ସମସ୍ତଙ୍କ ପାଇଁ ସମାନ, ପୁଣି ଓଡ଼ିଆ ଗ୍ରାମାର OTET ପାଇଁ, ଓଡ଼ିଆ ଗ୍ରାମାର CTET ପାଇଁ, ଓଡ଼ିଆ ଗ୍ରାମାର OSSC ପାଇଁ। ଆରେ ଭାଇ ଗ୍ରାମାର ତ ଗ୍ରାମାର ସମସ୍ତଙ୍କ ପାଇଁ ଗ୍ରାମାର, ତାକୁ କ'ଣ ଛେଳି ଗ୍ରାମାର ମେଢ଼ା ଗ୍ରାମାର କୁହାଯିବ କି, କ'ଣ ଗଜବ। ଇନଫେରିୟର୍ ମାନେ ପିଲାମାନେ କନାରେ, ଯେଉଁମାନେ ସମାଜର ପିଲାମାନେ ପଛୁଆ ବର୍ଗର ନା, ତାଙ୍କୁ ଇନଫେରିୟର୍ ବୋଲି କୁହାଯାଏ, ଠିକ୍ ଅଛି ରେ। ଲୋୱାର୍ ଇନ୍ ସୋସିଆଲ୍ ପୋଜିସନ୍, ଯେଉଁମାନେ ସମାଜର ପିଲାମାନେ ପଛୁଆ ବର୍ଗର, ତାଙ୍କୁ ଆପଣଙ୍କର ଇନଫେରିୟର୍ ବୋଲି ଆପଣଙ୍କର କୁହାଯାଏ, ଠିକ୍ ଅଛି। ଆକୁ ଯିବା ତାହେଲେ MHRD ପିଲାମାନେ ଆପଣଙ୍କର କେବେ ଆସିଲା କୁହ, 1985ରେ, କେବେରେ 1985 ମନେ ପଡ଼ୁଛି ନା, 1985। ଆଉ ବର୍ତ୍ତମାନ ତାକୁ ପିଲାମାନେ ତାର ନାଁଟା ଆପଣଙ୍କର ଚେଞ୍ଜ ହେଇକି କ'ଣ ହେଇଛି କୁହ, ତାର ନାଁଟା ପିଲାମାନେ ଚେଞ୍ଜ ହେଇକି ମିନିଷ୍ଟ୍ରି ଅଫ୍ ଏଜୁକେସନ୍ ହେଇଛି। କ'ଣ ହେଇଛି ରେ, ମିନିଷ୍ଟ୍ରି ଅଫ୍ ଏଜୁକେସନ୍। 1964ରେ ପିଲାମାନେ ଆପଣଙ୍କର କ'ଣ ଆସିଥିଲା କୁହ, 1900 ଭେରି ଗୁଡ୍ ମଧୁସ୍ମିତା, 1964ରୁ ପିଲାମାନେ 66 ମଧ୍ୟରେ କୋଠାରୀ କମିଶନ। ପିଲାମାନେ ଭୁଲି ଯାଉଥିବ ତୁମେମାନେ, 3 ଲାଙ୍ଗୁଏଜ୍ ଫର୍ମୁଲା, କମନ୍ ସ୍କୁଲ୍ ସିଷ୍ଟମ୍ ପିଲାମାନେ, ନେବରହୁଡ଼୍ ସ୍କୁଲ୍ ସିଷ୍ଟମ୍ ଆପଣଙ୍କର, କୋଠାରୀ କମିଶନ। ଆଉ ପିଲାମାନେ ଆପଣଙ୍କର ମନେ ପକାଇଲ ଟିକେ, ଯେଉଁ ରହିଲା ଆପଣଙ୍କର ଯେଉଁ ୱାର୍ଦ୍ଧା ସମ୍ମିଳନୀ ପିଲାମାନେ, ବେସିକ୍ ଏଜୁକେସନ୍, ବୁନିଆଦୀ ଶିକ୍ଷା, ନେଇ ତାଲିମ, ଏସବୁ ଆପଣଙ୍କର କିଏ, ଏସବୁ ଆପଣଙ୍କର ପିଲାମାନେ କିଏ କୁହରେ, ମହାତ୍ମା ଗାନ୍ଧୀ। କେବେ ହେଇଥିଲା କୁହ, 1937ରେ, କେଉଁଠି ପିଲାମାନେ, ୱାର୍ଦ୍ଧାରେ। ଆଉ ସେହି ସମୟରେ ପିଲାମାନେ ଆପଣଙ୍କର କିଏ ଥିଲେ ଅଧ୍ୟକ୍ଷ, କିଏ ଥିଲେ କୁହ, ଡକ୍ଟର କୁହରେ, ଯେଉଁ ୱାର୍ଦ୍ଧାରେ ପିଲାମାନେ ସମ୍ମିଳନୀ ହେଇଥିଲା, ଅଧ୍ୟକ୍ଷ କିଏ ଥିଲେ, ମହାତ୍ମା ଗାନ୍ଧୀଙ୍କୁ ତ ଡକା ହେଇଥିଲା, ଅଧ୍ୟକ୍ଷ କିଏ ଥିଲେ କୁହ, ଡକ୍ଟର ଜାକିର ହୁସେନ। କିଏ ପିଲାମାନେ, ଡକ୍ଟର ଜାକିର ହୁସେନ, ଠିକ୍ ଅଛି ରେ। ଆକୁ ପିଲାମାନେ ଆପଣଙ୍କ ପାଇଁ ଯିବା, ହ୍ୱିଚ୍ ଅଫ୍ ଦ ଫଲୋଇଙ୍ଗ ଇଜ୍ ନଟ୍ ଏ ଲିଡରସିପ୍ ସ୍କିଲ୍, ଏଇ ଭିତରୁ କେଉଁଟା ପିଲାମାନେ ଆପଣଙ୍କର ଲିଡରସିପ୍ ସ୍କିଲ୍ ନୁହେଁ, ମାନେ ଗୋଟେ ନେଗେଟିଭ୍ ଥିବ ନା, ନେଗେଟିଭ୍ ଥିବ। ଯିଏ ପିଲାମାନେ ଲିଡର ନା, ସିଏ ପିଲାମାନେ କମ୍ୟୁନିକେସନ୍ ଭଲ କଥାବାର୍ତ୍ତା କହୁଥିବା ଦରକାର, ବିଲକୁଲ, କାହିଁକିନା ଆପଣଙ୍କର କଥାବାର୍ତ୍ତାରୁ ହିଁ ଲୋକମାନେ ଆପଣଙ୍କ ଆଡ଼କୁ ଆକର୍ଷିତ ହେବେ। ଆପଣଙ୍କର ଭଲ ସମ୍ପର୍କ ଥିବା ଦରକାର, ଆପଣଙ୍କର ଭଲ ସ୍କିଲ୍ ଥିବା ଦରକାର। ପାୱାର ହେଙ୍କରିଂ ମାନେ ଲୋକମାନଙ୍କୁ ଭାଙ୍ଗିବ, ଭାଙ୍ଗା ଭାଙ୍ଗି ପିଲାମାନେ କରିବ ନାହିଁ, ଭାଙ୍ଗା ଭାଙ୍ଗି କରିବ ନାହିଁ। ହ୍ୱିଚ୍ ଅଫ୍ ଦ ଫଲୋଇଙ୍ଗ ଇଜ୍ ନଟ୍ ଏ ଫଙ୍କସନ୍ ଅଫ୍ ଏଜୁକେସନାଲ୍ ମ୍ୟାନେଜମେଣ୍ଟ ପର୍ସନାଲ୍, ଯେଉଁମାନେ ଏଜୁକେସନାଲ୍ ମ୍ୟାନେଜମେଣ୍ଟ ପିଲାମାନେ ବା ଏଜୁକେସନ୍କୁ ଯେଉଁମାନେ ମ୍ୟାନେଜ୍ କରନ୍ତି, ଏଇ ଭିତରୁ କେଉଁଟା ତାଙ୍କର କାମ ନୁହେଁ ବୋଲି କହିଛି। ଦେଖ ଯେଉଁମାନେ ଏଜୁକେସନ୍କୁ ମ୍ୟାନେଜ୍ କରନ୍ତି, ସେମାନେ ରିସୋର୍ସକୁ ପିଲାମାନେ ଏଲୋକେଟ୍ କରିବେ, ଅଭିୟସ୍ ଧରା ଯେଉଁ ବହି ଆଣିବା ପାଇଁ ଆପଣଙ୍କର ଯିବେ, ବହି ପିଲାମାନଙ୍କୁ ଦେବେ, ଡିଜାଇନ୍ ବି କରିବେ, ଏଜୁକେସନାଲ୍ ଅବଜେକ୍ଟିଭ୍ ଗୁଡ଼ାକୁ ପିଲାମାନେ ସିଏ ଆପଣଙ୍କର ତିଆରି ବି କରିବେ। ବାପା ମା' ମାନଙ୍କ ସହିତ ସେମାନେ କଥା ହେବେନି ରେ, ବାପା ମା' ମାନଙ୍କ ସହିତ ମ୍ୟାନେଜମେଣ୍ଟ ମାନେ କଥା ହେବେନି, ବାପା ମାଙ୍କ ସହିତ ଶିକ୍ଷକମାନେ କଥା ହେବେ। ନର୍ମାଲି ଆପଣଙ୍କର ମ୍ୟାନେଜମେଣ୍ଟ କେବେ ଆପଣଙ୍କର ବାପା ମାଆମାନଙ୍କ ସହିତ କେବେ କଥା ହେବେନି,
ଠିକ ଅଛି। ଆଚ୍ଛା ପିଲାମାନେ କହିଲରେ ଯେଉଁ ଜାଗାରେ ବି ତୁମର ସ୍କୁଲ ଏଜୁକେସନ୍ ୱାର୍ଡ଼ଟା ଥିବ ତୁମେ କ'ଣ କରିବ କୁହ, ଯେଉଁ ଜାଗାରେ ବି ସ୍କୁଲ ଏଜୁକେସନ୍ ୱାର୍ଡ଼ଟା ଥିବ ତୁମେ କ'ଣ କରିବ, NCERT କରିବ। କ'ଣ କରିବ ପିଲାମାନେ, NCERT, ଭେରି ଗୁଡ଼୍। ରେ ଏବେ କହିଛି ଯେ NCERTରୁ ପିଲାମାନେ ଏଇ ଭିତରୁ କେଉଁଟା ଗୋଟେ କାମ ବୋଲି କହିଛି, ଦେଖ NCERT ଏଇ ଭିତରୁ କ'ଣ କରେ କୁହ, ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟ, ଟ୍ରେନିଂ ଆଉ ଡିସମିଲେସନ। ତ ପିଲାମାନଙ୍କୁ ଗାଇଡ଼ ନା ମ ପିଲାମାନଙ୍କୁ ଗାଇଡ଼ NCERT କରେନି, ଠିକ୍ ଅଛି। ଶିକ୍ଷକମାନଙ୍କୁ ପିଲାମାନେ ଗାଇଡ଼ କରନ୍ତି, ଶିକ୍ଷକମାନଙ୍କୁ ବେଳେବେଳେ ପିଲାମାନେ ଗାଇଡ଼ ଆପଣଙ୍କର କରନ୍ତି, ମାନେ ଟ୍ରେନିଂ ଗୁଡ଼ା ପିଲାମାନେ ଆପଣଙ୍କର ଦିଅନ୍ତି ନା ରେ, ଟ୍ରେନିଂ ଗୁଡ଼ା ଆପଣଙ୍କର ଦିଅନ୍ତି। କିନ୍ତୁ ଦେଖ ଲେଖା ହେଇଛି, ଦେଖ ହେ ଦେଖ, ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟ, ଟ୍ରେନିଂ, ଡିସମିଲେସନ। ଅପସନ୍ ନମ୍ବର ଡିକୁ ଦେଖ, ଅପସନ୍ ନମ୍ବର ପିଲାମାନେ ଡିରେ ଦେଖ ଲେଖା ହେଇଛି, ଦେଖିପାରୁଛ ନା, ଡିସମିଲେସନ। ଏବେ ତୁମ ମନରେ ପିଲାମାନେ ଭାବୁଥିବ ସାର୍ ଡିସମିଲେସନ୍ କହିଲେ କ'ଣ, ଡିସମିଲେସନ୍ ମାନେ ହେଉଛି ପିଲାମାନେ ଦେଖିବ ବହୁତ ସାରା ଆପଣଙ୍କର ସ୍କୁଲ ରହିଛି ନା, ତ ସବୁ ସ୍କୁଲମାନଙ୍କ ସହିତ ଭଲ ସମ୍ପର୍କ ସ୍ଥାପନ କରନ୍ତି ପିଲାମାନେ। 10ଟା ପ୍ରଶ୍ନ ଅଛି, 2 ମିନିଟରେ ସରିଯିବ 10ଟା ପ୍ରଶ୍ନ, ଟେନସନ୍ ନିଅନି। ଦେଖ UGC ପିଲାମାନେ ଆପଣଙ୍କର କେବେ ଇନୋଗୁରେସନ୍ ହେଲା, UGC କେବେ ଇନୋଗୁରେସନ୍ ହେଲା ଆପଣ ଜାଣିଛନ୍ତି ରେ, UGC ଆପଣଙ୍କର କେବେ ଇନୋଗୁରେସନ୍ ହେଲା କୁହ, ସାଙ୍ଗେ ସାଙ୍ଗେ କୁହ ପିଲାମାନେ। 1900 ପିଲାମାନେ ଆପଣଙ୍କର କ'ଣ କହିଛି, କାର୍ଯ୍ୟକାରୀ ହେଲା କହିଛି କି, ତୁମମାନେ କହ। 1952ରେ ପିଲାମାନେ କ'ଣ ହେଇଥିଲା କିରେ କହିଲ, 1952 ତ ପିଲାମାନେ ମୁଁ କିଛି ପଢ଼େଇନି, ତୁମେ କ'ଣ ନୂଆ ନୂଆ ଲେଖୁଛ ପିଲାମାନେ, କ'ଣ ମୁଦାଲିୟର କମିଶନ ତୁମକୁ ପଚାରିଛି କି, ମୁଦାଲିୟର କମିଶନ ହେଲେ ତୁମେ 1952 କରିଥାନ୍ତ, ଏ କ'ଣ ମୁଦାଲିୟର କମିଶନ ପଚାରିଛି, ନାଇଁ ନା, 1953ରେ ହେଲେ 1956, 1953 ନହେଲେ 1956, ତ ଏଠି 1953 ନାହିଁ ମାନେ 1956 କରିବ, 1953 ନହେଲେ 1956। 1952ରେ ମୁଦାଲିୟର କମିଶନ ପିଲାମାନେ, ଠିକ୍ ଅଛି ରେ, 1953ରେ ଇନୋଗୁରେସନ୍ ହେଲା ଆଉ 1956ରେ କାର୍ଯ୍ୟକାରୀ ହେଲା, କାହାଙ୍କ ଦ୍ୱାରା, ମୌଲାନା ଅବୁଲ କାଲାମ ଆଜାଦଙ୍କ ଦ୍ୱାରା। ଆଉ ତାଙ୍କର ଜନ୍ମଦିବସକୁ ଆମେ କେଉଁ ଦିବସ ଆକାରରେ ପାଳନ କରୁ କୁହ, ତାଙ୍କର ଜନ୍ମଦିବସକୁ ନ୍ୟାସନାଲ ଏଜୁକେସନ୍ ଡେ ଆକାରରେ ପାଳନ କରୁ। ଆଇ ନିଡ୍ ଏ ଗାର୍ଲଫ୍ରେଣ୍ଡ, ବାବୁ ଗାର୍ଲଫ୍ରେଣ୍ଡ ତୁମେ ଚାହୁଁଛ ବୋଲେ ଇନଷ୍ଟାଗ୍ରାମ ଫେସବୁକକୁ ଯାଇକି ତୁମେ ସର୍ଚ୍ଚ କର ବାବୁ, ନହେଲେ ଗୋଟେ OLX ଗୋଟେ ଏଡ଼୍ ଦେଇଦିଅ, ନହେଲେ ତୁମର କ'ଣ କିରେ ଏଡ଼୍ ଦିଅ, କିମ୍ବା ଶାଦୀ.com ପିଲାମାନେ, matrimony.com, ଓଡ଼ିଆ କୁଣ୍ଡୁ କୁଣ୍ଡୁ ପିଲାମାନେ, ଠିକ୍ ଅଛି। ଏନ୍ ଏକ୍ଜାମ୍ପଲ ଅଫ୍ କମନଲି ଏମ୍ପ୍ଲଏଡ଼୍ କ୍ୱାଲିଟେଟିଭ ଆସେସମେଣ୍ଟ ଟୁଲ୍, ଏଇ ଭିତରୁ ପିଲାମାନେ କେଉଁଟା ଆପଣଙ୍କର କୁହରେ, କେଉଁଟା ଆପଣଙ୍କର ସ୍କୁଲରେ ଆପଣ କରନ୍ତି କହିଲେ, ସ୍କୁଲମାନଙ୍କରେ ଆପଣ କରିଥାନ୍ତି ଅବଜରଭେସନ, ସ୍କୁଲମାନଙ୍କରେ କ'ଣ କରନ୍ତି ରେ, ଅବଜରଭେସନ ଆପଣ କରିଥାନ୍ତି, ଅବଜରଭେସନ ଆପଣ କରିଥାନ୍ତି, ଠିକ୍ ଅଛି। ଆଉ ପିଲାମାନେ ଟେନସନ୍ ନାହିଁ, ଦେଖ ହ୍ୱିଚ୍ ଅଫ୍ ଦ ଫଲୋଇଂ, ଦେଖରେ ଗୋଟେ ଭଲ ଟେଷ୍ଟରେ ଏଇ ଭିତରୁ କ'ଣ ରହିବ କହିଲ, ରିଲାଏବିଲିଟି, ଭ୍ୟାଲିଡ଼ିଟି, ଅବଜେକ୍ଟିଭିଟି, ସବଜେକ୍ଟିଭିଟି, ଏଇସବୁ ରହିବ ନା। ତାହେଲେ ଦେଖ ଏଠି କେଉଁଟା ଅଛି ଆପଣଙ୍କର, ଭ୍ୟାଲିଡ଼ିଟି ଆପଣଙ୍କର ଅଛି, ରିଲାଏବିଲିଟି, ଅବଜେକ୍ଟିଭିଟି, ସବଜେକ୍ଟିଭିଟି, ମନେ ଅଛି ନା, ଆକୁ ଯିବା। ଡେଜ୍ ଏଣ୍ଡ ନାଇଟ୍ ଆର୍ କୋଜ୍ଡ ବାଏ ଡେସ୍ ମୋସନ୍, ଦିନ ପିଲାମାନେ ରାତି ହୁଏ, ଏଇଟା ଆପଣଙ୍କର ଦେଖ ଡେସ୍ ଅଛି, ଦେଖ ଏଇଠି ତୁମେ ଲେଖିଦେଲେ ସିଏ କମ୍ପ୍ଲିଟ୍ ହେବ, ତ ଏଇଠି ଲେଖିଲେ କମ୍ପ୍ଲିଟ୍ ହେବ, ଏଠି କିଛି ଅପସନ୍ ନାହିଁ। ତାହେଲେ ଏହାକୁ ପିଲାମାନେ କେଉଁ ଟାଇପ୍ର ପ୍ରଶ୍ନ ଆମେ କହିବା କୁହ, କ'ଣ ବୋଲି କହିବାରେ, କମ୍ପ୍ଲିସନ୍ ଟାଇପ୍ ଅଫ୍ କହିବା, କମ୍ପ୍ଲିସନ୍ ଟାଇପ୍, କ'ଣ ବୋଲି କହିବାରେ, କମ୍ପ୍ଲିସନ୍ ଟାଇପ୍ ବା ଓଡ଼ିଆରେ ସମାପନ ମୂଳକ ବୋଲି ଆମେ କହିଥାଉ, ସମାପନ ମୂଳକ, ଠିକ୍ ଅଛି। ଆକୁ ଯିବାରେ, ହ୍ୱିଚ୍ ଷ୍ଟେଟ୍ ଇଜ୍ ଦ ଲାର୍ଜେଷ୍ଟ ପ୍ରଡ୍ୟୁସର୍ ଅଫ୍ କପର୍, ଦେଖରେ କେଉଁ ଷ୍ଟେଟ୍ଟା ପିଲାମାନେ ଆପଣଙ୍କର ଲାର୍ଜେଷ୍ଟ ପ୍ରଡ୍ୟୁସର୍ ଅଫ୍ କପର୍, ଏଇଟା ଗୋଟେ କେମିତିକା ପିଲାମାନେ ପ୍ରଶ୍ନ, କମ୍ପ୍ଲିସନ୍ କରିବନି, ଡେସ୍ ପୂରଣ ନାହିଁ, ଏଇଟା ଗୋଟେ କ'ଣ ହେବ କୁହ, ଯଦି ପିଲାଟା ମନେ ରଖିଥିବ ହେଲେ କହିପାରିବ, ଯଦି ପିଲାଟା ମନେ ରଖିନଥିବ ଦେନ୍ ସିଏ କହିପାରିବନି, ମନେ ରଖିଥିଲେ ସିନା କହିପାରିବ। ତାହେଲେ ଏଇଟା କ'ଣ ହେବ, ରିକଲ୍ ବେଷ୍ଟ, ରିକଲ୍ ଟାଇପ୍ର, ଅଣ୍ଡରଷ୍ଟାଣ୍ଡିଂ ତ ହେବନି, ବୁଝିକି ସିଏ କିଛି କରୁନି। ଆପଣ ପଚାରିଲେ ଯେ କପର୍ ପ୍ରଡ଼କ୍ସନ୍ ସବୁଠୁ ଅଧିକ କେଉଁଠି ହୁଏ, ମନେ ରଖିଥିଲେ କହିପାରିବ ନହେଲେ ନାହିଁ, ଟ୍ରୁ ଫଲ୍ସ ତ ପିଲାମାନେ କେବେ ହେବନି, ହେବ କି ହେବନି।
ଆକୁ ଯିବା ଏ ଟେଷ୍ଟ ଇଜ୍ ସେଟ୍ ଟୁ ବି ଭ୍ୟାଲିଡ଼୍। ଦେଖରେ ଭ୍ୟାଲିଡ଼ିଟି ପିଲାମାନେ ଏଇ ଟିକେ ପୂର୍ବରୁ କହୁଥିଲେ ନା, ଭ୍ୟାଲିଡ଼ିଟି କହିଲେ କ'ଣ କହିଲ, ଯେଉଁଟାକୁ ତୁମେ ମେଜର୍ କରିବା ପାଇଁ ଚାହୁଁଛ, ଯଦି ତୁମେ ସେଇଟାକୁ ପିଲାମାନେ ମେଜର୍ କଲ, ତାକୁ କ'ଣ ବୋଲି କୁହାଯିବ ନା, ଭ୍ୟାଲିଡ଼ିଟି। ତାହେଲେ ହ୍ୱାଟ୍ ଇଟ୍ ଓଟ୍ ଟୁ ମେଜର୍, ଯେଉଁଟାକୁ ତୁମେ ମେଜରମେଣ୍ଟ କରିବା ପାଇଁ ଚାହୁଁଥିଲ। ଆକୁ ଯିବାରେ ହ୍ୱିଚ୍ ଅଫ୍ ଦ ଫଲୋଇଂ ଇଜ୍ ନଟ୍ ଏ ଗାଇଡ଼ିଂ ପ୍ରିନ୍ସିପଲ୍ ଅଫ୍ NCF 2005। NCFରେ ପିଲାମାନେ ଏଇ ଭିତରୁ କାହା ସମ୍ପର୍କରେ ପିଲାମାନେ କୁହାଯାଇ ନାହିଁ, ମାନେ ନେଗେଟିଭ୍ ଥିବ। ଦେଖ, କନେକ୍ଟିଂ ନଲେଜ୍ ଟୁ ଲାଇଫ୍ ଆଉଟସାଇଡ଼୍ ଦ ୱାର୍ଲ୍ଡ, ମାନେ ଆମେ ଯେତେବେଳେ ବି ପିଲାଙ୍କୁ ପଢ଼େଇବା ନା, ରିଏଲ୍ ଲାଇଫ୍ ସିଚୁଏସନ୍କୁ ଡିଲ୍ କରିକି ପଢ଼େଇବା। ରୋଟ୍ ମେଥଡ଼ରୁ ଦୂରକୁ ଯିବା, ସିଫ୍ଟ ଫ୍ରମ୍ ମାନେ ଘଷା ପଦ୍ଧତିରୁ ଦୂରକୁ ଯିବା, ଠିକ୍ ଅଛି। ମେକିଂ ଏକ୍ଜାମିନେସନ୍ ମୋର୍ ଫ୍ଲେକ୍ସିବୁଲ୍, ଏକ୍ଜାମ୍କୁ ପିଲାମାନେ ଅଧିକ ଫ୍ଲେକ୍ସିବୁଲ୍ କରିବା, ଠିକ୍ ଅଛି। ଷ୍ଟୁଡେଣ୍ଟସ୍ ନିଡ୍ ଟୁ ଏପିୟର୍ ଇନ୍ ଏକ୍ଜାମିନେସନ୍ ରେଗୁଲାରଲି, ସବୁଦିନ ପରୀକ୍ଷା ଦେବ ନା, ଆମ ସବୁଦିନ ପରୀକ୍ଷା ଦେବ ବିଷୟରେ କୁହାଯାଇନି, କୁହାଯାଇଛି ଯେ ଏକ୍ଜାମିନେସନ୍କୁ ଫ୍ଲେକ୍ସିବୁଲ୍ କର କୁହାଯାଇଛି, ରାଇଟ୍। ବିଲକୁଲ, ଆକୁ ଯିବାରେ ଦ ରେଜଲ୍ଟ ଅଫ୍ ମେଜରମେଣ୍ଟ। ଦେଖରେ ମେଜରମେଣ୍ଟ କହିଲେ କ'ଣ, ପରିମାପନ। ପରିମାପନ ମାନେ କ'ଣ, ଯେଉଁଠି ଆପଣ ପିଲାଙ୍କୁ କ'ଣ ଦିଅନ୍ତି, କେବଳ ଆଉ କେବଳ କେବଳ ଆଉ କେବଳ ମାର୍କ, ମାର୍କ ନମ୍ବର ଉପରେ। ତୁ କେତେ ରଖିଛୁ, ମୁଁ 50, ତୁ 60। ଯେଉଁଠି ଆପଣ ଖାଲି ନମ୍ବର ଉପରେ ଫୋକସ୍ କରନ୍ତି ନା, ତାକୁ କୁହାଯାଏ ପିଲାମାନେ ମେଜରମେଣ୍ଟ। ଫର୍ ଦ ଏସେସମେଣ୍ଟ ଅଫ୍ ଲର୍ଣ୍ଣିଂ ଆଣ୍ଡ ବିହେଭିଅରାଲ ପରଫର୍ମାନ୍ସ ଏଟ୍ ଦ ହ୍ୟାଣ୍ଡସ ଅଫ୍ ଦ ପିର୍, ହ୍ୱିଚ୍ ଅଫ୍ ଦ ଫଲୋଇଂ ଟୁଲ୍ ମେ ପ୍ରୁଭ୍ କ୍ୱାଇଟ୍ ବେନିଫିସିଆଲ୍। ଦେଖରେ ପିର୍ କହିଛି ନା, ସାଙ୍ଗ, ସାଙ୍ଗମାନଙ୍କ ଧରା, ଯେଉଁ ତୁମେ ପିଲାମାନେ ସାଙ୍ଗ, ଦୁଇ ଜଣ ସାଙ୍ଗ ବସିଛ, ଏଇ ଭିତରୁ କେଉଁ ପରୀକ୍ଷାଟା ପିଲାମାନେ କଲେ ଭଲ ହେବ ତୁମେ କୁହ। ତୁମେ ଆଉ ତୁମର ସାଙ୍ଗ ବସିଛ, ଏଇ ଭିତରୁ ତୁମେ କ'ଣ କର କହିଲ, ତୁମେ ତୁମେ ଦୁଇ ଜଣ ସାଙ୍ଗ ଭିତରେ କ'ଣ କର କହ ନା, କ'ଣ କର। କ୍ୱେଶ୍ଚେନାରୀ, ତୁମେ ତୁମର ସାଙ୍ଗକୁ ପ୍ରଶ୍ନ ପଚାର, ସାଙ୍ଗ ତୁମକୁ ପଚାରେ, ତାହେଲେ ପିଲାମାନେ କ୍ୱେଶ୍ଚେନାରୀ, କ୍ୱେଶ୍ଚେନାରୀ, ଠିକ୍ ଅଛି ରେ। ଆଉ 2 ମିନିଟ୍, ଆଉ ଗୋଟେ ମିନିଟ୍ରେ ଟେନସନ୍ ନିଅନି। ପ୍ରୋସେସ୍ ଆଣ୍ଡ ଟାସ୍କ ଅଫ୍ ମେଜରମେଣ୍ଟ ଆଣ୍ଡ ଇଭାଲୁଏସନ୍ ଇନ୍ ଦ ଫିଲ୍ଡ ଅଫ୍ ଏଜୁକେସନ୍ ଇଜ୍ ଗଭର୍ନ ବାଇ ହ୍ୱିଚ୍ ଅଫ୍ ଦ ଫଲୋଇଂ ପ୍ରିନ୍ସିପୁଲ୍। ଦେଖରେ କହିଛି ପିଲାମାନେ ମେଜରମେଣ୍ଟ ଆଉ ଇଭାଲୁଏସନ୍ ଆପଣଙ୍କର କେମିତିକା ବୋଲି କହିଛି। ଓ ହରେ, ଅଲ୍ ଅଛି ପିଲାମାନେ, ମାରିଦିଅ। ଆକୁ ଯିବା ଦ ମେନ୍ ଅବଜେକ୍ଟିଭ୍ ଅଫ୍ ଡାଇଗ୍ନୋସିସ୍। ଡାଇଗ୍ନୋସିସ୍ ପିଲାମାନେ ଯେଉଁ ଟେଷ୍ଟ ଆପଣ କରନ୍ତି, କେଉଁଥିପାଇଁ କରନ୍ତି କହିଲେ ରେ, ହାଇ ଦେଖ ସିଏ କ'ଣ ବାନେଙ୍ଗା କରୋଡ଼ପାତି କହିଦେଉଛି। ଡାଇଗ୍ନୋସିସ୍ କେଉଁଥିପାଇଁ କରନ୍ତି, ପ୍ରୋବ୍ଲେମଟାକୁ ଜାଣିବା ପାଇଁ। ଖାଲି ପ୍ରୋବ୍ଲେମଟାକୁ ଜାଣିଲେ ହେବ, ପ୍ରୋବ୍ଲେମଟାକୁ ଜାଣିଲା ପରେ ତାକୁ ରିମେଡ଼ିଆଲ୍ ଟିଚିଂ ଦେବା ପାଇଁ। ତ ପିଲାମାନେ ଅପ୍ସନ୍ ନମ୍ବର ଆପଣଙ୍କର ଏ, ଅପ୍ସନ୍ ନମ୍ବର ଆପଣଙ୍କର ଏ, ଠିକ୍ ଅଛି ରେ। ଆଶା କରିବି ପିଲାମାନେ ଆପଣଙ୍କୁ କ୍ଲାସ୍ଟି ବହୁତ ଭଲ ଲାଗିଥିବ। ଅଲରେଡ଼ି ଆପଣଙ୍କର ଆଜି 8 ଘଣ୍ଟା କ୍ଲାସ୍ ହୋଇଗଲାଣି, ତେଣୁ କରିକି ଆଜି ପାଇଁ ବିଦାୟ ଦିଅ, କାଲି ପୁଣି ସକାଳେ ଆପଣଙ୍କର ଦେଖା ହେବ। ଏବେ ହିଁ ପ୍ଲେ ଷ୍ଟୋର୍କୁ ପିଲାମାନେ ଯାଇକି ଲକ୍ଷ୍ମୀଧର ସାର୍ ଅଫିସିଆଲ୍ ଆପ୍ଲିକେସନ୍କୁ ଇନଷ୍ଟଲ୍ କରିଦିଅ, ଆଉ ବ୍ୟାକ୍ ଟୁ ବ୍ୟାକ୍ ପିଲାମାନେ କ୍ଲାସ୍ର ଆନନ୍ଦ ନିଅ, ଠିକ୍ ଅଛି ନା। ଦେଖିପାରୁଛ ସବୁ କ୍ଲାସ୍ ପିଲାମାନେ ଆପଣଙ୍କର ବ୍ୟାକ୍ ଟୁ ବ୍ୟାକ୍ ଆପଣଙ୍କର ହେଉଛି, ଠିକ୍ ଅଛି। ଥ୍ୟାଙ୍କ ୟୁ, ଜୟ ଜଗନ୍ନାଥ। କ୍ଲାସ୍କୁ ପିଲାମାନେ ଭଲ ଲାଗିଛି, ଲାଇକ୍ ଆଉ ସେୟାର୍ କରିଦେବ, ଯେଉଁଦ୍ୱାରା କି ବହୁତ ହି ଖୁସି ଲାଗିବ। ଆପଣମାନଙ୍କର ଭଲ ପାଇବା ଦେଖିଲେ ବହୁତ ହି ଖୁସି ଲାଗେ, ତ ଲାଇକ୍ ଆଉ ସେୟାର୍ କରିବାକୁ ଭୁଲିବନି, ଆଉ କମେଣ୍ଟ କରିବ, ବହୁତ ହି ଖୁସି ଲାଗିବ, ଠିକ୍ ଅଛି। ଥ୍ୟାଙ୍କ ୟୁ, ଗୁଡ଼୍ ନାଇଟ୍ ପିଲାମାନେ, ଗୁଡ଼୍ ନାଇଟ୍ରେ ଗୁଡ଼୍ ନାଇଟ୍। ପ୍ରଭୁ ଜଗନ୍ନାଥ ଆପଣଙ୍କୁ ତଥା ଆପଣଙ୍କର ପରିବାର ବର୍ଗଙ୍କୁ ଖୁସିରେ ରଖନ୍ତୁ, ଆପଣ ଆଉ ଆପଣଙ୍କର ପରିବାରବର୍ଗ ସମସ୍ତେ ଭଲରେ ଥାଆନ୍ତୁ। ଜୟ ଜଗନ୍ନାଥ, ଧନ୍ୟବାଦ, ଥ୍ୟାଙ୍କ ୟୁ, ଜୟ ଜଗନ୍ନାଥ।